पसंद करते हैं जे 85 मसीह रु पाखा पाखी राजनीति के आसी रहे बर्तमान सुधा जी समय अतिवाहित कले राजनीति आप राजनीति एक्सपीरियंस कौन कहशा खोर्धा आप खोर्धा रु आशा को देखुं खोर्धार उन्नति ओडार उन्नति केमती समीकरण करेंगे बहुत बड़ आप तो कहले 85 मसीहा पूर्व को मुझे 80 मसीहा हाईस्कल पाठ पढ़ी पिला बेले बहुत दुष्ट थी पिला बेले भी गोटे दुशासिक कार्य मुदी जटनी पढ़ुली 5 क्लास रे जटनी बड़म गाँ प्राइमरी स्कूल यूजीएम स्कूल से जाए सदा बेले हटात गोटे दिन जाऊ जाऊ गोटे खेलनाटे धरिकी जाए सीटा को लेकिन से गात थोड़ा हटात गोटे साप को देखिली सापटा को भिड़ी आनि मांजटा देख ली भिड़ी भिड़ी दे हटात साप आसिक मो हाथ में गोटे चोट मारा एवं से चोट ब्लड बाहर ला स्कूल को गली सार गली सार साप कामुड़ा मत तो हटात मोटे सेन्स पड़ेगा परवर्त पर्याय मेडिकल ट्रिटमेंट है स्कूल डिक्लेयर हो प्रशांत जेतु मरीगले तो मृत्यु पर डिक्लेयर कर नेक्स्ट डे से दिन गोटे डक्टर आसते जटनी से हटात आसे से हस्पिटाल कौन कहीं भगवान दूत भाया आसपर गोटे कहे 4 खंडे विष इंजेक्शन दे दिखाई देलापर हटात रिकुप कल कह 15 मिनट भितर जब फेरला फेरला ना चलीगले तो 14 मिनट पर मोर आखि खोलीगला तो सीटा गोटे टर्निंग पॉइंट मो लाइफ रहा मुझे मृत्यु मुखर बची थी तो पलि आसे स्कूल छाड़ी आसिकी षष्ठ सप्तम बड़ पोखर पढ़ली अष्टम क्लास जिते षष्ठ सप्तम अष्टम आरंभ कली पाठ पढ़ा से गोटे आम गोटे गाँव रो मटी लिपा घर आम पाठ पढ़ु तो मटी घर लिपापी सार मैंने गोटे मनिटर बाछन जे सब शनिवार स्कूल मान को घर लिपा हम आब परिष्कार परिच्छन हम से मु मनिटर हो जाती मैं भारी एमती सोशियाल वर्क करने को इच्छा तो पिला बेलू मु स्कूल सफा करवा स्कूल क्लासरूम को लिपेगा पिला मान को लेकिन सीटा आरंभ होता सप्तम षष्ठ सप्तम अष्टम नवम दशम 84 मसीहा पर्यंत मुझे पढ़ी थी पाठ बहुत कम पढ़े कि स्थिर न थाए कि सार मैंने जहाँ पढ़ाती से शुणे से शुणारे मुझे फास्ट डिविजन पाई बड़ पुखरी स्कूल गोटे फास्ट डिविजन होता से टर्म से पाई 65% मार्क था परवर्त पर्यायर मुझे पीएम कलेज आसली खोर्धा को पढ़ापाई सैंस पढ़ापी से कल्चराल सेक्रेटरी है से आरंभ है मोर राजनीति नु गोटे मानते लिडरशिप क्वालिटी डेवलप कला धीरे धीरे मानने स्कूल स्कूल आसली कॉलेज से छात्र कल्चराल से सांस्कृतिक परिषद थाए से नुआकरी प्लस टू प्लस थ्री थाए तो सांस्कृतिक परिषद सेक्रेटरी भाव रही से गोटे मोर नेतृत्व नवार इच्छा शक्ति डेवलप कला परवर्त पर्यायर इंजीनियरिंग पाठ पढ़ाक गली डिप्लोमा कर मेकानिकल गली ब्रह्मपुर तो से पार्टिसिपेट कली से नेतृत्व नी परवर्त पर्यायर पुणी आसली निराकारपुर कलेज निराकारपुर कलेज छात्र संसद मोर गोटे इच्छा थी पी एन कलेज प्लस थ्री पढ़ी कि घर प्रेसर में पढ़ी थी इंजीनियरिंग पढ़े पुणी आसिक एडमिशन कली निराकारपुर कलेज ग्राजुएसन ग्राजुएसन मानते साइंस इंजीनियरिंग पर पढ़ली आर्ट्स पॉलिटिकल साइंस इकोनॉमिक्स ऑनर्स पॉलिटिकल साइंस इकोनॉमिक्स नहीं पढ़ली इकोनॉमिक्स मोर ऑनर्स था तो से पढ़ली से आरंभ कली मोर पुणी छात्र नेतृत्व से कलेज विकास निराकारपुर कलेज रास्ता स्कूल एवं बॉटनिकल गार्डन हॉस्टल रीडिंग रूम ये सब कार्य से भितर बिजु बाबू सहित संस्पर्श आस बिजु पट्टनायक को लेकिन बेस्ट करेली
ଏବଂ ସେଇଠି ମଧ୍ୟ ବିଜୁ ବାବୁଙ୍କ ଗେଷ୍ଟ କରିବା ପାଇଁ ଗୋଟେ ଥର ଗୋଟେ ବର୍ଷ ଆଟେଣ୍ଡ ନେଇକି ସେଠି ହେଇପାରିଲାନି। ପ୍ରସନ୍ନ ପାଠଶାଳୀ ମନ୍ତ୍ରୀ ଥିଲେ ଡକ୍ଟର ପ୍ରସନ୍ନ ପାଠଶାଳୀ ଏବଂ ଅଜୟ ଜେନା ଚିଫ୍ ହୁଇପ୍ ଥିଲେ। ଦୁଇ ଜଣ ଜଣେ ମନ୍ତ୍ରୀ ଜଣେ ଚିଫ୍ ହୁଇପ୍ ଘରେ ତିନି ମାସ ରହିଲା ପରେ ବି ଆମେ ଗେଷ୍ଟ କଣ୍ଟାକ୍ଟ କରିପାରିଲୁନି ବିଜୁ ପଟ୍ଟନାୟକ ମନ ଦୁଃଖରେ ଫେରିନୁ। ଗୋଟେ ମନ୍ତ୍ରୀ ଏବଂ ସ୍ପିକର ଥିଲେ ଲୋକସଭା ସ୍ପିକର ରବି ରାୟ ତାଙ୍କୁ ନେଇକି ଗୋଟେ ବର୍ଷ ଫଙ୍କସନ୍ କଲୁ। ନେକ୍ସଟ ବର୍ଷ ସେଠି ମନରେ ଇଚ୍ଛା ହେଲା ପୁଣି ଇଲେକ୍ସନ୍ ଲଢ଼ିଲୁ ଜିତିଲୁ ପୁଣି ଇଚ୍ଛା ହେଲା ବିଜୁ ବାବୁଙ୍କୁ ନେବା ପାଇଁ ତ ପୁଣି ଆଟେମ୍ପ୍ଟ ନେଲୁ। ଆଟେମ୍ପ୍ଟ ନେଲା ପରେ ଆଟେମ୍ପ୍ଟ ଆଉ ନେତାଙ୍କ ପାଇଁ ବୋଲୁ ଯେ ନାଇଁ ୟାଙ୍କ ଦ୍ୱାରା ହେବନି। ସେଠି ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ଡାଇରେକ୍ଟ ବିଜୁ ବାବୁଙ୍କୁ ଭେଟିବା ତ ସେଇ ଅନୁସାରେ ବିଜୁ ବାବୁ ଆସିଥାନ୍ତି ପିଏମ୍ କଲେଜ। ଆମେ ଜାଣିଲୁ ଯେ ପିଏମ୍ କଲେଜ ବିଜୁ ବାବୁ ଆସୁଛନ୍ତି ତାଙ୍କର କଲେଜର ସେଟା ପ୍ରତିଷ୍ଠା ଦିବସ ପାଳନ କରିବାକୁ ତ ହଠାତ୍ ଆମେ ଗୋଟେ ବସ୍ ଆମ କଲେଜ ବସ୍ ଚାଲିଥିଲା ସେଇଥିରେ ଆମେ କଲେଜ ପିଲା ସବୁ ଝିଅ ପୁଅ ମିଶିକି ଆସିଲୁ। ଆସିକି କଲେଜକୁ ଗଲୁନି ବିଜୁ ବାବୁ ଯେଉଁପଟେ ଆସିବେ ସେଇପଟେ ଆମେ ଅପେକ୍ଷା କଲୁ। କିଛି ସମୟ ଅପେକ୍ଷା କଲା ପରେ ବିଜୁ ବାବୁଙ୍କ ଗାଡ଼ି ଆସିଲା ପାଇଲଟ ନେଇକି ପଳେଇଲା ପରେ ହଠାତ୍ ମୁଁ ସେ ଗାଡ଼ି ଆଗକୁ ଚାଲିଗଲି ତ ଗାଡ଼ି ରହିଗଲା। ରହିଗଲା ପରେ ବିଜୁ ବାବୁ ଗାଡ଼ି ରହିଗଲା ପରେ ମୁଁ ଡାକିଲେ ଡାକିଲା ପରେ ମୋତେ କହିଲେ ଗାଡ଼ି ଆଗରେ ଠିଆ ହେଇଛୁ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଥାନ୍ତା କ'ଣ ହେଇଥାନ୍ତା କହିକି ମୋତେ ଗୋଟେ ମାନେ ତଣ୍ଟିଆଟେ ମାରିଲେ ସେ ତଣ୍ଟିଆ ପେଲି ଦେଲେ ଯେମିତି ତ ମୁଁ ଅଟୋମେଟିକ୍ ପଡ଼ିଗଲି ମାନେ ଟିକେ ଝୁକିଗଲି ଝୁକି ପଡ଼ିଗଲା ଭଳିଆ ହେଲା। ସେଠି ଝିଅ ପିଲାମାନେ ଥିଲେ ତ ସାଇଡ଼୍ରେ ମୁଁ ରହିଗଲି। ତାପରେ ପିଲାମାନେ ଯାଇକି ବିଜୁ ବାବୁଙ୍କୁ ଭେଟିଲେ ଏବଂ ବିଜୁ ବାବୁ ପଚାରିଲି କ'ଣ ପାଇଁ ଆସିଥିଲ ସାର୍ ଆମେ ଏମିତି କଲେଜରେ ଗେଷ୍ଟ କରିବାକୁ ଆସିଥିଲୁ ଆଉ ଆପଣ ଟିକେ ଆମେ ଲାଷ୍ଟ ଟାଇମ୍ ଜେ ବି ପଟ୍ଟନାୟକ ଯାଇଥିଲେ ଆମେ ତାଙ୍କୁ କଳା ପତାକା ଦେଖେଇକିରି ଦେଖେଇଥିଲୁ ଆଉ ତେଣୁକରି ଆପଣ ନଗଲେ ହେବନି। ବିଜୁ ବାବୁ ଇମ୍ପ୍ରେସ୍ ହେଲେ କହିଲେ କାଲି ମର୍ଣ୍ଣିଂକୁ ପଠା କି ପ୍ରେସିଡେଣ୍ଟ କଲା ବେଳକୁ ସେଠୁ ଆମେ ଥିଲୁ ସେଠୁ ଆମେ କାଲି କହିଲେ ତମେ ଆସିକି ମୋତେ କହିଲେ କାଲି ତମେ ଆସିବ ମୁଁ ତମକୁ ଟାଇମ୍ ଦେବି ତ ସତୁ ସତୁ କାଲି ଗଲି। ତାପର ଦିନ ଗଲାବେଳକୁ ମୋତେ ଡାକିଲି ମୁଁ ମାର୍ଚ୍ଚ ପାଞ୍ଚ ତାଙ୍କ ଜନ୍ମଦିନରେ ଗେଷ୍ଟ କରେଇଲେ ଗେଷ୍ଟ ହେଲେ କହିଲେ ବହୁତ ଲୋକ ରଖିଥିଲୁ କହିଲେ ମୁଁ ସେଠି କଲୁ ଏବଂ ତାଙ୍କୁ ମାସେ ଯାଇଥିଲେ ବିଧାନସଭାରୁ ସିଧା ଗଲେ ସେଠି ଖାଇଲେ ମୋତେ କହିଲେ ମୁଁ ଖାଇବି ଆଉ ଫଙ୍କସନ୍ ଆଟେଣ୍ଡ କଲି ଲଞ୍ଚ କଲେ ତାପରେ ଫଙ୍କସନ୍ ଆଟେଣ୍ଡ କଲେ। ସେଦିନର ସ୍ମୃତି ଆଜି ଭଳିଆ ମୋତେ ଲାଗୁଛି ଆଉ ସେ ବିଜୁ ବାବୁଙ୍କର ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ବାବୁଙ୍କ ସହିତ ସଂସ୍ପର୍ଶ ଆସିଲା। ମୁଁ ଏଠି ଗୋଟେ ଇଣ୍ଟରଭ୍ୟୁ କରିବି ଗୋଟେ କଲେଜ ଛାତ୍ର ସଂସଦ ନିର୍ବାଚନ ଯଦି ଇତିହାସକୁ ତର୍ଜମା କରିବେ ଦେଖିବେ ଗୋଟେ କଲେଜରେ ଜଣେ ଦୁଇ ଥର କେବେ ସଭାପତି ହେବାର ନଜିର ନାହିଁ ଆପଣ କେମିତି ସେ ଯାକ ହାସଲ କରିବା ପାଇଁ ଏବଂ ସଫଳତାର ସହ ହାସଲ କରିବେ ଦୁଇ ଥର ହଠାତ୍ କଲେଜ ଯେହେତୁ ମୋର ଗୋଟେ ଷ୍ଟୁଡେଣ୍ଟ ଲିଡରସିପ୍ ଗୋଟେ ଆଫେକ୍ସନ ଲୋକ ଥିଲା। ମୁଁ ଇଞ୍ଜିନିୟରିଂ ପାଠ ପଢିକି ଆସି ଦୁଇ ଥର ନୁହଁ ମୁଁ ପ୍ରଥମ ବର୍ଷ ଆଡ଼ମିସନ କରିକି ନିରାକର କଲେଜର ଆଡ଼ମିସନର ମାସେ ପରେ ଗୋଟେ ଷ୍ଟ୍ରାଇକ୍ ହେଲା ପିଲାଙ୍କର ଗୋଟେ ବାଟାଡୋର ଚାଲେ ଆମର ଜଙ୍କିଆରୁ ଏଠି ପିଲାମାନେ ଆସନ୍ତି ସେଠି ପଚାଶ ପଇସା ନେଉଥିଲେ ଗୋଟେ ଷ୍ଟ୍ରାଇକ୍ ହେଲା ଆମ ସମସ୍ତେ ଯେ ଆମେ ପଚିଶ ପଇସା ଦେଉ 50% କନସେସନ ଷ୍ଟ୍ରାଇକ୍ କଲୁ ଏବଂ ସେ ଷ୍ଟ୍ରାଇକ୍ରେ ଗାଡ଼ିକୁ ଅଟକେଇଲୁ ପିଲା ଅଟକଉଥିଲେ ମୁଁ କିନ୍ତୁ ଗାଡ଼ି ଆଗରେ ଶୋଇପଡ଼ିଲି ଶୋଇକି ରହିଲି। ତାପରେ ତାଙ୍କ ଓନର ଆସୋସିଏସନ ଆସିଲା ଏବଂ ସେଠି ଡିକ୍ଲେୟାର କଲା ଯେ 25% ଇଏ ଗୋଟେ ଥିଲା। ପରେ ଗୋଟେ ମଣ୍ଡଳ କମିଶନ ଆପଣ ଜାଣିଥିବେ ସେତେବେଳେ ଗୋଟେ ଷ୍ଟ୍ରାଇକ୍ ଆରମ୍ଭ ହେଲା ସେ ଷ୍ଟ୍ରାଇକ୍ରେ ଓଡ଼ିଶା ଯାକର ଷ୍ଟୁଡେଣ୍ଟ ମାନେ ଲିଡର ମାନେ ଷ୍ଟୁଡେଣ୍ଟ ମାନେ ମାତିଲେ ଆମେ ଜାଣିନୁ ମଣ୍ଡଳ କମିଶନ କ'ଣ କିନ୍ତୁ ଯେହେତୁ ବିଜୁ ବାବୁଙ୍କ ସରକାର ଓବିସି କାଷ୍ଟ ତାକୁ ନିଆ ହେଲାନି ବୋଲି କହିକି ସେମିତି ଗୋଟେ କ'ଣ ଇସ୍ୟୁ ତିଆରି ହେଲା ସେତେବେଳେ ସବୁଆଡ଼େ କଲେ ସବୁଠି ଯେମିତି ଷ୍ଟ୍ରାଇକ୍ ହେଲା ଆମେ ସେଠି କହିଲୁ ଆମ କଲେଜ କାହିଁ ଷ୍ଟ୍ରାଇକ୍ ହେବନି ସେଠୁ ଆମେ ବାହାରିଗଲୁ ରେଳ ଲାଇନ୍ ପାଖକୁ ଷ୍ଟ୍ରାଇକ୍ କରିବା ପାଇଁ ରେଳଗାଡ଼ି ବନ୍ଦ କରିବାକୁ ତା ଭିତରେ ଆମର ଯୁକ୍ତି ମାନେ ଟଣା ଓଟରା ହେଲା। ଟଣା ଓଟରା ଭିତରେ ମାନେ 4-5 ଘଣ୍ଟା କାଳ ଆମର ଚାଲିଲା ପରବର୍ତ୍ତୀ ପର୍ଯ୍ୟାୟରେ ଫାୟାରିଂ ହେଲା ସେଠି ଫାୟାରିଂରେ ଯୋଡ଼ିଏ ପିଲା ମରିଗଲେ ଯୋଡ଼ିଏ ପିଲା ମରିଗଲା ପରେ ରାତିରେ ଖବର ରାତିରେ ଫାୟାରିଂ ହେଇଗଲା ତ ଲୋକ କିଏ ମଲା ବୋଲି ଜାଣିଲେନି କହିଲେ ପ୍ରଶାନ୍ତ ଜଲ୍ଦି ଉମା ସାନ୍ତର ମରିଗଲେ ଆମେ ସେତେବେଳକୁ କ୍ୟାଣ୍ଡିଡେଟ୍ ହବୁ ବୋଲି ଥାଉ ତ ହଠାତ୍ ତାପରେ ଦେଖିବା ତିଆରି ନୁହେଁ ମର୍ଣ୍ଣିଂ ସୋଜ୍ ଦି ଡେ ତୁଳସୀ ଦୁଇ ପତ୍ରରୁ ବାସେ ଜଣେ ରାଜନୈତିକ ଲୋକ କରିବା ରାଜନୀତି କରିବା ପୂର୍ବରୁ ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିବା ପୂର୍ବରୁ
ତାର ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଥାଏ ଯେ ସେ କେଉଁଠୁ ଆସୁଛି, ତା କ୍ୱାଲିଟିଟା କ'ଣ, ତାର ଡିଏନ୍ଏଟା କ'ଣ ଏବଂ ତାର ଥଟ୍ସ ପ୍ରୋସେସ୍ଟା କ'ଣ, ତ ସେଥିରୁ ଆମକୁ ଜଣାପଡ଼ୁଥିଲା ଯେ ଆମର ଲିଡରସିପ୍ ନେବା କ୍ୱାଲିଟିଟା ଥିଲା, ମାନେ ସବୁ କଥାରେ ସୋସିଆଲ ୱାର୍କ କରିବା, ସାମାଜିକ କାର୍ଯ୍ୟ କରିବା ଏବଂ ଆଗକୁ ଯାଇକିରି କାମ କରିବା, ଏଇଟା ଗୋଟେ କ୍ୱାଲିଟି ଦରକାର ପଡ଼େ ସବୁ ନେତୃତ୍ୱମାନଙ୍କର। ଆପଣ ଦେଖିବେ ଯେତେ ଯେତେ ବଡ଼ ବଡ଼ ନେତା ଏ ଭାରତବର୍ଷରେ ଏବଂ ଓଡ଼ିଶାରେ ତିଆରି ହେଇଛନ୍ତି, ତାଙ୍କ ପିଲାଦିନର ଇତିହାସ ସେ କଥା କୁହେ। ସେଇଟା ତେଣୁକରି ସେଇଟା କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ ମନି ସୌଦି ଦେ, ତ ସେ କ୍ୱାଲିଟିଟା ମୋ ପାଖରେ ମୁଁ ଭାବୁଥିଲି ଯେ ସେ କ୍ୱାଲିଟିଟା ତିଆରି ହେଉଥିଲା, କିନ୍ତୁ ରାଜନୀତି କରିକି ଯେଉଁ MLA ମନ୍ତ୍ରୀ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା ସେ ସ୍ୱପ୍ନ ମୋର ପ୍ରଥମରୁ ନଥିଲା। ପ୍ରଥମରୁ ଏଇ କ୍ୱାଲିଟି ପିଲାଙ୍କୁ ହେଲ୍ପ କରିବା, ସ୍କୁଲରେ କାମ କରିବା, ଗାଁରେ ଯେତେବେଳେ କିଛି କ'ଣ ଅସୁବିଧା ସୁବିଧା ହେଲେ ଠିଆ ହେଇଯିବା, ଘର ପୋଡ଼ିଗଲା ଯାଇକି ପାଖରେ ଠିଆ ହେଇଯିବା, କେଉଁ ପିଲା ଅସୁବିଧାରେ ପଡ଼ିଲା ତାଙ୍କ ପାଖରେ ଠିଆ ହେଇଯିବା, ଏଇସବୁ କ୍ୱାଲିଟିଟା ଥିଲା। ବଟ୍ କେବେ ରାଜନୀତି ଇଲେକ୍ଟ୍ରାଲ ପଲିଟିକ୍ସ କରିବା ମୁଁ ଭାବୁଛି, କାହିଁକି ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସେ କଥା ମନରେ ନଥିଲା। ମୁଁ ନିରାକାରପୁର କଲେଜ ପଢ଼ିଲା ବେଳେ ସେ ପର୍ଯ୍ୟନ୍ତ ବି ମୋ ମନକୁ ଆସିନଥିଲା ଯେ ମୁଁ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସକୁ ଯିବି। ହଠାତ୍ ଆମର ବଡ ପୋଖରିଆ ଗାଁ, ମୋ ଫାଦର ସମସ୍ତେ ହେଉଛନ୍ତି କଂଗ୍ରେସ ଲୋକ, ସେମାନେ ସବୁ ସେତେବେଳେ ବେଣୁଧର ବଳେ ଆସି, ଯିଏ ମୋର ବଡ ବାପା ହେବେ, ବାପାଙ୍କର ମାମୁ ପୁଅ ଭାଇ, ସିଏ ଇଲେକ୍ସନ ଲଢୁଥିଲେ। ଆମ ଗାଁଟା ସବୁ କଂଗ୍ରେସ ଗାଁ ଏବଂ ସମସ୍ତେ ଆମର ଏଜେଡ୍ ଲୋକ ସବୁ କଂଗ୍ରେସ, କିନ୍ତୁ ଆମେ ଯୋଉ କିଛି ପିଲା ବାହାରିକି ଗଲୁ, ଆମେ ନିରାକାରପୁର ଗଲାବେଳେ ଆମେ SFI ସଂଗଠନରେ ଆଗେ ସାମିଲ ହେଲୁ। ସଂଗଠନରେ ସାମିଲ ହେଇକି କିଛି ଦିନ ଅର୍ଗାନାଇଜେସନ ବର୍ଷେ ଦୁଇ ବର୍ଷ କଲା ପରେ ପୁଣି ବିଜୁ ବାବୁଙ୍କ ଯୋଉ କଥା କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲୁ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସଂସ୍ପର୍ଶତା ହେଲା, ମୁଁ କହିଲି ଯେଉଁ ଗୋଟେ ଜାବଡ଼ା ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଷ୍ଟ ଆସିଲେ ଏବଂ ତା ପର ବର୍ଷ ଯେତେବେଳେ ବିଜୁ ବାବୁଙ୍କ ପାଖକୁ ପହଞ୍ଚିଲି ସେ ହଠାତ୍ ଚିହ୍ନିଗଲେ। ଆଉ ମନ୍ତ୍ରୀ MLAଙ୍କୁ କାହାକୁ ନେଲୁ, ଡାଇରେକ୍ଟ ଆମେ ଗଲୁ ଏବଂ ବିଜୁ ବାବୁ ପଚାରିଲେ ଆମେ ଇଲେକ୍ସନ ଲଢ଼ିବୁ, କହିଲେ ଜିତିବ, ମୁଁ କହିଲି ହଁ ସାର୍ ଜିତିବୁ। ସେଇଠୁ କହିଲି ସାର୍ ରାସ୍ତାଟା ଗୋଟେ କହିଥିଲେ ଆପଣ, ଆମେ କହିଥିଲେ ପିଲାଙ୍କୁ, ଆଉ ପିଲା ଏବେ ଆମ ବିରୋଧୀ ପିଲା କହୁଛନ୍ତି ରାସ୍ତା କ'ଣ ପିଛୁ ତଳିଗଲା କି, ତ ସେଇଥିପାଇଁ ଗୋଟେ ଆମର ଏଇ କଥା, ଯଦି ସେଇଟା ହେଇଯିବ ସାର୍ ଆମେ ଜିତିଛୁ ନା ଜିତିଯିବ, କହିଲି ସାର୍ ହଁ, କହିଲା ଯା। ତାପରେ ଆମେ ଜଷ୍ଟ ଆସିନୁ, ଟ୍ରେନ୍ରେ ଯାଇଥିଲୁ, ଟ୍ରେନ୍ରୁ ଆସିକି ପହଞ୍ଚିଲା ପରେ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମ ରାସ୍ତା କାମ ଚାଲିଛି, ବାଲି ଏ ଯେଉଁ ମୋରମ ପଡ଼ୁଛି, ତ ମୋତେ ଗୋଟେ ସରପ୍ରାଇଜ୍ ହେଲା ଯେ ଆମେ ଭୁବନେଶ୍ୱରରୁ ନିରାକାର ପହଞ୍ଚିନୁ କିନ୍ତୁ ପଡ଼ିଗଲାଣି ମୋରମ। ତ ସେଇଟା ମୋତେ ଉଦ୍ବୁଦ୍ଧ କରିଥିଲା ଏବଂ ଆକର୍ଷିତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 10 ଦିନ ଭିତରେ ପିଛୁ ହେଇଗଲା। ପିଛୁ ହେଇଗଲା ପରେ ଆମେ କ୍ୟାଣ୍ଡିଡେଟ୍ ଜିତିଗଲୁ ଏବଂ ବିଜୁ ବାବୁଙ୍କ ଆଦର୍ଶ, ବିଜୁ ବାବୁଙ୍କର ଯେଉଁ ଏଭଳି ଷ୍ଟେପ୍ଟା ମୋତେ ଆକୃଷ୍ଟ କଲା। ତ ଆକୃଷ୍ଟ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଜନତା ଦଳ ଥିଲେ, ଜନତା ଦଳର ମୁଁ ଷ୍ଟୁଡେଣ୍ଟ ୱିଙ୍ଗକୁ ସାମିଲ ହେଲି ଏବଂ ମୋତେ ବିଜୁ ବାବୁଙ୍କୁ ଦେଖା ପରେ ମୋତେ ସେ ଛାତ୍ର ସଭାପତି, ମୋ କଲେଜ କ୍ୟାରିୟର ସରୁ ସରୁ, ସେତେବେଳେ ଛାତ୍ର ଜନତା ଦଳ ଥିଲା, ତ ଛାତ୍ର ଜନତା ଦଳରେ ମୁଁ ପ୍ରେସିଡେଣ୍ଟ ହେଲି। ଏବଂ ସେଇ ମୁହୂର୍ତ୍ତରେ ମୁଁ କହୁଥିଲି ପୃଥିବୀରାଜ ହରିଚନ୍ଦନ, ଯିଏ ସିଏ ମୋର ବଡ଼ ଭାଇ ଥିଲେ, ସିଏ ସେତେବେଳେ ଆମ ଏପଟଟା ଅର୍ଗାନାଇଜେସନ କରୁଥିଲେ, ଅଶୋକ ଦାସ ବି ଥିଲେ ସେତେବେଳେ ପାର୍ଟିର ପ୍ରେସିଡେଣ୍ଟ, ସିଏ ଷ୍ଟୁଡେଣ୍ଟ ୱିଙ୍ଗକୁ ଟିକେ ଟିକେ କିଛି ପୋଷିଂ କାର୍ଡ ଏସବୁ ଦେଉଥିଲେ ଏବଂ ସେତେବେଳେ ଆମକୁ ସାହାଯ୍ୟ କରିଥିଲେ। ଏବଂ ସେ ପର୍ଯ୍ୟାୟରେ ମୁଁ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଥିଲା, ଆଜି ମହାମହିମ ରାଜ୍ୟପାଳ, ଏବଂ ପୃଥିବୀରାଜ ହରିଚନ୍ଦନ, ଏପଟେ ଅଜୟ ଜେନା ଏବଂ ପ୍ରସନ୍ନ ପାଠଶାଣୀ, ଏବଂ ସେପଟେ ଶିବାଜୀ ପଟ୍ଟନାୟକ ଇଲେକ୍ସନ ଲଢୁଥିଲେ MP। ଏପଟେ ଇଲେକ୍ସନ ପ୍ରକ୍ରିୟାକୁ ଆମେ ତାପରେ ଆସିଲୁ, ଇଲେକ୍ସନ ଲଢ଼ିଲେ ଶିବାଜୀ ପଟ୍ଟନାୟକ କମ୍ୟୁନିଷ୍ଟ ପାର୍ଟିରୁ, ବିଜୟ ଶ୍ରୀ ରାଉତଙ୍କ ବାପ ନୀଳମଣି ରାଉତରାୟ ଲଢ଼ିଲେ ଚକ ଚିହ୍ନରୁ ପୁରୀ। ଆମେ ସେତେବେଳେ ସାଇକେଲ ଧରିକିରି ଆରମ୍ଭ କଲୁ ରାଜନୈତିକ କାର୍ଯ୍ୟକ୍ରମ। ସେତେବେଳକୁ ଦଳ କାର୍ଯ୍ୟ ଆମ ଉପରେ ମାନେ ସେତେବେଳେ ଆଇଡିଆ ନଥିଲା, ଆମେ କିନ୍ତୁ ପତାକା ଧରି ସ୍ଲୋଗାନ ଦେଇ ଜିନ୍ଦାବାଦ କରି ଆରମ୍ଭ ହେଲା ଆମ ରାଜନୈତିକ ଯାତ୍ରା। ସେଇଟା ଗୋଟେ ଅନଏକ୍ସପେକ୍ଟଲି ମୁଁ କହୁଛି, ଆପଣ ଟିକେ କହୁଥିଲି
ତ ସେଇଠି ଆରମ୍ଭ ହେଲା ରାଜନୈତିକ ଦଳ ସହିତ ସମ୍ପୃକ୍ତି ଏବଂ ଆଦର୍ଶ ସହିତ ସମ୍ପୃକ୍ତି। ତ ଆମର ଥିଲା ଲୋକମାନଙ୍କ କାମ କରିବା, ପିଲାମାନଙ୍କର କାମ କରିବା, ସେଠୁ ଆସିଗଲୁ ସାମାଜିକ ସମ୍ପର୍କ, ସମାଜକୁ ଆସିଗଲୁ, ସାମାଜିକ କାର୍ଯ୍ୟକ୍ରମ ସୋସିଆଲ ୱାର୍କ ସହିତ ସମାଜକୁ ଆସିଲୁ। ତ ତାପରେ ଧୀରେ ଧୀରେ ନିର୍ବାଚନ ଲଢ଼ିବା ପାଇଁ ମନବୃତ୍ତି ଆସିଲା, ଜିଲ୍ଲା ପରିଷଦ ଲଢ଼ିବୁ। ବିଜୁ ପଟ୍ଟନାୟକ ସେତେବେଳେ ଜିଲ୍ଲା ପରିଷଦ କରିଥାନ୍ତି, ଥ୍ରୀ ଟାୟାର ସିଷ୍ଟମ କରିଥାନ୍ତି, କିନ୍ତୁ ତାପରେ ଜାନକୀ ପଟ୍ଟନାୟକ ସରକାର ଆସିଯାଇଛି। 1997 ଇଲେକ୍ସନ ହେଲା, ସେତେବେଳେ ମୁଁ ହଠାତ୍ ଜିଲ୍ଲା ପରିଷଦ ଲଢ଼ିବା ପାଇଁ ମୋର ଆଗ୍ରହ ହେଲା। ଯଦିଓ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିକି ମୋର SOT ଆସିଥିଲା ସିନିୟର ଅପରେଟର ଟ୍ରେନିଂ ରାଉରକେଲା ପ୍ଲାଣ୍ଟରେ, ମୁଁ ଆଉ ସିଆଡ଼େ ନ ଯାଇକି ଇଲେକ୍ସନରେ ମାତିଗଲି। ସେଇଠି ମୋର ଟର୍ନ କଲା, ବାପା ଚାହୁଁଥିଲେ ଚାକିରି କରିବାକୁ ଏବଂ ଓଏସ୍ ହେବା ପାଇଁ, କାରଣ ସେ ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ ଏବଂ ଭଲ ଟିକେ ପାଠ ପଢ଼େ ବୋଲି ବାବାଙ୍କ ଇଚ୍ଛା ଥିଲା ଯେ ତୁ ରେଭିନ୍ୟୁ ସର୍ଭିସକୁ ଯା। ବଟ୍ ମୋର ଇଚ୍ଛା ଟିକେ ଏଇ ଯେଉଁ ରାଜନୀତି କାମ କରିବା ପାଇଁ, ସୋସିଆଲ ୱାର୍କ କରୁ କରୁ ପଲିଟିକାଲ ପାର୍ଟି ସହିତ ସାମିଲ ହେଇଗଲି, ଯେହେତୁ ସେଠୁ ଧୀରେ ଧୀରେ ମୁଁ ଇଲେକ୍ସନ ଲଢ଼ିବା ପାଇଁ ମାଇଣ୍ଡଟାକୁ ମେକଅପ୍ କଲି ଏବଂ ଜିଲ୍ଲା ପରିଷଦ ଲଢ଼ିବାକୁ ଚାହିଁଲି ଏବଂ ଲଢ଼ିଲି। ବିଜୁବାବୁ ସରକାର ପଳେଇଥାନ୍ତି, ଥ୍ରୀ ଟାୟାର ସିଷ୍ଟମ ହେଇଯାଇଥାଏ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେତେବେଳେ ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେଲା। 1997 ଆରମ୍ଭ ହେଲା ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ଫାର୍ଷ୍ଟ ଟାଇମ୍ 9 ଜୋନ୍ ମୋର ଥିଲା। ମୁଁ ସେଠି ଚକ ଚିହ୍ନରୁ ବିଜୁବାବୁଙ୍କ ସହିତ ସମ୍ପର୍କ ହେଇଯାଇଛି, ମୁଁ ଛାତ୍ର ସଭାପତି ବି ସେତେବେଳକୁ ହେଇସାରିଛି। ତ ମୋତେ ବିଜୁବାବୁ ଟିକେଟ୍ ଦେଲେ ଏବଂ 10,000 ଦେଇଥିଲେ ସେତେବେଳେ ଇଲେକ୍ସନ ଲଢ଼ିବାକୁ। ମୁଁ ଯାଇକି ଲଢ଼ିଲି, କିନ୍ତୁ ହଠାତ୍ ନୋମିନେସନର ଶେଷ ଦିନ ଦେଖିଲା ବେଳକୁ ଜାନକୀ ପଟ୍ଟନାୟକଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ପୁରା ଭେଟରାନ୍ ସେତେବେଳେ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ପୁରା ସେତେବେଳେ ତାଙ୍କର ଫାଇନାନ୍ସିଆଲି ବହୁତ ସାଉଣ୍ଡ, ଚେୟାରମ୍ୟାନ୍ ବି ହେଇଥାନ୍ତି ବ୍ଲକର ଏବଂ ସେ ଜାନକୀ ବାବୁଙ୍କର ପୁରା ଚଳନ୍ତି ପ୍ରତିମା ଖୋର୍ଦ୍ଧା ଜିଲ୍ଲାରେ, ସିଏ ଲଢ଼ିଗଲେ। ତ ହଠାତ୍ ଯେତେବେଳେ ଲଢ଼ିଗଲେ, ମୁଁ ସେତେବେଳେ ଜନତା ଦଳ ସ୍ଥିତି ବି ସେତେବେଳେ ଟିକେ ଦୁର୍ବଳ ହେଲାଣି, ତ ତଥାପି ମୁଁ ନିର୍ଭର ଲଢ଼ିଲି। ମାତ୍ର ବହୁତ କମ୍ ଭୋଟରେ ମୁଁ ପରାସ୍ତ ହେଇଗଲି। ସେ ବହୁତ ପଇସା ତାଙ୍କର ଜାନକୀ ପଟ୍ଟନାୟକ ସରକାର ଏବଂ ସେ ଜିତିଲେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲେ। ସେଇଠି ଯେମିତି ଭୀମ ପ୍ରଥମେ ହାରେ, ସେଇଠି ବି ସଂକଳ୍ପ ନେଲି ଯେ ମୁଁ ରାଜନୀତିକ କାର୍ଯ୍ୟକ୍ରମ ଭିତରେ ରହିବି ଏବଂ ବିଜୁ ଜନତା ଦଳରେ, ସେଇଠୁ ତା ପୂର୍ବରୁ ତ ସାମିଲ ହେଇଥିଲି, ଛାତ୍ର ଜନତାର ସଭାପତି ଥିଲି, ସେଇଠି ସିମ୍ବଲ ପାଇଲି ଏବଂ ଇଲେକ୍ସନ ଲଢ଼ିବାର ଗୋଟେ ମାନସିକତା ଆସିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଆସିଲା ଇଚ୍ଛା ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ MLA ଲଢ଼ିବି। ଜିଲ୍ଲା ପରିଷଦରୁ ହାରିଲା ପରେ ମୋର MLA ପାଇଁ ଆଗ୍ରହ ପ୍ରକାଶ ହେଲା, କାହିଁକି ନା MLA କଥାଟା ବି ମୁଁ ଟିକେ ଆଗ ପଛ ହଉଥିଲି, ଏଡ଼େ ବଡ଼ ପଦକୁ ଯାଇପାରିବି କି ନ ଯାଇପାରିବି। ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଆମର MLA ଥିଲେ 1995। ସେତେବେଳେ ମୁଁ ଭାବୁଥାଏ ଜିଲ୍ଲା ପରିଷଦ ଲଢ଼ିବି 95 ପୂର୍ବରୁ, କିନ୍ତୁ ହଠାତ୍ ପ୍ରସନ୍ନ ପାଟ୍ଟଶାଣୀଙ୍କ ବିରୁଦ୍ଧରେ କିଛି ଜନମତ ଥିଲା, କିଛି ନେତା MLA ଟିକେଟ୍ ପାଇଁ ଥିଲେ, ସେମାନେ ମୁଁ ବୁଲୁଥିଲି ବଜାରରେ, ମୋତେ ହଠାତ୍ ନେଇକି ପ୍ରସନ୍ନ ପାଟ୍ଟଶାଣୀ ଏଗ୍ନେଷ୍ଟରେ ନୋମିନେସନ କରେଇଦେଲେ। ତ ମୁଁ ଜାଣିନି, ମୋତେ ଯେହେତୁ ତାଙ୍କ ସମ୍ପର୍କରେ ଲଢ଼େଇଦେଲେ, ସେଠୁ ନୋମିନେସନ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ବସିଲୁ ଏବଂ ମୋତେ ଉଦ୍ଧାର କଲେ। ପ୍ରସନ୍ନ ପାଟ୍ଟଶାଣୀ ସେଠି କହିଲେ ଯେ ମୁଁ ଆଉ MLA ଲଢ଼ିବାର ନାହିଁ, ଭବିଷ୍ୟତରେ ମୁଁ MP ଲଢ଼ିବାକୁ ମୋର ଇଚ୍ଛା ଅଛି, ଆଉ ଯଦି ହେବ ଗଣେଶକୁ ଆମେ ନେକ୍ସଟରେ ଦବା ଆଉ ଉଦ୍ଧାର କରିଦିଅ। ତ ସେଦିନ ମୋ ମନରେ ପୁଣି MLAର ସ୍ୱପ୍ନ ଆସିଲା ଯେ ଖୋର୍ଦ୍ଧାରୁ ମୁଁ ଥରେ MLA ଲଢ଼ିବି। ସେଟା 95 ଆସିଗଲା, ଜିଲ୍ଲା ପରିଷଦରେ ଲଢ଼ିବାର ଯେଉଁ ଭାବନା ଥିଲା ସେଟା MLA ଲଢ଼ିବାକୁ ଆସିଗଲା ମୋର। ଏବଂ MLA ଲଢ଼ିଲା ବେଳେ ପୁଣି ଯେତେବେଳେ ଜିଲ୍ଲା ପରିଷଦ ହେଲା, MLA ଇଲେକ୍ସନ ତ ଆଉ ହେଲାନି, 97 ଜିଲ୍ଲା ପରିଷଦ ହେଲା, ଜିଲ୍ଲା ପରିଷଦ ଲଢ଼ିଲି, ଯେଉଁ କଥା ମୁଁ କହୁଥିଲି ଯେ କମ୍ ଭୋଟରେ ହାରିଲି ଚକ ଚିହ୍ନରେ, ସେଇ ସଂକଳ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ MLA ଲଢ଼ିବା ପାଇଁ ଆଶା ବଢ଼େଇଲା, ଶକ୍ତି ଦେଲା ଏବଂ ଗୋଟେ ନିଷ୍ପତ୍ତି ମଧ୍ୟ କରିବାକୁ ଦେଲା। ଏବଂ ସତକୁ ସତ ପ୍ରସନ୍ନ ପାଟ୍ଟଶାଣୀ ସେତେବେଳେ ବିଜୁବାବୁ ଚାଲିଗଲେ, ବିଜୁ ଜନତା ଦଳ ତିଆରି ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଆସିଲେ, ନବୀନ ବାବୁ ବାଇ ଇଲେକ୍ସନ ଲଢ଼ିଲେ, ଜନତା ଦଳରୁ ଜିତିଲେ ଏବଂ ବିଜୁ ଜନତା ଦଳ ତିଆରି ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନରେ ଇଲେକ୍ସନ ଲଢ଼ା ହେଲା ପାର୍ଲିଆମେଣ୍ଟ, ଏବଂ ସେ ପାର୍ଲିଆମେଣ୍ଟରେ ବହୁତ ପାର୍ଲିଆମେଣ୍ଟ ଜିତିଲେ ଏବଂ ପ୍ରସନ୍ନ ପାଟ୍ଟଶାଣୀ MP ହେଇଗଲେ। ସେଟା 98 MP ହେଲା ପରେ ବାଇ ଇଲେକ୍ସନ ହେଲା। ତ ବାଇ ଇଲେକ୍ସନ ଯେତେବେଳେ ହେଲା, ସେତେବେଳେ ମୁଁ ଚେଷ୍ଟା କଲି MLA ପାଇଁ ଲଢ଼ିବା ପାଇଁ,
এবং নবীন বাবুঙ্ক পাখে যাইকি গোটে আপ্লিকেশন দেলি এমএলএ ক্যান্ডিডেট পাই এবং আমার কিছু স্টুডেন্ট লিডর 500 খন্ডে নিয়ে নবীন নিবাসে যাই দেলি এবং টিকেট পাই লবি চালা লবি পরে বাস্তবের সেথর মতো টিকেট মিললানি পুরী এমএলএ টিকেট সেটি জন রণান্নব দেবপুরী রাজা ভাই থাট রাজা মিললা এবং নবীন বাবু মতো পর্সনালি ডাকিলে ডাকি কে দলপাই কাম কর আউ নেক্সট কো আপনার চেষ্টা করা তো সেই আহরি ইচ্ছা শক্তি বড়া যে এমএলএ রে সামিল হবি 2000 মশা তাপরে আসিলা এতো অনেশত বন্যা বাত্যা হল সাইক্লোন সাইক্লোন পরে পরে পুঁ বিজু 2000 ইলেকশন আসিলা এবং 2000 ইলেকশন রে জোরদার লাগিলি টিকেট পাই এবং নবীন বাবু মধ্যে মতো কইতিলে টিকেট দেওয়া পাই এবং ধীরে ধীরে মু রাজনীতি ভিতরকু ভিতরকু ধীরে ধীরে লম্প প্রদান কলি মানে মু জানিনি কিন্তু মনকু মন মনকু মন ইলেকট্রাল পলিটিক্স ভিতরকু পশিগলি তারপরে লবি কলি কুয়াকু গেলি এবং নবীন বাবু কইতিলে মতো পূর্বদিন রাত্রে যে তুমি সকাল টিকেট দিও মু গলি বসিলি কিন্তু দেখিলা বেড়কু 2-3 বাজিলা মিলিনি মতো ডাকিলেনি তারপরে ভাবিলি হঠাৎ কন হলা তারপরে দেখিলা বেড়কু কুয়াগলা যে খোর্ধা সিটি লেডিজ হব সেপাই পুঁ নবীন বাবু সন্ধ্যায় ডাকিলে কলে গণেশ বাবু এথরক লেডিজ হয়ে গেল আর আপন এথরক রুহতু কী মতো চালে মো মন টিকি দুঃখ হল সেতু মু সেটু ফেরিলি ফেরিলা পরে মন দুঃখ থিলি এবং সেতু মো মা দেহ অসুস্থ হয়ে যাই মো মা কামরে লাগিছি ক্যান্সার হয়ে যাই মো মা মতো বহু পলিটিকালি হেল্প করতে তো মা আশীর্বাদ মো পাখে লা তো সেইপাই মু রাজনীতি হলানি হলানি চাল হলে মার সেবা করবি তা দেহান্ত ক্যান্সার হয়ে গেল বর্ষ 2 বর্ষ বঞ্চব মু সে কামে লাগিলি হঠাৎ দিনে মু দেখি অছি নবীন বাবু প্রতাপ জেনা দ্বারা মতো ডকাইলে ডকাইল কে গণেশ তুমি এথর জেলা পরিষদ লড়ব আউ তুমি প্রেসিডেন্ট করি তো তাপরে মু সেটু মু তো মনে ভাবিলি আর তো এমএলএ কই দেলিনি পুঁ এথর প্রেসিডেন্ট করি ঠিক আছে এমনি আগ পছ থিলি জিতু মিত্রকে ডাকিলে সেত স্বাধীন বিধায়ক লে সে আমাদের সমর্থন করলে প্রসন্ন পাটশাণী বিলে তো প্রসন্ন পাটশাণী জিতু মিত্র নবীন বাবুঙ্ পাখু গলে মু নবীন বাবু কে হিন্দি কে মি গণেশ টিকেট দূঙ্গা আপ ইস বার পার্টি কে লিয়ে কাম করো এ গণেশ কু জিতা কে লেকে আও আও ইস বার মে উনকু প্রেসিডেন্ট বানাউঙ্গা এই কথা কইলা পরে জিতু বাবু প্রসন্ন পাটশাণী গলে এমপি প্রসন্ন পাটশাণী জিতু মিত্র এমএলএ সেটি মতো টিকেট দিয়া হল মু ইলেকশন লড়ি পুঁ দুর্ভাগ্য দুর্ভাগ্য তো নুহ এটি যে অপরচুনিটি যে জেলা পরিষদ প্রেসিডেন্ট রাম মহাপাত্র লে সে পুঁ আউথরে সেইটি লড়লে তো ইয়ে হচ্ছে গোটে অপরচুনিটি আসিলা যে খালি রাম মহাপাত্র সাথে লড়িলে জেলা পরিষদ প্রেসিডেন্ট রাম মহাপাত্র সাথে লড়লে যা ইলেকশন হল যেহেতু মু হারিলি সেটি আোকর সিম্পাথি লা যে সিম্পাথি ইলেকশন লড়ালে নবীন বাবু বি যাই প্রচার করলে মোপাই এবং সেটি মু 500 ভোট্রে হারি প্রশান্ত যজ্ঞ 5000 ভোট্রে জিতিলি তো নিশ্চিত ভাবে মো মনরে বি শঙ্কা লা যে সে এত বড় লোক মু লড়বি মতো মু হারি যাই পারে নহলে 50 খন্ড ভোট্রে জিতিগলে রক্ষা হয়েযব মোর রাজনৈতিক জীবন এ কথা ভাবু থাকে কিন্তু এপর তো টিকেট মিলিনি এপরে জেলা পরিষদ লড়িছি যদি জেলা পরিষদ হারি যাবি তাহলে মো সম্মান যাব তো সেই থেকে প্রভুঙ্ ডাকিলি এবং প্রভু ডাকিলা পরে মু ঈশ্বর মতো রক্ষা কর মু ভগবান বিশ্বাসী লোক টিকে তুমি প্রভু ডাকিলা পরে সত্য সত মিরাকিল ভাবে 5000 ভোট্রে মু জিতিলি এবং নবীন বাবু যা কইলে সে কথা বি হেলা এবং মু জেলা পরিষদ প্রেসিডেন্ট হলি এবং নির্দ্বন্দ্বরে নির্বাচিত হলি কন্টেস্ট্যান্ট বি নথিলি এবং আরাম জেলা পরিষদ প্রেসিডেন্ট হলি 2002 মার্চ মাসে সেইটু আরম্ভ হল ইলেকট্রাল পলিটিক্স এবং রাজনৈতিক মানে প্রথম পা সিঁড়ি মু চড়িলি যে কথা কৌলে 2002 পরে পুঁ নবীন বাবু কে 2004 সেতবে মতো কে যে তুমি এইথরক খোর্ধার লড়ব 2004 মতো খোর্ধার লড়া কৌলে এবং সেটি ভিতরে মু প্যারি বাবু সহ সম্পর্ক হয়েছি প্যারি বাবু কি চিহ্নি তারপরে যাই তা সহ দেখা হয়েছিল এবং হঠাৎ মতো প্যারি বাবু ডাকলে কে জে বি পট্টনায়ক যদি লড়বে আপনার কন্টেস্ট করবে জে বি পট্টনায়ক যদি বেগুনিয়া লড়বে আপনার কন্টেস্ট করবে কারণ বেগুনিয়া নয়াগড় দুইটা সিট থাকে তো জে বি পট্টনায়ক হঠাৎ লাস্ট দিন যেতবে লড়লে প্যারি বাবু নবীন বাবু কথা হয়েকি মতো লড়াইলে জে বি পট্টনায়ক যদি মতো খোর্ধার লড়াইয়ার লা আউ ন লড়াইকি মতো নেইকি বেগুনিয়ারে লড়াইলে তো মোর যে ইচ্ছা লা খোর্ধার এমএলএ টা হওয়া এবং খোর্ধাবাসী সেবা করা
ସେଇ ଯେଉଁ ମାନସିକତା ସେତେବେଳକୁ ହେଇଗଲାଣି। ମୁଁ 90 ମସିହାରୁ 2014 ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ବୁଲୁଥିଲି, ଯିବା ଆସିବା ସମ୍ପର୍କ, କଲେଜ ଇଲେକ୍ସନ୍ ଏସବୁର ଭିତରେ ସମ୍ପର୍କ ବହୁତ ବଢ଼ିକି ଥିଲା। ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲି, ତ 2-3 ବର୍ଷ କାମ କରିଥିଲି। 2004 ଲଢ଼ିବି ତ ପୁରା ବେଶ ଜମେଇକି ଥିଲି, କିନ୍ତୁ ମୋତେ ଜେ ବି ପଟ୍ଟନାୟକ ସାଙ୍ଗେ ଲଢ଼ିବାକୁ ପଡ଼ିଲା। ଶେଷ ରାତି 12ଟାରେ ମୋତେ ନବୀନ ବାବୁ ଟିକେଟ୍ ଦେଲେ ଏବଂ ସକାଳୁ ଯାଇକି ମୁଁ ନୋମିନେସନ୍ କଲି ଏବଂ ସେଠି ଲଢ଼େଇ ହେଲା। ଲଢ଼େଇରେ ନବୀନ ବାବୁ ମଧ୍ୟ ଡିକ୍ଲେୟାର କରିଥିଲେ ଯଦି ସେ ଜିତିବ ମୁଁ ତାକୁ ମନ୍ତ୍ରୀ କରିବି ଜେ ବି ପଟ୍ଟନାୟକ ସାଙ୍ଗରେ, ଏବଂ ଆମେ ଜିତିଯିବାର ସମ୍ଭାବନା ଥିଲା। ସେଠି ଯେଉଁମାନେ 6-7ଟି କ୍ୟାଣ୍ଡିଡେଟ୍ ଆଗରୁ ଆସାଇଥିଲେ ସେମାନେ ଯାଇକି ସନ୍ଧି କରିଦେଲେ ଜାନକୀ ପଟ୍ଟନାୟକ ସହିତ, ଯଦିଓ ଆମ ଉପରେ ବୁଲିଲେ କିନ୍ତୁ ଭିତରେ ଜାନକୀ ପଟ୍ଟନାୟକଙ୍କୁ ସମର୍ଥନ କରିବା ଦ୍ୱାରା ଆମେ ଯେଉଁଠି ଯେମିତି ଚିଲିକାରେ ଆମେ 10-12 ହଜାର ଯେମିତି ଜିତିଥିଲୁ ଏଥରକ ଆପଣ ଦେଖିଥିବେ, ସେମିତି ମାନେ ଆମେ ସେତେବେଳେ 10-15 ହଜାର ଭୋଟ୍ରେ ଜିତିବା ଟାର୍ଗେଟ୍ ଥିଲା। ଲୋକ ବି ବହୁତ କ୍ରେଜ୍ ଥିଲା, ଲୋକମାନେ ଚାହୁଁଥିଲେ ସେତେବେଳେ ଭୋଟ୍ ଦେବାକୁ, ନବୀନ ପଟ୍ଟନାୟକ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀଙ୍କୁ ଦେବାକୁ ଭୋଟ୍ ଚାହୁଁଥିଲେ, କିନ୍ତୁ ଆମ ଲୋକମାନେ ଆମକୁ ଭିତରେ ପିଠରେ କଲେ ଯେଉଁଥିପାଇଁ ଆମେ 2000 ଭୋଟ୍ରେ ପରାଜୟ କଲୁ। ଇଏ ହେଲା ରାଜନୈତିକ ଯାତ୍ରା 2004ର। ତାପରଠୁ ମୁଁ ଆଉ ଖୋର୍ଦ୍ଧା, ଯେହେତୁ ଲୋକମାନେ ମୋତେ ଏତେ 58 ହଜାର ଭୋଟ୍ ଦେଲେ, ସେ ସେଣ୍ଟିମେଣ୍ଟଟା ମୋତେ ଧରିଲା ଯେ ମୁଁ ଆଉ ଖୋର୍ଦ୍ଧା କଥା ଭୁଲିଯିବାକୁ ପଡ଼ିବ। ମୁଁ ଯେହେତୁ ଲୋକମାନେ ମୋତେ ଭୋଟ୍ ଦେଇଛନ୍ତି, ଜାନକୀ ପଟ୍ଟନାୟକ ଭଳିଆ ଗୋଟେ ଏତେ ବଡ଼ ଭେଟେରାନ୍ ଲିଡର ପାଣ୍ଡିତ୍ୟ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ତାକୁ ମାଇନସ୍ କରି ମୋତେ ଭୋଟ୍ ଦେଇଛନ୍ତି, ମୁଁ ଆଉ ଖୋର୍ଦ୍ଧା ଫେରିବିନି। ଏଇଠି ରହିଛି ଲୋକଙ୍କୁ କହୁଛି ମୋ ଅଭିଜ୍ଞତା ଠିକ, କାହିଁକି ଆପଣ ଯେତେବେଳେ ରାଜନୀତି ଆରମ୍ଭ କଲେ, ଯେତେବେଳେ ପାର୍ଟି ପଲିଟିକ୍ସ ଭିତରକୁ ଆସିଲେ, ସେତେବେଳେ ଆପଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା, ଯୁବ ସଂଗଠନ ଦାୟିତ୍ୱ ଦିଆଯାଇଥିଲା, ତ ସେତେବେଳେ ଯୋଉ ଆଞ୍ଚଳିକ ବୈଷମ୍ୟ ଚିଲିକା ଖୋର୍ଦ୍ଧା ବେଗୁନିଆ ମୁଁ ଯେତେବେଳେ ଛାତ୍ର ମାନେ କଲେଜ ଖୋର୍ଦ୍ଧା କଲେଜ ନିହାକୁ କଲେଜ, ଏଇଟା ହେଲା ଖୋର୍ଦ୍ଧା କନ୍ଷ୍ଟିଚୁଏନ୍ସ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହେଇଗଲି, 92 ମସିହା ହବ, 92 ମସିହା ଯେତେବେଳେ ଛାତ୍ର ସଭାପତି ହେଇଗଲି, ତ ମୋ ଜିଲ୍ଲାଟା ମୋର ଗୋଟେ ଏରିଆ ଅଫ୍ ଅପରେସନ୍ ହେଇଗଲା, ତ ମୁଁ ସେଇଠୁ ଆରମ୍ଭ କଲି। ମୁଁ ଜିଲ୍ଲା ଭୁବନେଶ୍ୱର ପଳେଇ ଆସିଲି, ଭୁବନେଶ୍ୱର ବାଲିଅନ୍ତା ବାଲିପାଟନା ଭୁବନେଶ୍ୱର, ଭୁବନେଶ୍ୱର ଗୋଟେ ସାଙ୍ଗଠନିକ ଜିଲ୍ଲା ଥିଲା, ଭୁବନେଶ୍ୱର କିନ୍ତୁ ରହୁଥିଲି, ଏବଂ ଖୋର୍ଦ୍ଧା ଜଟଣୀ ଜଟଣୀ ଭୁବନେଶ୍ୱର ବ୍ଲକ ଆମ ଅଣ୍ଡରେ ଯାଉଥିଲା, ଏବଂ ବେଗୁନିଆ ବୋଲଗଡ଼ ଚିଲିକା ବାଣପୁର ଖୋର୍ଦ୍ଧା ଟାଙ୍ଗି, ଏ 10ଟା ଯାକ ବ୍ଲକରେ ଏବଂ 4ଟା ଏନ୍ଏସିରେ ମୁଁ ବୁଲୁଥିଲି, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ କରୁଥିଲି। ତେଣୁ ମୋର ଗୋଟେ 92 ମସିହାରୁ ଜିଲ୍ଲାର ଜିଓଗ୍ରାଫି ଏବଂ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି ଏବଂ ଜିଲ୍ଲାର ଭୌଗୋଳିକ ସ୍ଥିତି ଉପରେ ମୋର ଗୋଟେ ଆଇଡ଼ିଆ ଧୀରେ ଧୀରେ ଡେଭଲପ୍ କରିକି ଥିଲା। ମୁଁ ଯେତେବେଳେ ଛାତ୍ର ତାପରେ ପୁଣି ଯୁବ ସଭାପତି ହେଇଗଲି ଜିଲ୍ଲାର, ତ ମୁଁ ଅଟୋମେଟିକାଲି ସେତେବେଳେ 14 ଏଇଟା କହିଲି କେତେ 2004 ଭିତରେ 92ରୁ 2004, ତ ନିହାତି ଭାବରେ 16 ବର୍ଷ ପାଖାପାଖି ମୁଁ ଛାତ୍ର ଯୁବ ସଭାପତି ରହିକି ଥିଲି। ତାପରେ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲି, ଆଉ ଟିକେ ମୋତେ ସରକାରୀ ସ୍ତରରେ ମୋ କାମ କରିବାକୁ ସୁଯୋଗ ମିଳିଲା, ତ 2 ବର୍ଷ ପାଇଥିଲି 2004। ତେଣୁ ମୋର ଗୋଟେ ପୁରା ଜିଲ୍ଲା ଉପରେ ପକଡ଼ ଆସିଯାଇଥିଲା ଯେ ଜିଲ୍ଲା ଭିତରେ କ'ଣ ଅବସ୍ଥା, ଲୋକଙ୍କ ଅବସ୍ଥା କ'ଣ, ପରିବାରର ଆୟ କ'ଣ, ପରିବାର ଲୋକଙ୍କର ସ୍ଥିତି କ'ଣ, ଏବଂ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣିର ବ୍ୟବସ୍ଥା, ଏସବୁ ଉପରେ ମୋର ଗୋଟେ ବେସିକାଲି ପ୍ରବ୍ଲେମ୍ସର କ'ଣ ସବୁ ଅଛି ଆଇଡ଼ିଆ ଥିଲା। ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲା ପରେ ସେଇଟା ମୋତେ ଆହୁରି ଫିଡ଼ବ୍ୟାକ୍ ଦେଲା, ବହୁତ ଇନଫର୍ମେସନ୍ ଜାଣିବାକୁ, ଯେଉଁଥିରେ ମୋର ମୁଁ ଯଦିଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜନ୍ମ, ବଟ୍ ଜିଲ୍ଲା ଉପରେ ମୋର ଆଇଡ଼ିଆ ଥିଲା ଏବଂ ଜିଲ୍ଲା ସହିତ ମୁଁ ଆକ୍ୱେଣ୍ଟେଡ୍ ଥିଲି, ଯେଉଁଥିପାଇଁ ମୁଁ ବେଗୁନିଆ ଗଲି ଏବଂ ବେଗୁନିଆରେ ମୋତେ ଲୋକ ଗ୍ରହଣ କରିଥିଲେ, କାରଣ ବେଗୁନିଆକୁ ଆଗରୁ ବୁଲିଥିଲି ମୁଁ ଯେ ଛାତ୍ର ଯୁବବେଳେ 95 ବାଇ ଇଲେକ୍ସନରେ ଜାନକୀ ପଟ୍ଟନାୟକଙ୍କର ଇଲେକ୍ସନ ବେଳେ ବି ମୁଁ ଥିଲି, 92ରେ ମୁଁ ଯେହେତୁ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଥିଲି, 95ରେ ଜାନକୀ ପଟ୍ଟନାୟକ ବାଇ ଇଲେକ୍ସନ ପ୍ରସନ୍ନ ପାଟ୍ଟନାୟକ ଲଢ଼ୁଥିଲେ, ସେଇ ଇଲେକ୍ସନରେ ମୁଁ ବୁଲିଥିଲି, ତେଣୁ ସେଇ ଆକ୍ୱେଣ୍ଟେନ୍ସିଟା ମୋର ଥିଲା। ସେଇ ଆକ୍ୱେଣ୍ଟେନ୍ସିକୁ ନେଇକି ଜଷ୍ଟ ଫର୍ମାଲି ମାନେ ମିନିମମ୍ ଆଇଡ଼ିଆଜ୍ ଥିଲା, ସେଇ ଆଇଡ଼ିଆଜ୍କୁ ନେଇକି ମୁଁ 12-14 ଦିନ ଭିତରେ ଇଲେକ୍ସନଟା ଲଢ଼ିଲି, ତ ସେଠି ଆଇଡ଼ିଆ ଆସିଗଲା। ତ ତାପରେ ସେଠୁ ଯେହେତୁ ଲୋକ ମୋତେ ଭୋଟ୍ ଦେଇଥିଲେ, ମୁଁ ଆଉ ଖୋର୍ଦ୍ଧା କଥା ଭୁଲିକିରି ମୁଁ ସେଠି ଭାବିଲି ଯଦି MLA କେବେ ଲଢ଼ିବି କିମ୍ବା MLA ଯଦି ହେବି ତାହେଲେ ବେଗୁନିଆରୁ ହିଁ ହେବି, ସେ ସଂକଳ୍ପ ନେଇକିରି କାମ କଲି 2004-2009। ସେତେବେଳେ ଜିଲ୍ଲାପତ ପେଟେଣ୍ଟ ବି ଥାଏ, 2 ବର୍ଷ ସରିଥାଏ, ଆଉ 3 ବର୍ଷ ଥାଏ ଜେ ବି ପଟ୍ଟନାୟକ ଅପୋଜିସନ ଲିଡର କାମ ଚାଲିଲା, ଏବଂ 2009ରେ ମୋର ବିଶ୍ୱାସ ଥିଲା ଯେ ମୁଁ ଇଲେକ୍ସନ୍ ଲଢ଼ିବି, ସଂଗଠନ ସେତେବେଳେ ମୁଁ ଆପଏଣ୍ଟେଡ୍ ହେଇଗଲିଣି, ପୁରା ମାଇକ୍ରୋ ଲେବୁଲ
ମ୍ୟାନେଜମେଣ୍ଟ କରିସାରିଲିଣି, ମୁଁ ଲଢ଼ିବି ଜିତିବି ଏଇ ବିଶ୍ୱାସ ଥିଲାବେଳେ ଦଳ ମୋତେ ଟିକେଟ୍ ଦେଲାନି, ନ ଦେଇକିରି କ'ଣ କହିଲେ ଯେ ସେଇଟା ଗୋଟେ ଆଲିଆନ୍ସ ହେଲା ଆଉ ଦଳ ପାଇଁ ତୁମେ କାମ କର। ତାକୁ ମଧ୍ୟ ମୁଁ କରିଛି, ଆପଣମାନେ କହିଛି 98 ମୋତେ ଦଳ କହିଲା କାମ କର କଲି, 2000 କହିଲା ଦଳ ପାଇଁ କାମ କର କଲି, 2002 ମୋତେ ଜିଲ୍ଲା ପରିଷଦ ହେଲା, 2004 ମୋତେ ଲଢ଼େଇଲେ ଏବଂ ମୁଁ 2004-2009 ମଧ୍ୟ ପରିଶ୍ରମ କଲି, ତାପରେ ବି ଦଳ ମୋତେ କହିଲା କାମ କର ଦଳ ପାଇଁ। ପେରିବାବୁ ନବୀନ ବାବୁ ଡାକି ନବୀନ ବାସରେ କହିଲେ, ମୁଁ ଗଲି ଚିଲିକା, ମୋତେ ପଠେଇଲେ ଯା ଚିଲିକାରେ ତମେ ରୁହ, ତମ ମନ ଖରାପ ହେଲା ଟିକେଟ୍ ପାଇଲନି, ଏନ୍ସିବି ସେତେବେଳେ ନେଲା ମୋତେ ସେଠୁ ପଠେଇଲେ ଚିଲିକା। ମୁଁ ବି ତାଙ୍କ କଥା ଅନୁସାରେ ବହୁତ ଦୁଃଖରେ ଗଲି ଚିଲିକା ଲଢ଼ିବାକୁ ଏବଂ ଚିଲିକାରେ ରଘୁ ସାହୁ ବୋଲି ଜଣେ କଂଗ୍ରେସର ଲୋକ ସେ ଲଢ଼ିଲେ, ସେବା ଦଳରେ ଥିଲେ, ସେ ଲଢ଼ିଲେ, ତାଙ୍କ ପାଇଁ ମୁଁ ଯାଇ ପ୍ରଚାର କଲି ଏବଂ ସଫଳତା ବି ଆଣିଲି ସେ ନିର୍ବାଚନ। କଂଗ୍ରେସ ଆମର ସେଠି କଂଗ୍ରେସ ଦଳ ଏ ଭାରତୀୟ ଜନତା ପାର୍ଟିର ଦୁର୍ଗ ସେଠି ହରେଇକିରି ଆମେ 2500 ଭୋଟରେ ଜିତିକି ଆସିଲୁ, ସେ ସଫଳତା ଆଣିକି ମଧ୍ୟ ଦଳକୁ ଦେଇଥିଲି। ତ ସେଇଟା ହଉଛି ମନରୁ 2009 ବହୁତ ଦୁଃଖ ରହୁଥାଏ, ଦୁଃଖ ରହୁଥାଏ, କିନ୍ତୁ ଯେମିତି ମହାଭାରତ ଯୁଦ୍ଧରେ କର୍ଣ୍ଣ ବେଳେବେଳେ କର୍ଣ୍ଣର ଭୂମିକା କ'ଣ, କର୍ଣ୍ଣ ଦେଖୁଥାଏ ଯେ ମୋ ଉପରେ ଅନ୍ୟାୟ ହେଉଛି ଏବଂ ଏମାନେ ଅନ୍ୟାୟ କରୁଛନ୍ତି, ଫିର୍ ବି କହୁଥାଏ ମୁଁ ଜବାବ ଦେଇଛି, ମୁଁ ଯୁଦ୍ଧ କରିବି। ତ ସେଇ ଭୂମିକାରେ ମୁଁ ଅବତୀର୍ଣ୍ଣ ହଉଥିଲି ଯେ ମୋ ଉପରେ ଅବିଚାର ହଉଥାଏ, କିନ୍ତୁ ମୋର ଦଳ ପ୍ରତି ଯୋଉ ମମତା ଏବଂ ମୋର ନେତା ପ୍ରତି ଯୋଉ ମମତା, ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଉ ଆନ୍ତରିକତା ଥାଏ, ସେ ଆନ୍ତରିକତା ବଳରେ ମୁଁ ଛାଡ଼ିନଥାଏ। ସେଥିପାଇଁ ମୋତେ କଷ୍ଟ ହଉଥାଏ ଭିତରେ, ମୁଁ ଗୋଟେ ସାଧାରଣ ପରିବାରରୁ ଯାଉଛି ରାଜନୀତି, ମୋର ପଛରେ କେହି ନଥାନ୍ତି, କିନ୍ତୁ ଇଚ୍ଛା ଶକ୍ତି ଥାଏ ରାଜନୀତି କରିବା ପାଇଁ, ସେ ଇଚ୍ଛା ଶକ୍ତି ବଳରେ ମୁଁ ଆଗକୁ ଆଗକୁ ଗଲାବେଳେ ମୋତେ ପଛରୁ ପଛରୁ ଛୋଟ ପଡ଼ୁଥାଏ, ଆସୁଥାଏ, ମୁଁ ତାକୁ ଚ୍ୟାଲେଞ୍ଜ ଗ୍ରହଣ କରୁଥାଏ, ପୁଣି ଆଗକୁ କରୁଥାଏ। ଏଇଟା କହିଲି 2009, 2009 ପୁଣି ଆରମ୍ଭ କଲି 2014, ପୁଣି 5 ବର୍ଷ ସେଇ ବେଗୁନିଆକୁ ପୁଣି ଫେରିଲି, ସେଇ ବେଗୁନିଆରେ ପୁଣି 9-14 ଯାଙ୍କେ କାର୍ଯ୍ୟ କରି କରି ଆସିଲି, ବୁଲାବୁଲି ରାତି ନ ପଇସା ବି ଅଭାବ ଥାଏ ଗାଡ଼ିଟେ, କାରଣ ଆଜିକାଲି ଗାଡ଼ିଟେ ବି ସେତେବେଳେ କାର୍ଟେ ତେଲ ପକେଇ ବୁଲିବା ଲୋକଙ୍କ ପାଖକୁ ଯିବା ବହୁତ କଷ୍ଟ ଥାଏ, ତା ଭିତରେ ବି ମୁଁ ତାକୁ ମ୍ୟାନେଜ୍ କରିକି 2014 ଯାଏଁ ଗଲି ଏବଂ ସେଠି 14 ବେଳେ ମଧ୍ୟ ପୁଣି ରାଜନୈତିକ ସମୀକରଣ ବଦଳିଲା, ଏନ୍ସିବିରେ ଯେଉଁମାନେ ଥିଲେ ସେମାନେ ବିଜେଡ଼ିରେ ମିଶିଗଲେ, ତ ପୁଣି ଟିକେଟ୍ର ପ୍ରଶ୍ନ ଆସିଲା ଯେ ମୁଁ 14 ଟିକେଟ୍ ପାଇଲି, ବହୁତ କ୍ରାଇସିସ୍ରେ ଥିଲା ସେତେବେଳେ, ମୋ ମନକୁ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ଏଇଠି ମୋର ରାଜନୀତି ଶେଷ, ଯଦି ମୋତେ ଟିକେଟ୍ ମିଳିଲା ତାହେଲେ ମୁଁ ଇଲେକ୍ଟୋରାଲ ପଲିଟିକ୍ସକୁ ରହିଲି, ନହେଲେ ନାହିଁ ମୁଁ ଆଉ ଇଲେକ୍ଟୋରାଲ ପଲିଟିକ୍ସରେ ରହିପାରିବି ନାହିଁ, ଖୋର୍ଦ୍ଧାରେ ଗଲା ବର୍ତ୍ତମାନ ବେଗୁନିଆରେ ବି ଯିବାକୁ ଦେଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କିନ୍ତୁ ହଠାତ୍ ଯାହା ହଉ ସେଇ ତମରେ ମୋତେ ଟିକେଟ୍ ମିଳିଗଲା ଏବଂ ମୁଁ ନିର୍ବାଚନ, ସେଠି ସଞ୍ଜୟ ଦାସ ବର୍ମା ମୋର ଜଣେ ବନ୍ଧୁ ଥାନ୍ତି ବଡ଼ ଭାଇ, ସେ ମଧ୍ୟ ମୋତେ ସାହାଯ୍ୟ କଲେ ଏବଂ ମୋ ଟିକେଟ୍ ସେତେବେଳକୁ ଟିକେଟ୍ଟି ଆଣିକି ମୋତେ ଦେଲେ ନବୀନ ବାବୁ ଏବଂ ସେଇ ଟିକେଟ୍ ମୁଁ ସେଦିନ ମନ ଭିତରେ ଭଗବାନଙ୍କୁ କହୁଥିଲେ, ଭଗବାନ ଯଦି ସତରେ ଧର୍ମ ଥିବ ତାହେଲେ ମୁଁ ଟିକେଟ୍ ପାଇବି, ଆଉ ଯଦି ସତରେ ଲୋକମାନଙ୍କର ମୁଁ ସେବା କରିଥିବି ତାହେଲେ ନିଶ୍ଚିତ ଭାବରେ ମୁଁ ଜିତିବି। ଏଇ ଦୁଇଟା କଥା ପ୍ରମାଣିତ ହେଲା ଯେ ଇଲେକ୍ସନ୍ ପରେ 43,000 ମାର୍ଜିନ୍ରେ ମୁଁ ଜିତିଲି, ସେଇଠି ଭଗବାନଙ୍କ ଉପରେ ମୋର ଆସ୍ଥା ଆସିଲା ଏବଂ ଲୋକଙ୍କ ଉପରେ ବି ଆସ୍ଥା ଆସିଲା ଯେ ଲୋକମାନେ ମୋତେ ସତରେ ମୁଁ ଯେଉଁ ପରିଶ୍ରମ କରିଥିଲି ତା ମୂଲ୍ୟ ମୋତେ ଦେଲେ। ଦୁଇଟା କଥା ମୋତେ ପ୍ରଭାବିତ କରିଥିଲା ସେତେବେଳେ, ଯେତେବେଳେ ଜାନକୀ ବାବୁ ଲଢ଼ିଲେ ତାପରେ ପରବର୍ତ୍ତୀ ସମୟରେ ଠିଆ ହେଲେ, ତ ଜାନକୀ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କୁ ଯୋଉ ଗୋଟେ ଯୁବ ସଭା ଥାଏ ଯୁବକୁ ଗ୍ରହଣ କରିବା ନା ବିକାଶକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ଚୁଜ୍ କଲେ? ନାଇଁ ନାଇଁ, ମୋର ତ ଗୋଟେ ସିମ୍ପାଥି ହେଲା ଯେ ଏ ଲୋକଟା ଲଢ଼ିଲା, ଖୋର୍ଦ୍ଧାରୁ ଆସିଲି 5 ବର୍ଷ ଟିକେଟ୍ ପାଇଲାନି, ପୁଣି 5 ବର୍ଷ ଲଢ଼ିଲା, ଏଇଟା ଗୋଟେ ବଡ ସିମ୍ପାଥି। ଯଦିଓ ବିଜୁ ଜନତା ଦଳ ସରକାର ଥାଏ ତାର କ୍ରେଜ୍ ବି ଥାଏ, କିନ୍ତୁ ସେ କ୍ରେଜ୍ରେ ତ ମୁଁ 1000-2000 ଭୋଟରେ ହାରିଲି, ପ୍ରଶାନ୍ତ ନନ୍ଦ ବି 2-3 ହଜାର ଭୋଟରେ ଜିତୁଥିଲେ ଏନ୍ସିବି, ବଟ୍ ମୁଁ ଯେତେବେଳେ ଜିତିଲି 43,000 ମାର୍ଜିନ୍, ଇଟ୍ ଇଜ୍ ନଟ୍ ଏ କ୍ରେଜ୍ ପାର୍ଟି ଭୋଟ, ଏଇଟା ଗୋଟେ ସିମ୍ପାଥି ଆସିଲା, ସିମ୍ପାଥି ଭୋଟଟା ମୋତେ 43,000 ଲିଡ୍କୁ ନେଲା ଏବଂ ସେ 43,000 ଭୋଟ, ଆଉ ସେଦିନର ଯୋଉ ଜାନକୀ ପଟ୍ଟନାୟକ ନେତୃତ୍ୱରେ 58,000 ଭୋଟ ଦେଇଥିଲେ ସେଇଟା ନାଇଁ, ସେଇଟା ମୋତେ ମୋ ଭିତରେ ବହୁତ ଆନ୍ଦୋଳିତ କଲା ଯେ ମୁଁ ଗୋଟିଏ ମୋ ସ୍ୱପ୍ନର ବେଗୁନିଆ ତିଆରି କରିବା ପାଇଁ ମୋତେ ଶକ୍ତି ଦେଲା, ଆଉ ସେଇ କଥା ମୋର ସଦାବେଳେ ମନରେ ରହିଲା। ଏବଂ ସେତେବେଳେ ମୁଁ କହିଥିଲି ମୁଠାଏ ଟଙ୍କା ମୁଠାଏ ଚାଉଳ ଗୋଟାଏ ଟଙ୍କା,
ମୋତେ ଦିଅ। ଯେଉଁ ଲୋକ କହୁଛନ୍ତି ବେଗୁନିଆ ଲୋକ ପଇସା ଦେଇକି ଭୋଟ ନେଇଯାଉଛନ୍ତି, ସେ ସ୍ୱାଭିମାନ ହଟିବ। ଯେ ବେଗୁନିଆ ଲୋକ ପଇସା ଦେଇକି ଭୋଟ ଦିଅନ୍ତିନି, ବେଗୁନିଆ ଲୋକ ଯିଏ କାମ କରୁଥିବା ଲୋକ ଭୋଟ ଦିଅନ୍ତି, ଏଇ କଥାଟା ପ୍ରମାଣିତ ହବ। ସତକୁ ସତ ଲୋକ ପଇସା ଦେଲେ, ଚାଉଳ ଦେଲେ ଏବଂ 43,000 ମାର୍ଜିନ ଭୋଟ ଦେଲେ, ସେଇଠି ପ୍ରମାଣିତ ହେଲା ଯେ ବେଗୁନିଆ ଲୋକ ପଇସା ଦେଇକି ଭୋଟ ନିଅନ୍ତି। କୋଉ କେତେ ଜଣ ପଇସା ପାଆନ୍ତି, ବଟ୍ ବେଗୁନିଆ ବାସୀଙ୍କ ଉପରେ ଗୋଟେ କଳଙ୍କ, ଏବଂ କହନ୍ତି ନା ବେଗୁନିଆ ଗୋରୁ ହାଟ ଅଛି, ଗୋରୁ ପାଇଁ ପ୍ରସିଦ୍ଧ, ଏବଂ ମଣିଷ ବି ଗୋରୁ ଭଳିଆ ବିକ୍ରି ହେଇଯାନ୍ତି। ଏଇ ଯେଉଁ ଭୁବନେଶ୍ୱର ଏଇ ଚର୍ଚ୍ଚା ଥିଲା, ମୁଁ ସେଇ କଥାଟା ମୋ ହାର୍ଟକୁ ବହୁତ ଦୁଃଖ ଦେଉଥିଲା। ମୁଁ ସେଇଟା ପାଇଁ କହିଥିଲି ଯେ ଆପଣ ଚାଉଳ ଟଙ୍କା ଦିଅନ୍ତୁ, ମୋତେ ଜିତାନ୍ତୁ, ଆପଣଙ୍କ ସ୍ୱାଭିମାନ ଫେରିବ। ଏବଂ ଯେଉଁ ଗୋରୁ ହାଟ ଥିଲା ତାକୁ ମୁଁ ପ୍ରଥମେ ଆଜ୍ଞା ବନ୍ଦ କଲି, ସେଠି ପ୍ୟାରେଡ୍ ପଡ଼ିଆ କଲି, କାରଣ ସେଟା ଗୋଟେ ପାଇକର ମାଟି, ପ୍ୟାରେଡ୍ ପଡ଼ିଆ କଲି ଏବଂ ଗୋଟେ ଷ୍ଟାଡିୟମ କଲି, ସେଟା ଷ୍ଟାଡିୟମ ପଡ଼ିଆ ନାଁରେ ଆଜି ନାମିତ ହୋଇକି ଅଛି। ଏବଂ ସେ ଗୋରୁ ହାଟ ଯେଉଁ ଲେଖା ହେଇଥିଲା ଏଥିରେ ମନ୍ତବ୍ୟରେ, ତାକୁ ମଧ୍ୟ କାଟିଲିରେ ଦିନ ଡିପାର୍ଟମେଣ୍ଟରୁ ଯାଇକି। ତ ଇଏ ହଉଛି ସେଦିନ ଆରମ୍ଭ ହେଲା ଶହେ ଭାଗ ଫରକ। ଆଜି ଲୋକ କହୁଛନ୍ତି, ମୁଁ କହିବିନି, ଜାନକୀ ବାବୁଙ୍କ ବେଳେ କମ୍ ଟଙ୍କା ଥିଲା କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ବଜେଟ୍ ଏତେ ଏତେ ପଇସା ନଥିଲା, ବଟ୍ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯାହା ଚାହିଁଥିଲେ ଚାହିଁ, କାରଣ ବସନ୍ତ ବିଶ୍ୱାଳ ଥିଲେ। ମୁଁ ଶୁଣୁଥିଲି ସେତେବେଳେ ଯେ ତିତୋଳକୁ ସିଏ ବହୁତ କଥା କରିଦେଇଛି, କିନ୍ତୁ ଜେ ବି ପଟ୍ଟନାୟକ ଯାହା କରୁଛି, ଫଳକ ମାରିଥିଲେ 97 ଗୋଟେ କୋର୍ଟ କରିବି, ହେଇପାରିନଥିଲା ମୋ ବେଳକୁ। ଜାନକୀ ପଟ୍ଟନାୟକ କହିଥିଲେ ମାନେ ମହାନଦୀରୁ ପାଣି ଆଣିକି ଲୋକଙ୍କୁ ଜଳସେଚନ ଦେବି, ପିଇବା ପାଣି ଦେବି, ସେ ବି ହେଇନଥିଲା। କିନ୍ତୁ ଆମ ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେତେବେଳେ ସହଯୋଗ କରି 350 କୋଟି ଟଙ୍କାରେ ପିଇବା ପାଣି ହେଲା, 1800 କୋଟି ଟଙ୍କା ମୁଁ ଆଣିଲି ସରକାର ବେଗୁନିଆ, ଏବଂ 280 ଅନୁଷ୍ଠାନ ତିଆରି ହେଲା, ଏବଂ 250 କିଲୋମିଟର ଆଡ଼ି, 250 କିଲୋମିଟର ଆର ଆଡ଼ି, ଏମିତି 500 କିଲୋମିଟର ରାସ୍ତା ବେଗୁନିଆ ବଲଗଡ଼ ହେଲା, ଏବଂ ସବୁ ରୋଡ଼ରେ 5 କୋଟି 10 କୋଟି 20 କୋଟି 25 କୋଟି ପର୍ଯ୍ୟନ୍ତ କାମ ଗଲା। କଲେଜ, ସ୍କୁଲ, ହାଇସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ଟ୍ୟୁବୱେଲ୍ ଠୁ ଧରିକିରି ସମସ୍ତ ମେଡିକାଲ, ସବୁ ଅନୁଷ୍ଠାନ କାମ ହେଲା, ଏବଂ ସବୁ ହାଇସ୍କୁଲ ସବୁ ଦେଖିବେ 5 ବର୍ଷ ଆଜି ସେ କଥା, ସେତେବେଳେ ଯେତେବେଳେ ବିକାଶ ହଉଥିଲା, ସେତେବେଳେ ଯେତେବେଳେ ପ୍ରେସର ହଉଥିଲା ଅଫିସର ମାନଙ୍କୁ କାମ କରିବା, କାରଣ ମୁଁ ଟଙ୍କା ସାଙ୍କସନରେ ବିଶ୍ୱାସ କରୁନଥିଲି, ମୁଁ ସେତେବେଳେ କହୁଥିଲି କାମ ଉପରେ ବିଶ୍ୱାସ, କାମ ହବା ଦରକାର। ସେଥିପାଇଁ ମୁଁ ଚାହୁଁଥିଲି ଖାଲି ସାଙ୍କସନ କରିଦେଲେ, ମୋର ଗୋଟେ ଧାରଣା ଥିଲା ଯେ ସାଙ୍କସନ କରିଦେଇ ତ ଏମେ ଦେଖିଲା ବେଳକୁ 10 ମିନିଟ୍ ସରିଯିବ, ତେଣୁ ସାଙ୍କସନ ହବ, ଟେଣ୍ଡର ହବ, ଲ୍ୟାଣ୍ଡ ଆକ୍ୱିଜିସନ ହବ, ଲ୍ୟାଣ୍ଡ ଦିଆଯିବ ଏବଂ ଏକ୍ଜିକ୍ୟୁସନ ହବ, ସେଇଟା ଉପରେ ବିଶ୍ୱାସ ରଖିକିରି। ତ ସେତେବେଳେ ଗୋଟେ ଡାଇଲଗ ମାନେ ଅଫିସର ମାନଙ୍କୁ ଲୋକମାନଙ୍କୁ କହୁଥିଲି, ବାରୁଦ ସେ ଖିଲନା, ତୁଫାନ ସେ ଲଢ଼ନା, ପ୍ରୋବ୍ଲେମ ସଲ୍ଭ କରନା ହମାରା ପ୍ଲେଜର ହେ, ଯୋ କରନା ହେ ଆଜ ଅଭି ଇସି ବକ୍ତ କର, ନହିଁ ତ ଭୁଲ ଯାଅ। ଏଇ ଷ୍ଟାଇଲରେ ମୁଁ କହିକିରି ସବୁ ଅଫିସର ମାନଙ୍କୁ, ମୋ କର୍ମୀମାନଙ୍କୁ ଲଗେଇକିରି କାମ କଲି, ଗୋଟେ ରେକର୍ଡେଡ୍ କାମ। ଆପଣମାନେ ମୁଁ ଜାଣିଛି, ମୋର ଅଭିଜ୍ଞତା ସେତେବେଳେ ନଥିଲା, କିନ୍ତୁ ମୁଁ ଶୁଣିଛି ଯେ ଏମଏଲଏ ମାନେ କହିଦିଅନ୍ତି, ଟଙ୍କା ସାଙ୍କସନ ହେଇକି ଆଇଲା ବେଳକୁ ସେ ଏମଏଲଏରୁ ପଳାନ୍ତି, କିନ୍ତୁ ମୁଁ ଏମଏଲଏ ଥିଲାବେଳେ ସମସ୍ତ କାର୍ଯ୍ୟ ସାରିଲି। 2014ରୁ 2019 ମାର୍ଚ୍ଚ ବେଳକୁ ସମସ୍ତ କାର୍ଯ୍ୟ ଚାଲିଥିଲା, ଆଉ ଯେଉଁ କାର୍ଯ୍ୟ ପାଇପ୍ ଲାଇନ୍ରେ ଥିଲା, ଏବଂ ମୁଁ ସେଠି ହଠାତ୍ ସେଠୁ ମୋତେ ଚେଞ୍ଜ କରିଦିଆଗଲା ଲଢ଼ିବାକୁ। ମୋର ଇଚ୍ଛା ଥିଲା ଯେ ମୁଁ ଆଉ ଥରେ ରିପିଟ୍ କରିବି, ନୂଆ ବେଗୁନିଆ ଗୋଲଗଡ଼ ଯେଉଁ ସ୍ୱପ୍ନ ଦେଖିଛି ତାକୁ ପୂର୍ଣ୍ଣାଙ୍ଗ କରିବି। ମେଗା ପାଇପ୍ ୱାଟର ସପ୍ଲାଇ ହେଲା, ଆଉ ଗୋଟେ ମୋର ଇନିସିଏଟ୍ କରୁଥିଲି ମେଗା ଲିଫ୍ଟ ପଏଣ୍ଟ, ଯେଉଁଟାକୁ LNT କରାହଉଛି, ଆମ ସରକାର କରୁଥିଲେ, ସେ ସୋଲଟା ସେତେବେଳେ କରିଥିଲେ, ଆଉ 3-4 ବିଞ୍ଜାରପୁରରେ ଆମର ମ୍ୟାଡ଼ାମଙ୍କର କମିଟିରେ ମୁଁ ଥିଲି, ଆମେ ସେ କମିଟିରେ ଇରିଗେସନ କମିଟିରେ ଆମେ ଥିଲୁ, ଆମର ମ୍ୟାଡ଼ାମଙ୍କର ଗୋଟେ ମୋର ଗୋଟେ ଫିଜିବିଲିଟି ରିପୋର୍ଟ ଷ୍ଟଡି ହେଇଥିଲା, ଏବଂ DPR ବି ତିଆରି ହେଇଥିଲା, ସେଇଟା ହବାର ଥିଲା, ଆଉ 2 NAC ବେଗୁନିଆ ବଲଗଡ଼ NAC ଆଉ ବେଗୁନିଆର ହସ୍ପିଟାଲ, ତାର ମଧ୍ୟ କରିକି ଯାଇଥିଲି। ଏଇସବୁ କାମ ଗୁଡ଼ିକ ବାକି ଥିଲା, ମୁଁ ତାକୁ କରିବାକୁ ଚାହୁଁଥିଲି, ବଟ୍ ସେତିକି ବେଳେ ମୋତେ କରା, ଏବଂ ସେଇ ସମୟରେ ବି ଆପଣମାନେ ବହୁ ଅଘଟଣ ଘଟିଲା, ଯେମିତି ଗାଡ଼ି ଗଲାବେଳେ ହମ୍ସ ଆସିଲା, ଝଟକା ଆସିଲା, ସେ ଝଟକାକୁ ମିଡ଼ିଆ ତାକୁ ଗୋଟେ ନେଇକିରି ମୋତେ ପହଞ୍ଚେଇ ଦେଲା ଯେ ଇଏ ଦବଙ୍ଗ ବାହୁବଳୀ ବିଧାୟକ, ଏବଂ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ 16 ବିଧାନସଭା ହେଇଛି କାହାକୁ ଜଣଙ୍କୁ ବାହୁବଳୀ ବୋଲି ନାଁ ଦିଆଯାଇନଥିଲା, କାରଣ ଏଇ ଯେଉଁ ଜୋସ୍ରେ ମୁଁ କାମ କଲି, ଏଇ ଜୋସ୍ରେ ଲୋକଙ୍କ ପାଇଁ ଯେଉଁ ଲଢ଼ିଲି, ତାକୁ ମିଡ଼ିଆ ନେଇକିରି ବାହୁବଳୀ ଚରିତ୍ର ମୋତେ ଦେଇଦେଲା ଯେ ବାହୁବଳୀ ବିଧାୟକ, ଦବଙ୍ଗ ବିଧାୟକ, ଏବଂ ସେଥିରେ ବି ମୁଁ ଖୁସି ହେଲି। କାହିଁକି ନା ମୁଁ ଦେଖିଲି ଏଇଟା ଭଲ କାମ ପାଇଁ ମୁଁ କରୁଛି,
তেমনি সেই শব্দটাকে মধ্যে মু মানে কেবে মিডিয়ারে মানে তাকে প্রতিবাদ করি যে কাহিকি মতে বাউ বলি কইলো কাহিকি মতে দবং আখ্যা দেল মু তাকে কেবে কই মু তাকে আসেপ্ট কলি স্বীকার কলি যে না রিয়েলি বাউ বলিটা হচ্ছে গোটে লোক মানক পাই লোক মান কমিটমেন্ট যে রক্ষা করে তাকে বাউ বলি কোয়া যায় এবং যে লোক পাই লড়ে তাকে কোয়া যায় তাকে আমার দেশিয়া ভাষার সংগ্রামী বিপ্লবী ক্রান্তিকারী কোয়া যায় সেপাই মু বাউ বলি দবং কু ভারি আসেপ্ট করিগলি সেঠু এবং সে না চর্চিত হল চারিআড়ে ওড়িশা যাক মিডিয়া ফিডিয়া বহুত কথা চর্চা দেখা গলা যেতবে যে আকশন মোডে লি কাম কলাবে অবশ্য মিডিয়া সে অধা দেখায় অধা ন দেখি গোটে নেগেটিভ ইম্প্রেসন তৈরি করতে যে বাউ বলি দবং গোটে বড় বড় লগাইকি কাম করছি গণতান্ত্রিক ব্যবস্থার বড়কু ব্যবহার করছি কিন্তু প্রাকটিকালি সেটা বড় নথিলা গোটে অন্যায় বিরুদ্ধে লড়া এবং গোটে ভালো কাম পাই প্রতিবাদ করা কিংবা কামটাকে করে দেওয়া পাই চেষ্টা করছিলা লোকটাকে এভাবে চিত্র দেওয়া সেই মিডিয়া বালা দুঃখ দেয়নি মানে খারাপ কইনি কি প্রতিবাদ বিজু জনতা দল জিয়া ঘোড়া লি নবীন বাবু জাগিলে পেড়ি বাবু সেত জাগিলে যে পিলা পাখে কন দক্ষতা আছে অবশ্য চিলিকা লড়া বেড়ে আেড়ি বাবু না নবীন বাবু চিলিকার রঘু সাহু লড়িলে তা পূর্ব বর্ষ হারি যাই এবং সে বর্ষ বেড়ে তাঁর বিধে জনমত হয়ে যাই আম দল বি বিরোধী হয়ে যাই দুই ভাগ হয়ে যাই দল তো সেই সে দেখলে চিলিকা সিটটা বিজেপি হাতক যাচ্ছে তো সেটি কি ফাইট করব এবং সেটি সেতু আজির যে গভর্নর মহামহিম রাজ্যপাল ছত্তিশগড়ের অনেক সেটা নির্বাচন মন্ডলী তাঁর পুয় সেটি লড়াই যাচ্ছে তো বিজেডি সেটি বাধ্য হয়ে মতো দেলা সেটি দুইটা কথা মানে নির্বাচন দুইটা সিট গলা খোর্ধার খোর্ধার বিজু জনতা দল হারবার লা সেপাই জিতু মিত্র যেহেতু বিজেডি সে পড়াই তাঁকু আনিয়া চেষ্টা কলে এবং বেগুনিয়াটা সেত ভোট বড়িগাল যেহেতু 43,000 বেগুনিয়াটা সেটা হস্তবুদ্ধি মাহাত্ম হয়ে গেল এবং বেগুনিয়া 2,000 হার জিতর লা সেত 43,000 হয়ে গেল তেমন সে ভাবলে দল ভাবলে যে এটা হচ্ছে হস্তবুদ্ধি মাহাল বিজেডি যা দেলে সে জিতব তবে সেটি কম কলে না রাজ্যসভা নিয়ে বেগুনিয়া জিতু মিত্র নিয়ে বিজেডি যাসব হারিয়ে বলি তাঁকলে বেগুনিয়া জিতু মিত্র আনলে জিতু মিত্র আমি টিকট পাই এত লবি জিতু মিত্র ডাকি ডাকি ভিড়িকি তিন থর পরে সে আসু নথিলে ভিড়িকি আনিকি টিকট দেয় আমি জিতিয়া জিতিয়া লড়িয়া পাই পঠাই থাকে জিতিয়া তো কি জানিব ভগবান কথা কি জানিব হারিব জিত কিন্তু লড়িয়া পাই পঠাই থাকে যে ইয়ে বেটর ফাইট দেব কিন্তু যাও যাও সে বেটর ফাইটরে মু 12 দিনে 12,000 ভোটরে জিতিলি এবং সেমানে বিরোধী দল ভাবিলা আমি 20,000 ভোটরে জিতি কিন্তু তা অঙ্ক ভুল হল সেটি যেহেতু মু আগুরু চিলিকার সংগঠন করতেলি বুলাবুলি করতেলি পঞ্চায়েত ইলেকশন লড়িতেলি এনইসি ইলেকশন জেলা সভাপতি লড়িতেলি কারণ তাপরে 2004 পরে মু জেলা সভাপতি হইগলি তো পার্টি ক্যান্ডিডেট পার্টি প্রেসিডেন্ট হিসাবরে মধ্য সেই অঞ্চলকে যাইতেলি জেলা পরিষদ প্রেসিডেন্ট হিসাবরে সেই অঞ্চল বুলিতেলি এবং সেটি শহীদ কৃতিবাস পাটসাণী যে তাঙ্ক ঝিও হচ্ছে মোর জেজেমা সেটা গোটে মো ফিলিং রহিলা মো মামু ঘর নরেন্দ্রপুর সেটি বি গোটে মোর ফিলিং রহিলা চিলিকা ব্লকে মোর ধর্মপত্নীর ঘর সে ফিলিং রহিলা এবং আপনি জানিথিবে নিরাকারপুর কলেজের সবু পিলা মানে সে অঞ্চল পিলা আসি পড়ন্তি ই সবু কারণ সবু গণিত বিজেপির ভুল করেদেলা এবং রেকর্ডেড সংখ্যক কারণ সেটি সেমিতি 1,000 2,000 জিতন্তি লাস্ট দুই তিন টন মু 12,000 মার্জিন জিতিলি সবু গণিতকে ভুল কলে এবং নবীন বাবু মধ্যে খুশি হলে এবং যে মতো পঠাইলে সে বহু খুশি হলে যে যা হোক আমি গোটে মানে জিতবা সিট মানে বিজেপি সিটটা বিজেডি হাতক আনল এবং সেই পরে পর্যায়ে মধ্যে মতো ডিপিসি চেয়ারম্যান কলে দেখি যদি আপনার খোর্ধা দেখিলে লড়লে চিলকা লড়লে খোর্ধা সমগ্র খোর্ধা জেলা কত পছরে আছে কত আগরে আছে বুলাবুলি করছি দেখিছি ওড়িশার 30টা জেলা বর্তমান আছে খোর্ধা জেলা নিশ্চিত ভাবে ইম্প্রুভ হয়েছে বট খোর্ধা জেলার যে 20 লক্ষ ভোটর আ 20 লক্ষ পপুলেসন আপাতত তো সেই জেলার যে জনসংখ্যা এবং যে পরিবার গোটে গোটে কনস্টিটিউয়েন্সি মিনিমম 70,000 80,000 পরিবার আছে তো 8 হল 8 7 2,40,000 পরিবার
ବସବାସ କରନ୍ତି ଖୋର୍ଦ୍ଧା ଜିଲ୍ଲା ରୁରାଲରେ ତ ସେଇ ଯେଉଁ 2,40,000 କାରଣ ମୁଁ ଗୋଟେ କନଫରେନ୍ସକୁ ମିଶାଇଦେଲି 2,00,000 ପରିବାର ଯେଉଁ ଚଳୁଛନ୍ତି ସେଥିରୁ 50% ଲୋକଙ୍କର ଆଜି ବି ଭଲରେ ଖାଇବା ଭଲରେ ପିନ୍ଧିବା ଭଲରେ ରହିବା ଭଲ ଘରେ ରହିବା ନାହିଁ କାରଣ ଏକଥା ମୁଁ ନିଜେ ଗାଁ ଗାଁ ବୁଲିକି ଦେଖିଛି ମୋ ପାଖରେ ତ ମୁଁ MLA ବେଗୁନି ଆମ୍ବଲଗଡ଼ 4 ବ୍ଲକ ତ ମୁଁ 2 ବ୍ଲକ ତ ମାଇକ୍ରୋଲେବୁଲ ଖୋର୍ଦ୍ଧା ରାଜନୀତି କରୁଥିଲି ଖୋର୍ଦ୍ଧା ଆଉ ଟାଙ୍ଗି ବ୍ଲକ ଏ ଦୁଇଟା ତ ପୁରା ମାଇକ୍ରୋ ଲେବୁଲରେ ଦେଖିଛି ଏବଂ ମାଇକ୍ରୋ ଲେବୁଲରେ ଚିଲିକା ବାଣପୁର ଦେଖିଲି ଏବଂ ଜଟଣୀ ଭୁବନେଶ୍ୱରରେ ଉପରେ ଉପରେ ଦେଖିଛି ବାଲିଯାତ୍ରା ବାଲିପାଟଣା ଉପରେ ଉପରେ ଦେଖିଛି ବଟ୍ ଏଇ ସବୁକୁ ଦେଖିକି ଯଦି ଓଭରାଲ ଦେଖିବି ଗୋଟେ ଗାଁରେ 50%ରୁ ଅଧିକ ଲୋକ ଆଜି ବି ଭଲରେ ଖାଇପାରୁନାହାନ୍ତି ଭଲରେ ତାଙ୍କ ପାଖରେ ପିନ୍ଧିବାକୁ ନାହିଁ ଲୁଗା ଭଲରେ ମୁଣ୍ଡ ପାତି ରହିବାକୁ କାହାର ବଖରାଟ ଘର କାହାର ଆଜବେଷ୍ଟସ୍ ଘର କାହାର ଟିକେ ପଦ ଆଜି ବି କାଦୁଅ ଘରେ ଲୋକ ଯେଉଁ ମାଟି ଲିପିକି ବି ରହୁଛନ୍ତି ଏ ଅବସ୍ଥାରେ ବି ଅଛନ୍ତି ଆହୁରି ବହୁତ ଆବଶ୍ୟକତା ଅଛି ଖୋର୍ଦ୍ଧା ଜିଲ୍ଲା କାରଣ ମୁଁ ଓଡ଼ିଶା କଥା ଦେଖିଲା ବେଳେ ଖୋର୍ଦ୍ଧା ଜିଲ୍ଲା ହେଉଛି ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଯାଉଛି ଷ୍ଟେଟ୍ କ୍ୟାପିଟାଲ ତାର ଯଦି ଏ ଅବସ୍ଥା ପୁଣି ଆପଣ ଦେଖିବେ ଦାମିଆ ବରବରା ମାନେ କଳାହାଣ୍ଡି କୋରାପୁଟରେ ଆଜି ବି ଗଛର ଚେର ଖାଇକି ସେମାନେ ବଞ୍ଚିଛନ୍ତି ଶାଢ଼ୀ ଖଣ୍ଡେ ପିନ୍ଧିବାର ବ୍ୟବସ୍ଥା ନାହିଁ ତ ଏଇ ଅବସ୍ଥା ଭିତରେ ମୁଁ ଓଡ଼ିଶାକୁ ଦେଖୁଛି ଖୋର୍ଦ୍ଧା ଜିଲ୍ଲାର ଅବସ୍ଥା ଯଦି ଏହା ତାହେଲେ ଓଡ଼ିଶାର ଅବସ୍ଥା କୋଉଠି ଥିବ ମୟୂରଭଞ୍ଜ କି ମାଲକାନଗିରି କି କୋରାପୁଟ ହଉ କି ରାୟଗଡ଼ା ହଉ କି ବରହମପୁର ଗଜପତି ଜିଲ୍ଲା ହଉ ସେପଟେ ସୁନ୍ଦରଗଡ଼ ହଉ କି ବଲାଙ୍ଗୀର ହଉ କି କଳାହାଣ୍ଡି ହଉ କି ସୋନପୁର ହଉ କି ବୌଦ୍ଧ ହଉ କି କେଉଁଝର ଜିଲ୍ଲା ହଉ କେଉଁଝର ତ ଗୋଟେ ଇଏ ଜିଲ୍ଲା କେଉଁଝରରେ ସବୁ ଜାଗା ଯେମିତି ଦୀପତଳ ଅନ୍ଧାର ସେଠି ମାଇନ୍ସ ଭରି ରହିଛି କିନ୍ତୁ ସେ ଲୋକଙ୍କୁ ମୁଁ ଯାଇଛି ଦେଖିଛି ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି ତ ସେଇ ଯେଉଁ ଅବସ୍ଥା ଆଜି ହେଇଛି ଆହୁରି ବି ବହୁତ ଅବସ୍ଥା ଅଛି ଯୋଉଟା ବିଜୁ ବାବୁ କହୁଥିଲେ ଯେ ଆଉ ଓଡ଼ିଆ ଲୋକ ଯଦି ପୁଣି 100-100 ବିଜୁ ପଟ୍ଟନାୟକ ତିଆରି ହେବେ ଏବଂ ଏ ସମ୍ପତ୍ତିକୁ ୟୁଟିଲାଇଜ୍ କରାଯିବ ତାହେଲେ ଯାଇକି ଏ ଦେଶ ବିକାଶ ହେବ ତେଣୁ ଆଜି ଅବଶ୍ୟ ଟର୍ନ କରିଛି କାରଣ ବଜେଟ୍ ସେତେବେଳେ ନିଟିଆ ବଜେଟ୍ ହଉଥିଲା 19,000 ବଜେଟ୍ ଆଜି 2,50,000 କୋଟି ହେଇଛି ସତ କିନ୍ତୁ ତାକୁ ପ୍ରପର୍ ୟୁଟିଲାଇଜ୍ ହେଇପାରୁନି ଏବଂ ପ୍ରପର୍ ମାଇକ୍ରୋ ଲେବୁଲ୍ ପ୍ଲାନିଂ ହେଇନି ଯେଉଁ କଥା କୁହାଗଲା 73-74 ଆମେଣ୍ଡମେଣ୍ଟ ଯେ ମାଇକ୍ରୋ ଲେବୁଲରେ ପ୍ଲାନିଂ ହେବ ଏବଂ ମାଇକ୍ରୋ ଲେବୁଲ ପ୍ଲାନ୍ ଆସିକି ବିଧାନସଭାରେ ବଜେଟ୍ରେ ରିଫ୍ଲେକ୍ସନ୍ କରିବ କିନ୍ତୁ ଏବେ କ'ଣ ସେଇ ଯଦିଓ 73-74 ହେଇଛି ବଟ୍ ପାର୍ଲାମେଣ୍ଟରେ ପାର୍ଲାମେଣ୍ଟ ବଜେଟ୍ ହେଉଛି ଷ୍ଟେଟ୍ରେ ଷ୍ଟେଟ୍ ବଜେଟ୍ ହେଉଛି ତାଙ୍କ ଲାଇନ୍ରେ ବଜେଟ୍ ହେଉଛି କିନ୍ତୁ ତଳର ଯାହା ଚାହିଦା ତାକୁ ଧ୍ୟାନ ଦିଆଯାଇପାରୁନାହିଁ ଏବଂ ପଇସା ମଧ୍ୟ ଟିକେ ବଢ଼ିଛି କିନ୍ତୁ ଆହୁରି ବି ବଜେଟ୍ରେ ଦରକାର ଯେଉଁ 2,50,000 କୋଟି କଥା କହୁଛନ୍ତି ମତେ କାହିଁ ଲାଗୁଛି ଅତି କମ୍ରେ 10,00,000 କୋଟିର ବଜେଟ୍ ହେବ ଏବଂ ଲଙ୍ଗ୍ ଟର୍ମ ପ୍ଲାନିଂ ହେବ ଏ ଯେଉଁ ଆମେ ସର୍ଟ ଟର୍ମ ପ୍ଲାନିଂ କରୁଛେ କିଛି ଏଇ ଯେଉଁ ଏବେ ଦେଖୁଛି ଏବେ ଏଇ ଯେଉଁ ମାସେ 2-3 ମାସ ହେଲା ମୁଁ ଦେଖୁଛି ସରକାରଙ୍କର ଯେଉଁ ଖାଲି ପଇସା ଦିଆ ଚାଲିଛି ଏ ପଇସା ତ 25 ବର୍ଷ ତଳୁ ଆମେ ଦେଇଥାନ୍ତୁ ସେତେବେଳେ ଦରକାର ଥିଲା ଏବେ ଆଉ ଆଜିକାଲି ଦରକାର ନାହିଁ ଆଜି ଲଙ୍ଗ୍ ଟର୍ମ ପ୍ଲାନିଂର ଆବଶ୍ୟକତା ଅଛି ଗୋଟେ ଯେଉଁ ଆମେ କଲେଜରେ ଦେଲେ ପଇସା କଲେଜ ପିଲାଙ୍କୁ ଦେଲେ ଏବେ ହଠାତ୍ ଗୋଟେ କ'ଣ 10,000 ଟଙ୍କା ଦେଲେ ଆମେ ଏଇ କଥା କହିପାରିବା ଯେ ଯେଉଁ ଗରିବ ପିଲା ପଇସା ନାହିଁ ବୋଲି ପଇସା ଦେଲେ ଆମେ କହିବା ଯେ ଗରିବ ପିଲାଙ୍କୁ ଆମେ ପାଠ ପଢାଇଦେବା ଏବଂ ଚାକିରି ଖଣ୍ଡେ ଭଲ କି ଦେବା ଗ୍ୟାରେଣ୍ଟି ଦେବା ଗରିବ ପିଲାଟି ପାଠ ପଢିଲା ମାନେ ସେ ଚାକିରି ପାଇବ ଏ ଗ୍ୟାରେଣ୍ଟି ଦେଲେ ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ଯେ ସେ ଚାକିରି କଲା ସେ ନିଜ ପଇସାରେ ଘର ତିଆରି କଲା ନିଜ ପଇସାରେ ତା ଲୁଗାପଟା କିଣିଲା ତା ନିଜ ପଇସାରେ ସିଏ ଭଲରେ ଖାଇଲା ପୁଷ୍ଟିକର ଖାଦ୍ୟ ଆଜି ବି ପୁଷ୍ଟିକର ଖାଦ୍ୟ ଅଭାବ ଅଛି ଖାଦ୍ୟ ଖାଉଛେ କିନ୍ତୁ ଯେଉଁ ମଣିଷକୁ ଯେତିକି ଦରକାର ପୁଷ୍ଟିକର ଖାଦ୍ୟ ସେତିକି ଆଜି ଆମେ ଦେଇପାରୁନେ 100% ଲୋକ ତାପରେ ସେକେଣ୍ଡ କଥା ଆସୁଛି ନିଜେ ପିଲାଙ୍କୁ ମଧ୍ୟ ପାଠ ପଢିବାର ବ୍ୟବସ୍ଥା କରିବା ଆମେ ମେନ୍ ଜାଗାକୁ ହିଟ୍ ତ କରିକି ଯେମିତି ରାବଣର ନାଭିକି ମାରିଲେ ରାବଣ ମରିବ କିନ୍ତୁ ଆମେ ମୁଣ୍ଡକୁ ଯଦି ଗୋଟେ ଗୋଟେ କାଟୁଥିବା ଗୋଟେ ମୁଣ୍ଡ କାଟୁଥିବା ପୁଣି ଗୋଟେ ମୁଣ୍ଡ ଯୋଡ଼ୁଥିବ ତେଣୁ ତାର ଇଏ ଗୋଟେ ଏକ୍ସାମ୍ପଲ୍ ହେଉଛି ନାଭିକି ମାରିବା ଦରକାର ତ ଆମର ହେଉଛି ଓଡ଼ିଶାରେ ବର୍ତ୍ତମାନ ଲଙ୍ଗ୍ ଯେତିକି ବର୍ତ୍ତମାନ ମନେ ପଡ଼ୁଛି ବିଜୁ ବାବୁ ଗୋଟେ 90-95 ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଚାହୁଁଥିଲେ 4-5 ବୁଲି ବୁଲି ଅଲ୍ ଓଭର ୱାର୍ଲଡରେ ବହୁ କଣ୍ଟ୍ରି ଗଲେ କିନ୍ତୁ କେହି ଆସେ ଆଜି ସମୟ ଆସିଛି ମନକୁ ଲୋକ ଆସିକିରି ଓଡ଼ିଶାରେ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି ଚାହିଦା ବଢ଼ିଛି ତ ଆମର ଯେତିକି ଖଣିଜ ସମ୍ପଦ ଯେତିକି କୋଇଲା ଜଳଜ ସମ୍ପଦ ଆମ ଯେତିକି ଆଇରନ୍ ମାଙ୍ଗାନିଜ୍ କ୍ରୋମ୍ ଏ ସବୁକୁ ଯଦି ଆମେ ୟୁଟିଲାଇଜ୍ କରିବା ପ୍ରପର୍ ୟୁଟିଲାଇଜ୍ ହେବ ଏବଂ ଆମକୁ କେନ୍ଦ୍ର ସରକାର ସପୋର୍ଟ ଦେବ ତାହେଲେ ଓଡ଼ିଶାରେ ଏଇସବୁ ଜିନିଷ ଗୋଟେ ବାଁ ହାତର ଖେଳ ହେବ ମାନେ ଏତେ ସମୟ ବି ଲାଗିବନି ଯେଉଁ 75 ବର୍ଷ ଏବଂ ସରକାର ଏବେ BJDର 25 ବର୍ଷ ତ କାଫି ସମୟ ହେଲାଣି ଏ ଜିନିଷ କରିବା ପାଇଁ
ମୁଁ ଯୋଉ କଥା ବିଜୁଆଲ କରିଥିଲି ଫିସ୍କାଲ ଅଟୋନୋମି ଫାଇନାନ୍ସିଆଲ ଅଟୋନୋମସ ଆମକୁ ଦରକାର। ମୁଁ ଏଥିରେ ସେଇଥିପାଇଁ ଆଜି ମୁଁ ବହୁ ଜାଗାରେ କହୁଛି ଯେ ଗୋଟେ ଡବଲ ଇଞ୍ଜିନ ସରକାର ଦରକାର। କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟିଏ ଦଳର ରହିଲେ ଏଇ କଥା ସମ୍ଭବ ହବ। ଆମକୁ ଠିକ ଆମକୁ କିଛି ପଇସା ଦେବା ଦରକାର ନାହିଁ, ଆମକୁ କିଛି ସୁବିଧା ଦେଇଦେଲେ ଆମର ଯେତିକି ଖଣିଜ ସମ୍ପଦ ଅଛି ଆମେ ସାରା ଇଣ୍ଡିଆକୁ ଚଳେଇଲା ଭଳିଆ ଶକ୍ତି ଆମ ଓଡ଼ିଶାରେ ଅଛି। ନବୀନ ବାବୁ ହେଉଛନ୍ତି ମାନେ ଉତ୍ତର ଦକ୍ଷିଣର ଭାବ। ନବୀନ ବାବୁ ଗୋଟେ ବିଚାରଧାରାର ଲୋକ, ବିଜୁ ପଟ୍ଟନାୟକ ଗୋଟେ ବିଚାରଧାରା। ବିଜୁ ପଟ୍ଟନାୟକ ଇମାଜିନେସନ ବାହାରକୁ ଯାଆନ୍ତି, ବିୟଣ୍ଡ ଇମାଜିନ ଲୋକମାନେ ଯାହା ଇମାଜିନ କରନ୍ତି ତାର ବାହାରକୁ ଯାଇକି ସେ କାମ କରନ୍ତି। ବିଜୁ ବାବୁ କଣ କରନ୍ତି, ବିଜୁ ବାବୁ ଲୋକଙ୍କୁ ଅଫିସରଙ୍କୁ ତାଙ୍କ ଭିଜନରେ କାମ କରିବାକୁ ସିଖାନ୍ତି। ସେ ଆଉଟ ଅଫ ଭିଜନ ଆଉଟ ଅଫ ବକ୍ସକୁ ଯାଇକିରି ପ୍ଲାନ କରନ୍ତି ଏବଂ ସେ ପ୍ଲାନକୁ କୁହନ୍ତି ତମ ଅଫିସର ମାନେ ଏବଂ ମୋ ସହକର୍ମୀମାନେ ତମେ ସପୋର୍ଟ କର। ବଟ୍ ନବୀନ ବାବୁ ଯାହା ସରକାରୀ ପ୍ଲାନ ହୁଏ ତା ଦେହରେ ସେ ଥାପା ଦିଅନ୍ତି, ଦ୍ୟାଟ୍ ଇଜ୍ ଦ ଡିଫରେନ୍ସ। କାରଣ ନବୀନ ବାବୁଙ୍କର ଭିଜନ, ନବୀନ ବାବୁ ଗୋଟେ ଶାନ୍ତ ଶିଷ୍ଟ ଭଦ୍ର ସରଳ ଲୋକ, ସିଏ ତାଙ୍କର ଗୋଟେ ଅଲଗା ଷ୍ଟାଇଲ ନବୀନ ମାନେ ଉତ୍ତର ଦକ୍ଷିଣ ଦିଗର ବିଚାରଧାରା। ନବୀନ ବାବୁ ସେଇଥିପାଇଁ ବିଜୁ ବାବୁ କମ୍ ସମୟ ରହିଲେ କିନ୍ତୁ ବହୁତ କଥା ବଡ଼ ବଡ଼ ଷ୍ଟେପ୍ ନେଇଯାଇଥିଲେ, ମାନେ ଡେଭଲପମେଣ୍ଟ ସେକ୍ଟର ନୁହଁ, ବହୁତ ବଡ଼ ମାନେ ଏକ୍ଜାମ୍ପଲାରି ଷ୍ଟେପ୍ ନେଇଛନ୍ତି। ଆପଣମାନେ ଦେଖିଥିବେ ଯେଉଁ ହରିଦାସପୁର ଲାଇନ ପାରାଦୀପ ଲଣ୍ଠନ ଲଗେଇକି କଲେ, ମାନେ ବୋଲ୍ଡ ଷ୍ଟେପ୍ ନେଇଥିଲେ ଏବଂ ସାହସିକ ଷ୍ଟେପ୍ ନେଇଥିଲେ ତାଙ୍କ କ୍ୟାରିୟର। ନବୀନ ବାବୁ କିନ୍ତୁ ପୁରା ଶାନ୍ତ ସରଳ, ସେ ଜଣେ ରାଇଟର ଥିଲେ ଏବଂ ଜଣେ ପୋଏଟ। ସିଏ ତାଙ୍କ ଜୀବନ ସରଳ ଜୀବନ ମାନେ ଶାନ୍ତ ଜୀବନ, ସିଏ ଶାନ୍ତରେ ଶାନ୍ତରେ ଗଲେ ଏବଂ ସେ ଶାନ୍ତରେ ଗୋଟିଏ କଥା ହେଇଛି ଯେ ସେ ପାଞ୍ଚ ଟର୍ମ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିଜୁ ବାବୁ ଦୁଇ ଥର ହେଲେ ଏତେ ତାଙ୍କ କ୍ୟାରିୟର ତ୍ୟାଗ ଫ୍ୟାଗ ଦେଇକି ଇଏ ପାଞ୍ଚ ଥର ହେଲେ, ଏ ପାଞ୍ଚ ଥର ପଛରେ ହେଉଛି ବିଜୁ ବାବୁଙ୍କର ଯୋଉ ତ୍ୟାଗ, ବିଜୁ ବାବୁଙ୍କର ଯୋଉ ନିଷ୍ଠା, ବିଜୁ ବାବୁଙ୍କୁ ଓଡ଼ିଶା ପ୍ରତି ମୋ ଓଡ଼ିଆ ମୋ ପୁଅ ମୋ ଝିଅ ଯୋଉ ଭାବୁଥିଲେ ଏବଂ ତାଙ୍କ ଦେହାନ୍ତ ପରେ ତା ପ୍ରମାଣିତ ହେଲା ସେ ସେଇଟା ବି ତାଙ୍କ ମୁଁ ବି ଶୁଣୁଥିଲି ଯା ବିଜୁ ବାବୁଙ୍କର ପରିବାର ଲୋକ ସମସ୍ତେ ଭାବନ୍ତି କଣ ବିଜୁ ବାବୁ ପାଗଳ ହେଇଗଲେ ନା କଣ, ସବୁ ପଇସା ପତ୍ର ଜମି ବାଡ଼ି ଘର ଦ୍ୱାର ବିକି ଦେଇକି ଓଡ଼ିଆ ଲୋକଙ୍କ କାମରେ ଲାଗିଯାଇଛନ୍ତି। ସେତେବେଳେ ଥିଲା କିନ୍ତୁ ସେଦିନ ଯେଉଁଦିନ ଜନସମୁଦ୍ର ହେଲା ସେଦିନ ତାଙ୍କ ଭିତରେ ଗୋଟେ ଇଲ୍ୟୁଜନ୍ ଗଲା ତାଙ୍କ ପରିବାରର ଯେ ବିଜୁ ବାବୁ କଣ କରୁଥିଲେ ତାର ପ୍ରତିଫଳନ କଣ ହେଲା। ସେଇଠି ଦିନ ବି ନବୀନ ବାବୁଙ୍କର ଚେଞ୍ଜ ହେଲା ମାଇଣ୍ଡ ଯେ ବିଜୁ ପଟ୍ଟନାୟକଙ୍କର ତ୍ୟାଗଟା କଣ ଥିଲା ଓଡ଼ିଶାବାସୀଙ୍କ ଓଡ଼ିଆଙ୍କ ପାଇଁ କ'ଣ ଥିଲା, ସେ ତ୍ୟାଗ ଥିଲା। ଏବଂ ନବୀନ ବାବୁ ତାଙ୍କର ସେ ଯେଉଁ ବ୍ୟାକଅପ୍ଟା ତାଙ୍କର ଯେଉଁ ଗୁଡ଼ୁଲିଟା ବିଜୁ ପଟ୍ଟନାୟକ ଗୁଡ଼ୁଲିଟାକୁ ନବୀନ ବାବୁ ୟୁଜ୍ କଲେ ଏବଂ ସିଷ୍ଟମେଟିକ୍ ୱେରେ ଡିସିପ୍ଲିନ୍ ମ୍ୟାନରରେ ସେ କାମ କରିକି ଆଜି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଚାରି ମୁଁ ଭାବିଛି ତିନି ଥର ମୁଖ୍ୟମନ୍ତ୍ରୀ ତାଙ୍କର ସେତେବେଳେ ପୁରା ଆକ୍ଟିଭ୍ ଥିଲେ, ତାଙ୍କ ମାଇଣ୍ଡ ଭଲ ଥିଲା, କାମ କରୁଥିଲା ସବୁ କଥା। କିନ୍ତୁ 14 ପରଠୁ ଧୀରେ ଧୀରେ ନବୀନ ବାବୁ ସ୍କୁଚ୍ ହେଇ ଆସିଲେ, ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହେଲା, ତାଙ୍କ ମାନସିକ ସ୍ଥିତି ବି ଦୁର୍ବଳ ହେଲା। ଏବେ 14-19 ଯାହା ଯେମିତି ଚାଲିଥିଲା 19 ପରେ ଆଉ ନବୀନ ସେ ନବୀନ ବାବୁ ମଧ୍ୟ ଆଉ ନବୀନ ବାବୁ ଅବସ୍ଥାରେ ନାହାନ୍ତି। ଆଉ ଗୋଟେ ପ୍ରଶ୍ନ, ଅନେକ ବିଜୁ ଜନତା ଦଳ ଅନେକ ନେତା ଅଛନ୍ତି, ଏମାନଙ୍କ ଅପରାଧିକ ମାମଲା ଭର୍ତ୍ତି ହେଇଛି ଅନେକ ଦୁର୍ନୀତିରେ, ସେମାନେ ବର୍ତ୍ତମାନ ଆଜାଦରେ ବିଜୁ ଜନତା ଦଳରେ ଅଛନ୍ତି, ଆପଣଙ୍କ ପାଇଁ ବିଜୁ ଜନତା ଦଳ କାହିଁକି ଆଖି ବୁଲିଦେଲା, କିଛି ଦୋଷ ଥିବା ବୋଲି ମନେ ହେଉନାହିଁ, ଆପଣଙ୍କୁ ଦୋଷୀ କାହିଁକି ବିଜୁ ଜନତା ଦଳ? ବିଜୁ ଜନତା ଦଳ ଗୋଟେ ଗୋଟେ ପରିସ୍ଥିତିରେ ତିଆରି ହେଇଥିଲା ବିଜୁ ବାବୁଙ୍କ ଆଦର୍ଶରେ ଆଧୁନିକ ଓଡ଼ିଶା କଥା। ବିଜୁ ଜନତା ଦଳ ଧୀରେ ଧୀରେ ଡିଗ୍ରେଡେସନ ହେଇଛି, ବଢିନି। ବିଜୁ ପଟ୍ଟନାୟକ ବିଚାରଧାରାରେ କାର୍ଯ୍ୟ ଚାଲିଲା, ବିଜୁ ପଟ୍ଟନାୟକର ଲୋକମାନଙ୍କୁ ନେଇକି ଦଳ ଗଠନ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ବାବୁଙ୍କ ଫଲୋର୍ସକୁ ଖତମ କରାଗଲା, ସ୍କୁଇଜ୍ କରାଗଲା ଏବଂ କରାଯାଇକି ଧୀରେ ଧୀରେ ପୁଣି ଚାଲିଲା ଡେଭଲପମେଣ୍ଟ, ପଲିଟିକାଲି ସ୍କୁଇଜ୍ କରାଗଲା ଏବଂ ବିଜୁ ବାବୁଙ୍କର ସ୍କୁଇଜ୍ କଲା ପରେ ପରେ ସେଠୁ ନବୀନ ବାବୁଙ୍କ ଏରା ଆସିଲା। ମୁଁ ନବୀନ ପଟ୍ଟନାୟକ କିଛି ଏଇଟାକୁ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ ଯେ ବିଜୁ ବାବୁଙ୍କ ପରେ ଯଦିଓ ସିନିୟର ଲୋକଙ୍କୁ କଡ଼ା ହେଲା, ତା ଭିତରେ ଆଉ ଗୋଟେ କ୍ରିଏଟ୍ ହେଲା, କିଛି ନୂଆ ଯୁବକମାନଙ୍କୁ ନବୀନ ବାବୁ ପ୍ରମୋଟ୍ କଲେ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଇଏ ହେଲା। କିଛି ସିନିୟର ଲୋକଙ୍କୁ କାଢ଼ିଲେ, କିଛି ଜୁନିୟର ଲୋକଙ୍କୁ ପ୍ରମୋଟ୍ ଦେଲେ, ଏଇଟା ହଉଛି 2004-2009। କିଛି ଯୁବକ ଲୋକ ବି ପଲିଟିକ୍ସକୁ ଆସିଲା, ଆମ ଭଳିଆ ଲୋକ ବି ରାଜନୀତିକୁ ଆସିଲା, ଇଲେକ୍ ଲୋକଠାରୁ ପଲିଟିକ୍ସ ଆସିଲା, ଇଟ୍ ଇଜ୍ ଏ ଇମ୍ପସିବୁଲ ଥିଙ୍ଗ ଦ୍ୟାଟ୍ ହି କ୍ୟାନ୍ ଡୁ, ସେ କଲେ। କିନ୍ତୁ 2009 ପରେ 14 ଯେ ନବୀନ ବାବୁ ଗୋଟେ ନିଜର ଫଲୋଅର୍ସ କିଛି ବାହାର କଲେ,
ସ୍କୁଇଜ୍ ହେଲା। କିନ୍ତୁ 2014 ପରେ ଯେଉଁ ପେରିବାବୁ ଚାଲିଗଲା ପରେ, ପେରିବାବୁଙ୍କର ବି ଦାନ ଅଛି, ନବୀନ ବାବୁ ପେରିବାବୁ କାମ କଲାବେଳେ ବହୁ ୟଙ୍ଗ ଜେନେରେସନକୁ କାଢିକି ଟିକେଟ୍ ଫିକେଟ୍ ଦେଇ ଇଲେକ୍ଟୋରାଲ ପଲିଟିକ୍ସ ନୋମିନେଟେଡ୍ ଗ୍ରୁପକୁ ଆଣିକି ପୋଟେନ୍ସିଆଲ ଲୋକଙ୍କୁ କିଛି ରଖୁଥିଲେ, କିନ୍ତୁ ପୁରୁଣା ଲୋକଙ୍କୁ ସାଇଡ୍ କରାହେଇଥିଲା। କିନ୍ତୁ 2014 ପରେ ଧୀରେ ଧୀରେ ଦେଖାଗଲା ନବୀନ ବାବୁଙ୍କର ଯେଉଁ ଫଲୋଅର୍ସ ବାହାରିଥିଲେ ତାଙ୍କୁ ଧୀରେ ଧୀରେ ସାଇଡ୍ କରାଗଲା। ମୁଁ 2014ରୁ 2019 ଭିତରେ କିଛି କାଂସରେ ନବୀନ ପଟ୍ଟନାୟକ ଫଲୋଅର୍ସକୁ ମଧ୍ୟ ସାଇଡ୍ କରି ଦିଆଯିବା ଗଲା। ଆପଣମାନେ ଦେଖିଲେ ବହୁ ମନ୍ତ୍ରୀ ଫନ୍ତ୍ରୀଙ୍କୁ କାଢି ଦିଆଗଲା, ଇଏ ହେଲା, ତାର ତ ସେଠି ଗୋଟେ ନବୀନ ପଟ୍ଟନାୟକ ଏରାକୁ ମଧ୍ୟ ସ୍କୁଇଜ୍ କରିବାକୁ ଗଲେ ପଲିଟିକାଲି। ବର୍ତ୍ତମାନ ଏବେ ଗୋଟେ ନୂଆ ପବ୍ଲିକ ସେକ୍ଟର, ଏଇ ଯେଉଁ ନୂଆ ଏରା ଆଇଲା, ନୂଆ ଏରାରେ କ'ଣ ହେଲା ମୁଁ ଆମେ ଦେଖିଲୁ ଯା, ଯେ କଂଗ୍ରେସ ଦଳରେ ଯେଉଁମାନେ ରିଜେକ୍ଟେଡ୍ ଲୋକ ଥିଲେ ସେମାନେ ସବୁ ଆସିଲେ, ଯେଉଁ ଆସିକିରି ବର୍ତ୍ତମାନ ବିଜୁ ଜନତା ଦଳକୁ ଅକ୍ତିଆର କରିବାକୁ ଗଲେ, ଏବଂ ଯେଉଁମାନେ ନବୀନ ପଟ୍ଟନାୟକ ଫଲୋଅର୍ସ ଥିଲେ ସେମାନେ ଧୀରେ ଧୀରେ ସାଇଡ୍ ହେଲେ। ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ଏମିତି ବହୁ ନେତା ଅଛନ୍ତି ଯେ ନବୀନ ପଟ୍ଟନାୟକର ଅତି କ୍ଲୋଜ୍, ତାଙ୍କୁ ସାଇଡ୍ କରିଦିଆଯାଇକି ଏବେ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ ଭଳିଆ ମାନେ ଆଉଟସୋର୍ସିଂ କରାଗଲା। ଆଉଟସୋର୍ସିଂ କ'ଣ ନା ଆମଦାନୀ କରାଗଲା ବାହାରେ ଯେଉଁମାନେ କଂଗ୍ରେସର ନେତା, ଏବଂ ତାଠୁ ସେ ନେତା କିଏ, କଂଗ୍ରେସର ଯେଉଁମାନେ ରିଜେକ୍ଟେଡ୍ ହେଇଥିବା ଲୋକମାନଙ୍କୁ ଆଣିକିରି ବିଜୁ ଜନତା ଦଳ ତାଙ୍କୁ ସପୋର୍ଟ କରିବ, କାରଣ ସେ ଦେଖିଲେ ଯେ ଏଠି ଯେମିତି କେହି ପାର୍ଟି ଖୋଲିପାରିବେନି କି କୌଣସି ଦଳ, ଦଳ ଆମେ ଯେଉଁ ବାଟରେ ଶାସନକୁ ନବୁ, ଏବଂ ଶାସନ ବ୍ୟବସ୍ଥାଟାକୁ ପ୍ରଶାସନ ଯେତେବେଳେ ଅପରେଟ୍ କଲା ସେତେବେଳେ ସେ ଚାହିଁଲେ ଯେ ପଲିଟିକାଲ ଲୋକମାନଙ୍କୁ ସାଇଡ୍ କରିଦେଲେ, ସ୍କୁଇଜ୍ କଲେ, ଆମେ ପ୍ରଶାସନ ବ୍ୟବସ୍ଥା ଶାସନ କଲୁ। ଏଇ ଲକ୍ଷ୍ୟକୁ ନେଇକି ଯେତେବେଳେ ସେ ଆଗକୁ ଗଲେ ସେତେବେଳେ ତାଙ୍କୁ ମଧ୍ୟ ସାଇଡ୍ କଲେ। ଯେଉଁ ଅପରାଧୀ କଥା କହୁଛ, ଅପରାଧୀ ନୁହଁ, ଗୋଟେ ରାଜନୀତି ଆରମ୍ଭ କେଉଁଠୁ ହେଲା ଜାଣିଛନ୍ତି, ଇଂରେଜ ଏଠି ଶାସନ କରୁଥିଲେ 400 ବର୍ଷ। ଯଦି ଇଂରେଜ ମାନେ ଲଢେଇ କରିନଥାନ୍ତେ, ଲୁହ ଲୁହାଣ କରିନଥାନ୍ତେ, ଯୁଦ୍ଧ କରିନଥାନ୍ତେ, ଆଜି ଏମାନେ ଦେଶ ସ୍ୱାଧୀନତା ହେଇଥାନ୍ତା ନା 75 ବର୍ଷ ଶାସନ କରିଥାନ୍ତେ, ସେତେବେଳେ କ'ଣ ହଉଥିଲା, ଯୁଦ୍ଧ ହଉଥିଲା, ଯୁଦ୍ଧ କାହା ବିରୁଦ୍ଧ ହଉଥିଲା, ଇଂରେଜ ବିରୁଦ୍ଧ ହଉଥିଲା। ଇଂରେଜ କ'ଣ କହୁଥିଲା, ଇଂରେଜ ଆମ ଲୋକଙ୍କୁ କହୁଥିଲା ଅପରାଧୀ, ଆମ ଲୋକଙ୍କୁ ଲୋକମାନେ କ'ଣ କହୁଥିଲେ, ଯିଏ ଲଢୁଥିଲେ ସିଏ କହୁଥିଲେ ସ୍ୱାଧୀନତା ସଂଗ୍ରାମୀ। ତ ରାଜନୀତିରେ ଆସିଲା ବେଳେ ସେମିତି ବିଭିନ୍ନ ଲୋକମାନଙ୍କ ସମସ୍ୟାକୁ, ଯେଉଁମାନେ ରିଏଲ ରାଜନୀତି ନେତା, ଯେଉଁମାନେ ବିଦାୟ ଇଲେକ୍ସନ ଲଢିବା ଲୋକ ନୁହଁ, ଯେଉଁମାନେ ରାଜନୈତିକ ବିଚାରଧାରାକୁ ନେଇକି ରାଜନୀତି କରନ୍ତି, ସେମାନେ ଲଢନ୍ତି, ଏବଂ ସେ ଲଢିଲା ବେଳେ କିଛି କେସ୍ ବାସ୍ ହୁଏ, ବୁଝିପାରିଲେ, ଦୁଇ ପ୍ରକାର କେସ୍ ହୁଏ, ଗୋଟେ ପଲିଟିକାଲ କେସ୍ ହୁଏ, ଆଉ କିଛି ଲୋକ ତାଙ୍କ ଧନ ସମ୍ପତ୍ତି, ତାଙ୍କ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ୟୁମୋ କାଉଣ୍ଟର ଦିଅ ହଟେଇ ଦେବାକୁ, କି ୟୁମୋ ବିରୁଦ୍ଧରେ ଯାଉଛି ତାକୁ ମାରିଦିଅ, ଏମିତି ବି କିଛି କଥା ହୁଏ। ତ ଇଏ ଦୁଇ ପ୍ରକାର କେସ୍ ହୁଏ, ତେଣୁ ଜଣେ ପଲିଟିକାଲ ଲୋକ ପାଖରେ କେସ୍ ରହିବା ସ୍ୱାଭାବିକ। ଆଉ ଯାହା ପାଖରେ ମନେ ଦେଖିବ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ କଲେ ପ୍ରଥମେ ଆଗେ ତାଙ୍କୁ ରାଜନୀତିକୁ ଆଣିଲେ, ଇଲେକ୍ଟୋରାଲ ପଲିଟିକ୍ସ ସେଇମାନଙ୍କୁ କହିଲେ ଯେ ସେଇମାନେ କରିବେ, ଏବଂ ତାପରେ କୁହାଗଲା ଏ ଯେଉଁ ଇମର୍ଜେନ୍ସି ହେଲା, ଇମର୍ଜେନ୍ସିରେ ଯେଉଁମାନେ ଲଢ଼ିଲେ, ଯେଉଁମାନେ ଜେଲ୍ ଗଲେ ତାଙ୍କୁ ଦିଆଗଲା। ତ ଯେଉଁମାନେ ଜେଲ୍ ଯାଆନ୍ତି, ଯେଉଁମାନେ କେସ୍ କରାନ୍ତି, ତାକୁ ରାଜନୀତିରେ ସେଟା ତାଙ୍କ ସିସିଆର୍ ଏବଂ ତାକୁ ସମ୍ମାନ ଦିଆଯାଏ। ପଲିଟିକାଲ କେସ୍, ନଟ୍ କ୍ରିମିନାଲ କେସ୍ ହଉ କି ଇଏ କେସ୍ ହଉ, ଚୋରି ଡକାୟତି ରାଜଧାନୀ କିମ୍ବା ଏକ୍ସପ୍ଲୋଇଟ୍ କରିବା, ଲୋକଙ୍କ ଧନ ଲୁଟ୍ କରିବା, କି ଯେଉଁ ଫାଇନାନ୍ସିଆଲ କେସ୍, ଏ ଲୋକକୁ ଆମେ କହିବା ଯେ ଜନବିରୋଧୀ କି ଦେଶ, କିନ୍ତୁ ଯେଉଁମାନେ ପଲିଟିକାଲ ଲୋକଙ୍କ ପାଇଁ ଲଢୁଛନ୍ତି, କେସ୍ ଖାଉଛନ୍ତି, ସେଟା କିଛି କଥା ନାହିଁ। ଆଜି ବି 50-100 କେସ୍ ଖାଇବା ଲୋକ ଅଛନ୍ତି, ମୋ କ୍ୟାରିୟରରୁ ଆରମ୍ଭରୁ ମୁଁ ସଦାବେଳେ ଲଢିଛି, ମୋର 30-40 କେସ୍, 22ଟା କେସ୍ କହୁଛନ୍ତି, ମୁଁ ଯଦି କଲେଜ କ୍ୟାରିୟର ଏବେ ଚାଲିବି 30-35 କେସ୍ ହେଇଛି, ମୁଁ ସେ କେସ୍ ମଧ୍ୟ ସେମିତି ଭ୍ୟାନିସ୍ ହେଇଯାଇଛି, ଲୋକ ପୁଣି ସମୟ ହେଇଛି, କମ୍ପ୍ରମାଇଜ୍ ହେଇଯାଇଛି, କେସ୍ ଭ୍ୟାନିସ୍ ହେଇଛି, ଏବେ 10-12 କେସ୍ ହେଉ, 10-12 ଯାକ କେସ୍ ମଧ୍ୟ ଲୋକଙ୍କ ଇସ୍ୟୁକୁ ନେଇକି ଲଢ଼େଇଛି। ସେଥିରେ ନଥାଇକି ଦଳରେ ବି ବହୁତ ଘଟଣା ଘଟିଛି ଏବଂ ଦଳ କେସ୍ ହେଇଛି, କିନ୍ତୁ ଆପଣ ଯେଉଁ କଥା କହିଲେ ମୁଁ ତାଙ୍କୁ ସେ କଥାରେ କହିବିନି, ବଟ୍ କହିବି ଯେ ଯେଉଁ ଯେଉଁ ଘଟଣା କେସ୍ ହେଲା ପରେ ଯେଉଁ ଆନ୍ଦୋଳନ ବିରୋଧୀ ଦଳ କରନ୍ତି, ସେ ପ୍ରବଳ ଓଡ଼ିଶା ଥରେଇଛନ୍ତି, ରାଜ୍ୟ ଥରେଇଛନ୍ତି, ବିଧାନସଭା ଥରେଇଛନ୍ତି, ତାଙ୍କ ଉପରେ ଷ୍ଟେପ୍ ନିଆହେ, କିନ୍ତୁ ମୋ କେସ୍ରେ କିଛି ନ ହେଇ ମୁଁ ମୋତେ ସସ୍ପେଣ୍ଡ କରିଥିଲେ। ତ ମୁଁ ଭାବିଲି ଏମାନେ କେଉଁଠି ନା କେଉଁଠି ମୋତେ ଜଗିକି ବସିଥିଲେ, ଏମିତି ଗୋଟେ ଇସ୍ୟୁ କରେଇକିରି ମୋତେ ସସ୍ପେଣ୍ଡ ଲାଗିଲା ଯେମିତି, ମାନେ ମୁଁ ଘଟଣା ଘଟିବାର ଗୋଟେ ଭଲ ଘଟଣା, ମୁଁ ଯାଉଥିଲି ଅଟକେଇ ଦେଲେ, ବିରୋଧୀ ଦଳ ତାଙ୍କ ଧର୍ମ ସେ କରିଛନ୍ତି, ମୁଁ ମୋ ଧର୍ମ କରିଛି, ଏଇଟା ପଲିଟିକାଲ ଫାଇଟ୍, ଏ ପଲିଟିକାଲ ଫାଇଟ୍ରେ ୱିଦିନ୍ ଏ 10 ମିନିଟ୍ସ ମୋତେ ସସ୍ପେଣ୍ଡ କରିଦେଲେ ଏବଂ ଦଳରୁ କାଢ଼ିଦେଲେ, ଆଉ ଦ୍ୱିତୀୟରେ ଡିପିସିରୁ କାଢ଼ିଦେଲେ। ତ ମୋତେ ଲାଗିଲା କିଏ କେଉଁମାନେ କିଛି ପ୍ଲାନ୍ କରିକି ରଖିଥିଲେ ଏଇଟାକୁ, ଯେମିତି ମୋ ପ୍ଲାନିଂ ଗୋଟେ ଷଡ଼ଯନ୍ତ୍ର କରିକି ସେ ଲୋକଙ୍କୁ ପଠେଇକି ଏମିତି ଗୋଟେ ଘଟଣା ହବ, ଏଇ ଘଟଣା ପରେ ଆମେ ତ କାଢ଼ିଦେବୁ,
ଏଇ ପ୍ଲାନ୍ଟା ପୁରା ଗୋଟେ ଷ୍ଟ୍ରକ୍ଚର୍ ପୁରା ଗୋଟେ ତିଆରି ହେଇଥିଲା, ଯେଉଁଥିରେ ମୋର ହେଲା ଏଇଟା ଗୋଟେ କିଛି କୁଚକ୍ରି ଗୋଷ୍ଠୀଙ୍କର ଗୋଟେ ପ୍ଲାନିଂ ଥିଲା, ଯେଉଁ ପ୍ଲାନ୍ରେ ମୋତେ ଫସେଇଦେଲେ, ଯେମିତି ଅଭିମନ୍ୟୁଙ୍କୁ ଫସେଇଲା ଭଳିଆ ମୋତେ ସେମିତି ଫସେଇକି ସସ୍ପେଣ୍ଡ କରି ଡିଭିସିରୁ କାଢ଼ିଲେ। ଏଇଟା ହେଉଛି ଗୋଟେ ବଡ଼ କଥା, ପ୍ଲାନ୍ ଥିଲା ପୁରା ପ୍ଲାନ୍। ଏଇଟା ଗୋଟେ କୁଚକ୍ରି ଗୋଷ୍ଠୀର ଗୋଟେ ପୁରା କହୁନାହାନ୍ତି, 10 ମିନିଟ୍ରେ ଜଣେ ସସ୍ପେଣ୍ଡ ହେବ, ଏମିତି ଗୋଟେ କିଏ ହେଇଛି ବିଜେଡି କେବେ ଏମିତି କରିନି। ତାପରେ କୌଣସି ଷ୍ଟ୍ରାଇକ୍ ହେଇଥାନ୍ତା କି ବିଧାନସଭାରେ କୋଶ୍ଚିନ୍ ହେଇଥାନ୍ତା କି ବିଧାନସଭା ଘେରଉ ହେଇଥାନ୍ତା, ସବୁ ବିଧାନସଭାରେ କୋଶ୍ଚିନ୍ ଘେରଉ ବାଟ ବନ୍ଦ କରିଦେଲେ, ଓଡ଼ିଶା ରାସ୍ତା ବନ୍ଦ ହେଇଯାଇଛି ଯୋଉ କଥା କହୁଥିଲେ ବହୁତ ଇସ୍ୟୁରେ, କିନ୍ତୁ କେବେ ଦଳ ଷ୍ଟେପ୍ ନେଇନଥିଲା। ମୁଁ କହୁଛି ସେ କଥା ମଧ୍ୟ, 2014 ପୂର୍ବରୁ ବି ବହୁତ ଘଟଣା ଘଟିଥିଲା, ସେଥିରେ ବି ଦଳ କେବେ ଷ୍ଟେପ୍ ନେଇନଥିଲା। କିନ୍ତୁ ଏଇଠି ମୁଁ ଜାଣିଲି ଯେ କିଛି କୁଚକି ଗୋଷ୍ଠୀ, ଯେଉଁମାନେ ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଏକାଠି ହେଇକିରି ମୋ ପଛରେ ଷଡ଼ଯନ୍ତ୍ର କଲେ, ଏବଂ ତାଙ୍କର ଥିଲା ଯେ ଇଏ ଖୋର୍ଦ୍ଧା ଜିଲ୍ଲାରେ ତାର ପପୁଲାରିଟି ବଢୁଛି ଏବଂ ଆଗକୁ ବଢିଯିବ, ବଡ଼ ନେତୃତ୍ୱ ନେଇଯିବ, ସେଇମାନେ ହିଁ ମୋତେ ଏଇଟାକୁ ଷଡ଼ଯନ୍ତ୍ର କଲେ ମୋତେ ଲାଗୁଛି। ସେଥିପାଇଁ ମୁଁ କେବେ କହିନି, କାହିଁ କହିଲେ ବର୍ତ୍ତମାନ ଯଦି ବିଜୁ ଜନତା ଦଳକୁ ଦେଖିବେ, ବର୍ତ୍ତମାନ ଯୋଉ ଗଣମାଧ୍ୟମରେ ସେଇଟା ତ ମୁଁ ଗ୍ରହଣ କରିପାରିଲିନି ବୋଲି 2 ବର୍ଷ ଯୋଉ ମୁଁ ତ ମତେ ଭଗବାନ ଗୋଟେ ରକ୍ଷା କରିଛନ୍ତି ଏ ଅବସ୍ଥା, କାରଣ ମୁଁ ଯୋଉ ବିଚାରଧାରା ଲୋକ ଭଗବାନଙ୍କ ଉପରେ ଭରସା କରିବା ଲୋକ, ମତେ ଈଶ୍ୱର ଯାଉ ସେ ଯୋଉ ସସ୍ପେଣ୍ଡ କରିବା ମୋ ପାଇଁ ଆଶୀର୍ବାଦ ହେଲା, କାରଣ ମୁଁ ଏ ଖୁଣ୍ଟି ଧରିକି ଚୌକି ପକେଇକି ବସିପାରିନଥାନ୍ତି, କରିପାରିନଥାନ୍ତି କାର୍ଯ୍ୟ। ଭଗବାନଙ୍କୁ ଧନ୍ୟବାଦ ଦଉଥାଏ, ଆମ ଦଳ ନେତାଙ୍କୁ ବି ଧନ୍ୟବାଦ ଦେଉ, ଯାହା ମତେ ସସ୍ପେଣ୍ଡ କରିଦେଇଛନ୍ତି, ମୁଁ ଏଥିରୁ ମୁକ୍ତି ହେଇଯାଇଛି, କାରଣ ମୁଁ ଜଣେ ଶହୀଦର ପିଲା, ଏ କାର୍ଯ୍ୟ ମୁଁ କେବେ କରିପାରିବିନି। ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ମୁଁ ଯେତିକି ପାଠ ପଢିଛି ଆଉ ଯେତିକି ଅନୁଭବ ନେଇଛି, ଏ କାର୍ଯ୍ୟ ନୁହଁ। ଆମେ ଗୋଟେ କର୍ମୀର ଗୋଡ଼ ଧରିଦେବୁ, ଆମକୁ ଜଣେ ସାହାଯ୍ୟ କରୁଥିବା କର୍ମୀର ଗୋଡ଼ ଘସିଦେବୁ, ତବିଦେବୁ, ତା ଘରେ ଖାଇଦେବୁ, ତାର ସବୁ କଥା କରିଦେବୁ। ଘୋଡ଼ା ଉପରେ ସବାର, ସବାର ଉପରେ ଯଦି ଘୋଡ଼ା ଚଢିବ କଣ ଲାଗିବ କହିଲ? ତ ନିଶ୍ଚିତ ଭାବରେ ଶାସକ ଆଉ ପ୍ରଶାସକ, ସେଟା ପେରିବାବୁ ଥରେ କହୁଥିଲେ, କହିଲେ ଘୋଡ଼ାକୁ ଚଳେଇବାର ହଉଛି ସବାର, ସବାର ଯଦି ଧଇଁଆ ହବ, ସବାର ଯଦି ଦୁର୍ବଳ ହବ, ଘୋଡ଼ା ଅଟୋମେଟିକ ଆଛାଡ଼ ହବ। ତ ମୁଁ ଦେଖିଲି ନବୀନ ବାବୁଙ୍କର ଯୋଉ ଦୁର୍ବଳତା ଏବଂ ନବୀନ ବାବୁଙ୍କର ଯୋଉ ଅସୁସ୍ଥତା ଫଳରେ ବର୍ତ୍ତମାନ ଘୋଡ଼ା ଆଗକୁ ଗଲା, ସବାର ପଛରେ ରହିଗଲା। ତ ସେଇ ଅବସ୍ଥା ମୁଁ ଦେଖୁଥାଏ, ମତେ ଭାରି କଷ୍ଟ ଲାଗୁଥାଏ, ଏବଂ ସବାରକୁ ମଧ୍ୟ ଆମେ ଭେଟିବାକୁ ସୁଯୋଗ ମିଳିଲାନି। ତ ଏସବୁ ଦୃଷ୍ଟିକୋଣରୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ମୁଁ ନିଜକୁ ଧନ୍ୟ ମନେ କଲି ଯେ ଯାହା ହଉ ଦଳ ମତେ ସସ୍ପେଣ୍ଡ କରିଛି। ଆଜି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଖୁସି ହେଲି ଏବଂ ଧନ୍ୟବାଦ ଦେଲି ମଧ୍ୟ ଯେଉଁମାନେ ମୋ ଷଡ଼ଯନ୍ତ୍ର କରିକି ମୋତେ ସସ୍ପେଣ୍ଡ କଲେ। ବେଳେବେଳେ ସେମାନେ ଭଗବାନ ଯେତେବେଳେ ସହାୟ ହୁଅନ୍ତି, ଜଣେ ଭାବନ୍ତି ମୁଁ ଜଣଙ୍କର କ୍ଷତି କରୁଛି, କିନ୍ତୁ ଦେଖିଲା ବେଳକୁ ଭଗବାନ ଯାହାର ଯାହାକୁ ରଖିବେ ଅନନ୍ତ, ତାକୁ କିଏ କରିବ ବଳବନ୍ତ। ତେଣୁକରି ଯଦି ଭଗବାନ ଯାହାକୁ ରଖିବାକୁ ଚାହିଁବେ, ଇମାନେ କ'ଣ କରିବେ? ତେଣୁ ମୋ ପାଇଁ ସେଇଟା ଆଶୀର୍ବାଦ ହେଲା, ଯେଉଁଥିରେ କି ମୁଁ ଏହି ବେସମ୍ମାନିତ ହେବା କାର୍ଯ୍ୟରୁ ନିବୃତ୍ତ ରହିଲି, ଏବଂ ଆଜି ଯାହା ହଉ ସେଥିରୁ ନିବୃତ୍ତ ରହି ଖାଲି ମୋ ପାଇଁ ଗୋଟେ ପ୍ରଚଣ୍ଡ ଦୁର୍ବଳତା ଥିଲା ନବୀନ ପଟ୍ଟନାୟକ, କାରଣ ସେ ଦଳର ନେତା ମୋର, ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ମୋତେ ମଧ୍ୟ ବହୁତ ଦାୟିତ୍ୱ ଦେଇଥିଲେ, ବହୁତ ଭରସା ରଖିଥିଲେ। କିନ୍ତୁ ମୁଁ ସେଇଥିପାଇଁ ଦଳ ଛାଡ଼ିବା ପାଇଁ, ନହେଲେ ମୁଁ 2 ବର୍ଷ ତଳୁ ଯିବା ପାଇଁ ମନସ୍ଥ କଲିଣି। ଏ ଦଳରେ ଆଉ କିଛି ଗଣତନ୍ତ୍ର ନାହିଁ, ଏ ଦଳର ବ୍ୟବସ୍ଥା ଠିକ୍ ନାହିଁ, ଏ ଦଳ ପାର୍ଟି ଅଫିସ କରିବା ଦିନ ମୁଁ ଜାଣିଦେଲି ଯେ ନବୀନ ପଟ୍ଟନାୟକ ବିଚାରଧାରା ଏଠୁ ଫଟିଗଲାଣି। ନବୀନ ପଟ୍ଟନାୟକ ବିଚାରଧାରା ଥିଲା 3 ଟର୍ମରେ, ସେ ପାର୍ଟି ଅଫିସ ସରକାର ପାର୍ଟି ଅଫିସରେ ସରକାରୀ ଟଙ୍କା ଖର୍ଚ୍ଚ ହେବା କଥା, ତାକୁ ବି 10-15 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରିପାରିନଥିଲେ। ଏ ଘରକୁ ଭାଙ୍ଗି ଗୋଟେ ଯୋଉ ବିଲ୍ଡିଂ ତିଆରି ହେଲା, ଯୋଉ ବିଲ୍ଡିଂର ବ୍ଲୁ ପ୍ରିଣ୍ଟ ମୁଁ ଦେଖିଲି, ମୁଁ ଜାଣିଲି ଏଇଟା କ'ଣ ବର୍ତ୍ତମାନ ପ୍ରାଇଭେଟ କମ୍ପାନୀକି ଯିବାକୁ, ବିଜୁ ଜନତା ଦଳ ଇଜ୍ କନଭର୍ଟ ଟୁ ପ୍ରାଇଭେଟ ଲିମିଟେଡ଼। ତ ସେଇଠାରୁ ମୁଁ ଜାଣିଲି ଯେ ଇଏ ଆଉ ଗଣତନ୍ତ୍ର ଏଠି ରହିବନି, ଏଠି ଲିମିଟେଡ୍ କମ୍ପାନୀ ଅନୁସାରେ କାମ, ଏବଂ ସତୁସତ ସେଇ ଅନୁସାରେ ଶଙ୍ଖଭବନ ଉଦ୍ଘାଟନ ହେଲା ଏବଂ ଲିମିଟେଡ୍ କମ୍ପାନୀ ଭଳିଆ କାର୍ଯ୍ୟ ଚାଲିଛି। ତ ଇଏ ମୋତେ ପସନ୍ଦ ହଉନି, ମୁଁ କାହିଁ, ମୁଁ ଯେତେବେଳେ ଗାଁ ଗହଳିରେ ବର୍ତ୍ତମାନ ବୁଲୁଛି, ଆମ କର୍ମୀକି ବି ଏକଥା ପସନ୍ଦ ହଉନି କି ଜନସାଧାରଣ ବି ଏକଥାକୁ ପସନ୍ଦ କରୁନାହାନ୍ତି ଯେ ଏଭଳି ଷ୍ଟାଇଲରେ ବିଜୁ ଜନତା ଦଳ ଆଉ ଚାଲୁ। ସେଥିପାଇଁ ଲୋକ ବ୍ୟସ୍ତ ହେଇଗଲେଣି,
ବହୁତ ଦିନ ହେଲା ବିଜୁ ଜନତା ଦଳକୁ ଦେଲେଣି ପାଞ୍ଚ ଟର୍ମ, କିନ୍ତୁ କହୁଛନ୍ତି ନବୀନ ବାବୁ ତ ଆଉ ଲଢି ପାରୁନାହାନ୍ତି, ନବୀନ ବାବୁ ତ ପବ୍ଲିକକୁ ଯାଇକି ସବୁ ପ୍ରୋଗ୍ରାମ ଆଟେଣ୍ଡ କରିପାରୁନାହାନ୍ତି କି ସବୁ ରିଭ୍ୟୁ ମିଟିଂ ନେଇପାରୁନାହାନ୍ତି କି ସବୁ କାର୍ଯ୍ୟ କରିପାରୁନାହାନ୍ତି, ଖାଲି ଲୋକ ଦେଖାଣିବା ପାଇଁ ବେଳେବେଳେ ଗୋଟେ ଗୋଟେ ପ୍ରୋଗ୍ରାମ ଯାଉଛନ୍ତି, ଗୋଟେ ଗୋଟେ ଖାଲି ଛବିଟା ଦେଖାଇବା ପାଇଁ ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ନବୀନ ବାବୁ କାର୍ଯ୍ୟ କରୁନାହାନ୍ତି, ତାଙ୍କ ବ୍ୟବସ୍ଥା କାର୍ଯ୍ୟ କରୁଛି ସରକାରୀ ବ୍ୟବସ୍ଥା, ଏବଂ ସରକାରୀ ବ୍ୟବସ୍ଥା ସରକାରୀ କାର୍ଯ୍ୟ କରିବା ଦରକାର, କିନ୍ତୁ ସରକାରୀ ବ୍ୟବସ୍ଥା ଯଦି ରାଜନୈତିକ କାର୍ଯ୍ୟ କରିବ ତାହେଲେ ଏଇଟା ବଡ ଦୁର୍ଭାଗ୍ୟ ଦେଶର। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁପର ଚିଫ୍ ମିନିଷ୍ଟର ବହୁତ ଥର ଶୁଣିଥିଲେ, ଏବେ ଦେଖୁଛନ୍ତି କି ଓଡ଼ିଶାରେ ସୁପର? ମୁଁ କାହିଁ ସେ ପୋଷ୍ଟ ତ କାହିଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନଥାଏ, ଏକ୍ଜିକ୍ୟୁଟର ଥାନ୍ତି, ବଟ୍ ସୁପର ଚିଫ୍ ମିନିଷ୍ଟର କିଏ ଥାଏ ନା ପଲିଟିକାଲ ଲୋକ, ପଲିଟିକାଲ ଲୋକ ଜଣେ ସୁପର ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଛାୟା ମୁଖ୍ୟମନ୍ତ୍ରୀ କୁହାଯାଏ ତାକୁ, ଗୋଟେ ରାଜନୈତିକ ଲୋକର ଆଉ ଗୋଟେ ରାଜନୈତିକ ଲୋକ ଛାୟା ମୁଖ୍ୟମନ୍ତ୍ରୀ ରହନ୍ତି ଯିଏ ତାର ଏକ୍ଜିକ୍ୟୁଟ କରିବ। ଆପଣମାନେ ଜାଣିଥିବେ କେନ୍ଦ୍ରରେ ବର୍ତ୍ତମାନ ଯୋଉ ସରକାର ଚାଲିଛି, ତ ଦୁଇ ତିନିଟା ଲୋକଙ୍କ କଥା ଉଠୁଛି, ଯେ ମୋଦିଜୀ କାମ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପଛରେ ଅମିତ ଶାହ ଅଛନ୍ତି, କିଏ ସେ ପଲିଟିକାଲ ଲୋକ, ତାଙ୍କ ପଛରେ କୋଉ ବ୍ୟୁରୋକ୍ରାଟ ସାହାଯ୍ୟ, ବହୁତ ବ୍ୟୁରୋକ୍ରାଟ ଅଛନ୍ତି, ତାଙ୍କ ବ୍ୟୁରୋକ୍ରାସି ଆସୁଛି ମିଡିଆକୁ ନା ବ୍ୟୁରୋକ୍ରାସି ଆସୁଛି, ତ କେନ୍ଦ୍ର ସରକାର ଚାଲିଛି ବ୍ୟୁରୋକ୍ରାସିରେ ଚାଲିଛି, ବ୍ୟୁରୋକ୍ରାସି ବି ଆକ୍ଟିଭଲି କାମ କରୁଛି, ଏବଂ ବ୍ୟୁରୋକ୍ରାସି ବି ବହୁତ ସପୋର୍ଟ କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ବଟ୍ ସେମାନେ ତ ଲାଇମ୍ ଲାଇଟ୍କୁ ଆସୁନାହାନ୍ତି ନା, ତ ଓଡ଼ିଶାରେ ସେ କଥା, ଏବଂ ମନମୋହନ ସିଂହ ଥିଲା କଂଗ୍ରେସ ଦଳର ଥିଲେ ପ୍ରଧାନମନ୍ତ୍ରୀ, ସେଠି ଗୋଟେ ସୋନିଆ ଗାନ୍ଧୀ ଆସୁଥିଲେ ତାଙ୍କର ପଛରେ ପଛରେ, ସେ ଦୁର୍ବଳ ଥିଲେ ଏବଂ ଫିଜିକାଲି ଦୁର୍ବଳ ଥିଲେ ଏବଂ ଇଏ ଥିଲେ, ବଟ୍ ଟ୍ୟାଲେଣ୍ଟ ଥିଲେ, କିନ୍ତୁ ସୋନିଆ ଗାନ୍ଧୀ ଆସୁଥିଲେ। ତ ଠିକ୍ ସେଇଭଳି ନବୀନ ପଟ୍ଟନାୟକଙ୍କ ପଛରେ ଯଦି ଜଣେ ଓଡ଼ିଆ ଲୋକ ଏବଂ ପଲିଟିକାଲ ଲୋକ ଆସିଥାନ୍ତା ତାହେଲେ ଆମେ ଖୁସି ହେଇଥାନ୍ତୁ, ଆମେ ତାକୁ ଗ୍ରହଣ କରିଥାନ୍ତୁ ଏବଂ ତାଙ୍କ କଥାରେ ବି ଚାଲିଥାନ୍ତୁ, କିନ୍ତୁ ଗୋଟେ ବ୍ୟୁରୋକ୍ରାସିକୁ ଆମେ କେମିତି ଗ୍ରହଣ କରିବୁ? ଆଉ ଗ୍ରହଣ କରିବା କଥା, ଏକଥା ମୁଁ କହୁନି, ଏକଥା ଓଡ଼ିଶାବାସୀ କହୁଛନ୍ତି, ବିଜୁ ଜନତା ଦଳ କର୍ମୀ ତ କହୁଛନ୍ତି, ତା ସହିତ ମୁଁ ଓଡ଼ିଶାବାସୀ କହୁଛନ୍ତି ଯେ ଏଇଟା ଠିକ୍ ହଉନି, ନବୀନ ବାବୁ ଏଇଟା ଠିକ୍ କରୁନାହାନ୍ତି, ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମାନେ ଗୋଟେ ବିଶ୍ୱାସଘାତକତା ହଉଛି। ଏଟା ଗୋଟେ କଥା ନବୀନ ବାବୁ ସବୁବେଳେ କହନ୍ତି 4.5 କୋଟି ଏ ଓଡ଼ିଆଙ୍କର ପରିବାର, ସେଇଟା ଯେ ଆମେ ଭାବିଲୁ ଆମେ ଏଡ଼େ ଇନକାପେବୁଲ, ଆମେ 4.5 କୋଟି ଓଡ଼ିଆ, ଆମ ଭିତରେ ଆମେ ଦିଲ୍ଲୀରେ ବାହାରେ ବିଦେଶରେ ଆଜି ନାଁ କରୁଛୁ, କିନ୍ତୁ ଓଡ଼ିଶାରେ ଆମ କାମ କରିବାକୁ ଆମ ପାଖରେ ଗୋଟେ ଲୋକ ନାହିଁ, ସେଇଟା ବଡ ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ ହଉ କି ଦେଶର ଦୁର୍ଭାଗ୍ୟ ହଉ କାହାର ଦୁର୍ଭାଗ୍ୟ ମୁଁ ଜାଣେ ନା, ଯେ କିନ୍ତୁ ଆମେ ଶୁଣୁଛୁ ଯେ ଆମ ଓଡ଼ିଆ ଇଞ୍ଜିନିୟର, ଓଡ଼ିଆ ଡକ୍ଟର, ଓଡ଼ିଆରେ ଯେତେ ବଡ ବଡ ପୋଟେନ୍ସିଆଲ ସବୁ ଇଣ୍ଡିଆରେ ୱାର୍ଲଡରେ ଭଲ ସ୍ଥାନରେ ଅଛନ୍ତି, ବଟ୍ ଆମ ଓଡ଼ିଶାରେ 4.5 କୋଟି ଭିତରେ 2 କୋଟି ତ ବାହାରେ ରହୁଛନ୍ତି, ଆଉ ଯେଉଁ 2 କୋଟି ଓଡ଼ିଆ ଅଛନ୍ତି ସେଥିରେ ଗୋଟେ ବି ଲୋକ ମିଳିଲେନି, ସେଟା ଆମର ଦୁର୍ଭାଗ୍ୟ, ଆଉ କ'ଣ କହିବା, ଦେଶ କା ଦୁର୍ଭାଗ୍ୟ ହୋଇପାରେ ନହେଲେ ଆମର ଦୁର୍ଭାଗ୍ୟ ହୋଇପାରେ। ସାଧାରଣ ଲୋକ ହିସାବରେ ଟିକେ ପାଣ୍ଡିଆ ପୂର୍ବତନ ଗ୍ରହଣ କରିବା କଥା ନୁହଁ, ମୁଁ ଯେତେବେଳେ ଆମ ବିଜୁ ଜନତା ଦଳ କର୍ମୀ ମାନଙ୍କ ସାଙ୍ଗରେ କଥା ହଉଛି, ସେମାନେ ଗ୍ରହଣ କରୁନାହାନ୍ତି କି ସାଧାରଣ ଜନତାଙ୍କୁ ଗଲା ବେଳକୁ ସେମାନେ ଗ୍ରହଣ କରନ୍ତି, ମୋ କଥା ତ କଥା ମୁଁ ଗ୍ରହଣ କରିପାରେ, ଆମେମାନେ ତ କ୍ଷମତା ଅଧିକାରୀ ନା, କ୍ଷମତା ଲିପ୍ସୁ ଲୋକମାନେ, ଆମେ ଆମ କ୍ଷମତା ପାଇଁ ତାଙ୍କୁ ଗ୍ରହଣ କରିଦେଇପାରେ, କିଛି ଅସୁବିଧା ନାହିଁ, ଆମେ ବି କରିପାରିବା, କିନ୍ତୁ ଜନସାଧାରଣ ଗ୍ରହଣ କଲେ ତ ହବ, ଏବଂ ବିଜୁ ଜନତା ଦଳର ସୈନିକମାନେ ଗ୍ରହଣ କଲେ ହବ, ତ ବର୍ତ୍ତମାନ ହେଇଛି କ'ଣ, ଆମେମାନେ ଟିକେଟ୍ ପାଇବୁ, ଭୋଟ୍ ଲଢ଼ିବୁ, ଆମକୁ ସପୋର୍ଟ ମିଳିବ, ଫାଇନାନ୍ସ ସପୋର୍ଟ ମିଳିବ, ସରକାରୀ ସପୋର୍ଟ ମିଳିବ, ସେଥିପାଇଁ ଆମେ ମୁଣ୍ଡ ମାରୁଛୁ, ଏଥିରେ କିଛି ଦୁଃଖ ନାହିଁ, କାରଣ ଆମକୁ କ୍ଷମତା ଦରକାର, ଏମ୍ଏଲ୍ଏ ହେବା ଦରକାର, ମନ୍ତ୍ରୀ ହେବା ଦରକାର, ଆଉ ଯେଉଁମାନଙ୍କର ସେଇ ମାନସିକତା ଅଛି ସେମାନେ ବାଧ୍ୟ ହେଇକି ମୁଣ୍ଡ ମାରିବାକୁ ବାଧ୍ୟ, କାରଣ ନ ମାରିଲେ ଆମକୁ ଟିକେଟ୍ ମିଳିବନି, କି ଆମେ ଜିତିପାରିବୁନି, କି ଆମକୁ ସପୋର୍ଟ ମିଳିବନି, ପଇସା ମିଳିବନି, ସରକାରୀ କଳ ସପୋର୍ଟ ମିଳିବନି, ତେଣୁ ଆମେ ବାଧ୍ୟ ହେଇକି ମୁଣ୍ଡ ମାରିବୁ ଟିକେ କେବେ। ମୁଁ ଗୋଟେ ଶୁଣୁଥିଲି ଏବେ ବିଜୁ ବାବୁଙ୍କର ଉତ୍ତରାଧିକାରୀ ପ୍ରଶ୍ନ, ବିଜୁ ବାବୁ ଯେତେବେଳେ ଦଳ ସରକାର ପଳେଇଛି ଦିଲ୍ଲୀରେ ଅଛନ୍ତି, ବିଜୁ ବାବୁ କହିଲେ ମୋ ଉତ୍ତରାଧିକାରୀ ଏକୁଟିଆ କେବେ ଦଳ ହବନି, ଉତ୍ତରାଧିକାରୀ ଓଡ଼ିଶାରେ ବହୁତ ଅଛନ୍ତି, ଯଦି 40-50 ଲୋକ ବାହାରି ଆସିବେ ରାଜନୀତି ପାଇଁ ଏବଂ ଏକାଠି ହେଇଯିବେ ଏବଂ ବିଚ୍ଛୁରିତ ହେଇଯିବେ,
তাহলে দল সংগঠিত হব এবং ওড়িশাবাসীর কার্য হব আমি সপোর্ট দেবি মো বিচারধারা মো যে স্বপ্ন অছি তাকে যদি সে সাকার করবে গোটে নয় ওড়িশা তৈরি হয়ে পড়ব তো সেইভাবে ভাবে উত্তরাধিকারী কেবে করা যায়নি উত্তরাধিকারী বাহারে যায় অটোমেটিক তৈরি মানে লোক মানুষ উৎসাহ দিয়ে তাকে সপোর্ট দিয়ে দেলে টিকে নবীন বাবু যদি সপোর্ট দিয়ে দিয়ে উত্তরাধিকারী তাহলে দশ কোটি ডাকিবি এবং সপোর্ট দিয়ে কুহ তুমি যাও একা ঠিক সব কাম কর তাহলে অটোমেটিক বিজু জনতা দল আহ শক্তিশালী হয়ে থাকে এবং অটোমেটিকালি ওড়িশার বিকাশ হয়ে থাকে কিন্তু যদি পাওয়ার হাইজ্যাক করে কোণী অস্তব্যস্ত করে ক্ষমতাটা নেওয়া উত্তরাধিকারী নিজে নিজকে বললে যদি সৃষ্টি হ্যাঁ সেটা দুইটা প্রকার রাজনীতি থাকে গোটে পুষি আর গোটে পুলি লোক মানে চাইকি গোটে নেতা করবে আউ গোটে জনে নেতা হয়েগলা পরে ক্ষমতা আসলা পরে জনে আউ জনকে বসাই দিয়ে পারে তেমনি সে বসিয়া নেতা গোটে হয়ে যাই যাও মু গোটে সময় পাই মু বসাই দিয়ে পারি ধর মো হাতে মো এবে এমএলএ অছি মু চাইবি গোটে যাহাকে পাইবি তাকে গোটে চেয়ারম্যান করাই দেবি কি কাউ গোটে করতে কিন্তু লোক তো গ্রহণ করা দরকার না তো অটোমেটিক দিনে সময় আসবে লোক তাকে যদি গ্রহণ ন করবে সে আউটরাইট রিজেক্ট হয়ে যাবে আমি মো মো বসাইবাটা হবনি ওল্টি সেটি মু বদনাম হেবি যে মু গোটে এমনি লোক বসাইলি যেটা লোক তাকে আউটরাইট রিজেক্ট করেদেলে তো অটোমেটিক নেগেটিভটা মো পাখকে যাব সে লোকর দোষ নাই যে বসাইলা তার দোষ হয়ে যে সিয়ে মানে মু গোটে যে লোক মানকর সেন্টিমেন্ট লোক মানে যেটা চাহুলে মু সে লোকটাকে লিডরশিপ ন দেইকি মু আউট লোক দেলি আপন মানে দেখুথিবে বি ওই জায়গায় আমি গোটে গোটে থপি দেউ বেলে বেলে লোক তাকে ভোট দিয়ে নবীন বাবু মো ঘটনা কৌছে গোটে জেলা পরিষদ নবীন সব জেলা পরিষদ নবীন বাবু কহিলে জনকু প্রেসিডেন্ট জেলা পরিষদ প্রেসিডেন্ট কর বলে সম সাহু কিন্তু লোক দেইদেলে মীনাক্ষী সাহু সে ভোট পাইলা তেমন সে বেড়ে বেড়ে নেতা চাইলে বি তাকে লোক গ্রহণ করে যেতে লোক মন ভিতরে গোটে অলগা প্রকার ধারণা এটা গোটে এক্সপেরিমেন্ট হয়েছে নবীন বাবু জাঁয়া কথা এটা মু আজ কৌছি নবীন বাবু সেতু গোটে টিকেট দেলে জনকু কিন্তু লোক দেলে ভোট আউ জনকু এবং নবীন বাবু মধ্যে 147 টিকেট দৌঁছন্তি দৌঁছন্তি না তো বিজেপি জিতুছি কাই কংগ্রেস জিতুছি কাই না নবীন বাবু যেতে টিকেট দুর্বল দৌঁছন্তি যেতে লোক গ্রহণীয়তা নথিবা লোক টিকেট দৌঁছন্তি লোক আউটরাইট রিজেক্ট করিকি বিরোধী দলকে ভোট দিয়ে দৌঁছন্ ভারতীয় জনতা পার্টি এত লোক জিতিলে আমি তো নবীন বাবু এত ভালো কাম করছেন আমার তো এত যোজনা হচ্ছে এত লোক হচ্ছে ফির বি কাইকি লোক আউ 40টা ভোট 40টা এমএলএ কিংবা 35-37টা এমএলএ সিয়াড় কাই পড়ছেন কারণ সেই জায়গায় আমার দুর্বলতা রয়েছে লোক যা চাহুছেন আমি তাকে ঠিক সে দিয়ে পারু ক্যান্ডিডেট যেপাই লোক রিজেক্ট করি আর নেক্সট ক্যান্ডিডেট দৌঁছেন তো সেমতি হয়ে আজ সেই অবস্থা আসছে ওড়িশার নবীন বাবু যে স্টাইলে পলিটিক্স করা যাচ্ছেন জন সে বহু যোজনা দৌঁছেন বহু রিলিফ দেওয়া চালছে বর্তমান ইলেকশন সাইকেল হচ্ছে সে রিলিফ বহু দিয়া হচ্ছে সে রিলিফ কাম দেবনি রিলিফ কাম দেবনি যেতবে আমি গোটে ঠিক নেতৃত্ব দৌনি কিংবা লোক মন মুতাবক নেতৃত্ব কু আমি দায়িত্ব দৌনি নেতা করিয়া তো পর কথা দায়িত্ব কথা কুছি যাহাকু যাহাকু এক্সিকিউট করিয়াকু দায়িত্ব দিয়া যাচ্ছে গোটে প্রপর লোককে ন দেলে লোক মনরে মনরে অসন্তোষ আসবে লোক কিছু কহবে লোক রিয়াকশন দেবে কারণ সরকার অছি অছি দেবে কিন্তু লোক রিয়াকশন অন্ধার ঘরে দিয়ে দেবে অন্ধার ঘরে যে হাতের আঙ্গুটিরে ভোটরে তাকে পরিণত করবে আজ সে কথা আসিগলানি আপনার জানুথিবে সে কথা সে সময় আসিগলানি বলি বিজু জনতা দল নবীন বাবু জাঁসারে সেইটিপাই এবে পুণি থরে ভারতীয় জনতা পার্টি যেহেতু সৃষ্টি হয়েছিল পুণি থরে সে দেখলে যে মো স্থিতি বর্তমান দুর্বল হওয়াকে গলা সে ভাবুলে 2009 তাঙ্ক কার্যকলাপ এত বড়া বলে কনফিডেন্স বড়া বলে সে কুকি লড়লে এবং সকসেস বি হলে কিন্তু আজ তাঙ্কর কনফিডেন্স লুজ করছি পুণি তিন টর্ম পরে সে ব্যাক করছেন সেই জায়গাকে যে যে যা লা তা থাউ ইতি বাঞ্ছা সব সেই ন্যায় করে সে যাচ্ছেন দেখা যাও কত দূর বিজু জনতা দল জন সাধারণ সাধারণ নাগরিক ভাবে ওড়িশার তার গতি কুয়ার বি দেখছ বিজু জনতা তো বিজু জনতা দল ভারতীয় জনতা পার্টি তৈরি হয়েছিল মু ভাবুছি বিজু জনতা দল পুনে আগামী দিনে ভারতীয় জনতা পার্টি মিশিযিব মোর মোর যা প্রেডিকশন যা পলিটিক্যাল ইন্টুইশন আর সেটা দ্যাট ইজ মাই সিক্স সেন্স কৌছি যে আউ কিছু সময় পরে হয়েপারে যদি গঠবন্ধন বি হয়েপারে মু জানিপারুনি গঠবন্ধন হয়েপারে কি অলগা লড়িপারন্তি সবুর সময় এই 24-25 ভিতরে
বিজু জনতা দল বিলীন হয়ে যাব এবং ভারতীয় জনতা পার্টি সহ মিশি যাব চর্চা আলোচনা হচ্ছে কিছু প্রশান্ত দে প্রদীপ পানিগ্রহ ভরি কিছু নেতা বিধানসভা যে বিজয় মহাপাত্র দূরে রখাগলা সব কড় বড় কৌশল সব আপ্লাই করাগলা সেমতি কিছু নেতা দূরে রখা বিধানসভা আমি দূরে গেলে কিছু কথা নেই সেদিন বারশ বড়ইঙ্কর সম্মান রক্ষা করা কোণার্ক মন্দির গোটে ইতিহাস মনে পড়ছে বারশ বড়ইঙ্কর সম্মান রক্ষা পাই ধর্মপদ ঝাস দিয়ে দিয়েছিল চমুদ্র মুন্ডি মারিলা তাহলে বারশ বড়ই মুন্ড কটিযোগ সেপি সে ঝাস দিয়েছিল যদি সেমতি রাজনীতি ক্ষেত্র দূরে নুহ আমার জীবনটা যদি বাজি লগা যায় ফলে দেশ পাই এবং মো জেজ বি মরিলে শহীদ হয়ে যাই কলাপাড়ি যাই সেমতি যদি অবস্থা আসে ইয়ে তো বিধানসভা কথা কুন আমি জীবনকে দেওয়া আমি প্রস্তুত আছি মু ব্যক্তিগত স্তরের এটা মো মত মু শহীদ হওয়া পছন্দ করবি বিধায়ক তো বহু পছ কথা যদি ওড়িশার সম্মান স্বাভিমান ওড়িশার ইস্পিতা এবং ওড়িশাবাসীর যদি মতো শহীদ হওয়া পড়ে মু নিজে বিধানসভা তো আপনার গোটে ছোট কথা মো কুছেন মু শহীদ হওয়া প্রস্তুত আছি ষড়যন্ত্র ভেদ করবে ষড়যন্ত্র ভেদ করি বছিছি যেভাবে ষড়যন্ত্র হয়েছিল এবং বিজেডির ষড়যন্ত্রে ভারতীয় জনতা পার্টির ভাই মানুষ ইনসিষ্ট করা হয়েছিল ব্যানর রখাই পুলিশ কু পুরা সেটিং করা হয়েছিল যে সে গন্ডগোল করিয়ে তুমি চুপ রহব এবং তা গাড়ি ছাড়ি দেবনি যাদ্বারা কি সেটি তাকে মর্ডর করা হওয়ার লা মারা মোর ষড়যন্ত্র লা সেদিন বাণপুরে মনে থাকবে যে ঘটনা ঘটি মতো মারাকু লা আমা ভগবতী মতো বঞ্চাই দিয়েছেন পাঁচশ লোক আক্রমণ গোটে টেকা গোটে ঠেঙ্গারে কোটি কানরে কি মুন্ডে বাড়ি মু স্বর্গ আরোহণ করতে বঞ্চি যাই সেদিন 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 মহাভারতের অভিমন্যুর মৃত্যু হয়েছিল দ্বাপর যুগের তো কলি কালে অভিমন্যু বঞ্চি যাই তো নিশ্চিত ভাবে নয় পরিবর্তন হবে এটা মালিকা কইছি যে ভগবতী মাটির রক্ত ছিটকা পড়ব পুঁ থাকে ওড়িশার ব্যবস্থার পরিবর্তন হব তো সেই লড়াই আরম্ভ হয়েছি আর প্রশান্ত যাদব নিশ্চিত ভাবে রহবে এবং প্রশান্ত যাদব গোটে সৈনিকর কাম করবে এবং আজ মুছি বাহুবলী ওয়ান বাহুবলী টু বাহুবলী থ্রি রে জখ্মী যবান যবানটা জখ্মী অবস্থায় অছি ফিরবি তা মাটি মা পাই লড়ুছি যেমতি বর্ডরের গোটে সৈনিক লড়লা বেলে তাপাই খাদ্য না বস্ত্র না তা পরিবার না কি কার চিন্তা মারিবি মরিবি এই যে লক্ষ্য নেই সে মা মাটি মা কু রক্ষা করার বিচারধারা থাকে সেই বিচারধারে মু আজ জন যবান হিসাবে নিজকে তৈরি করছি মু সবাই কয়ে যায় আমি পলিটিক্যাল সোলজর আউ টিকে ট্রান্সফরমেশন সিভিলিয়ান সোলজর গোটা রোল দল পাইঁ যেত পলিটিক্যাল সোলজর যেত লোক সেত সিভিলিয়ান সোলজর এই বিচারধারে মু কাম করছি এবং করিবি মধ্যে খোর্ধা নির্বাচন মন্ডলী পঞ্চস্তরি বর্ষ স্বাধীনতা হল স্বাধীনতার পঞ্চস্তরি বর্ষ ভিতরে যা কমি রয়েছে আপনার দৃষ্টিকোণ আগামী পাঁচ বর্ষে তা কার্যকারী হব এটা হচ্ছে মোর সংকল্প খোর্ধার শিক্ষা স্বাস্থ্য গমনাগমন ব্যবস্থা জলসেচন ব্যবস্থা সর্বোপরি আপনার দেখুম খোর্ধা জেলা হচ্ছে ভুবনেশ্বর হেডকোয়ার্টার তো ভুবনেশ্বর যেমতি অটু আধিক খোর্ধা জেলা রহবা হেডকোয়ার্টার রহবা দরকার কিন্তু এপর্যন্ত হয়ে পালানি ক্যাবিন ক্যাবিন বালা সেট করা পারলানি রাস্তার ওয়াইডিং রাস্তা ব্যবস্থাটা ঠিক ভাবে হয়ে পারলানি টাউনটা যেমনি সুন্দর হওয়ার কথা হয়ে পারলানি পুরা কনজেস্টেড টাউন হল তাকে যে বোল্ড স্টেপ নেবার কথা সে বোল্ড স্টেপ নেই পারলানি বরুণী পাহাড় পাইক মানকর যে কথা কেন্দ্র সরকার কইলা কইতিলে 200 কোটি স্যাংশন বি করছেন জায়গা 10 একর মতে ইমপ্লিমেন্ট হয়ে পারলানি সরকার জায়গা দিলে সরকার পয়সা দিলে রাষ্ট্রপতি আসলে কিন্তু এই ভিতরে পাঁচ বর্ষ অতিবাহিত হয়ে গেল ডেভেলপমেন্টটা যে ঢঙ্গর বাধা সেটা হচ্ছে পোর্ট ওড়িশার দুর্গ ওড়িশার রাজধানী খোর্ধা লা থাকে এবং সে পোর্টকু যেমতি যেটা আম ওড়িয়ার যে গর্ব গৌরব স্বাভিমান তার যে বিকাশ হওয়ার কথা এবং সামরিক কলা আউ গোটে বড় কথা হচ্ছিল পাইক রেজিম আমার পরিচয় হচ্ছে পাইক পাইকর পাইকর যেমতি পাইকর জাতি না সেমতি হিন্দুতর গোটে জাতি নুহ হিন্দু হচ্ছে গোটে ভাবনা চেতনা চিন্তাধারা মানবিকতার উপজারে যেটা আরএসএস করছে
ହେଡ୍ ଗଭର୍ନର ଯାହାର ପ୍ରେସିଡେଣ୍ଟ 100 ବର୍ଷ ହେବାକୁ ଯାଉଛି ବର୍ତ୍ତମାନ, ତ ମୋତେ ସେଇଟା ଆକୃଷ୍ଟ କଲା, କାରଣ ସେ ବିଚାରଧାରା ମୋର ଯେହେତୁ ଅଛି, ତ ଦେଶ ପାଇଁ ନିଜ ଜୀବନକୁ ବଳି ଦେବା ଇଏ ଯେଉଁ ବିଚାରଧାରା ସେଇଟା ଆର୍ଏସ୍ଏସ୍ର ମୂଳ ଲକ୍ଷ୍ୟ, ତ ସେଇଥିପାଇଁ ସେ ବିଚାରଧାରା ସହିତ ମୋର ଆଗରୁ 20-30 ବର୍ଷ ହେଲା ସମ୍ପର୍କ ରହିଛି ମୋ ରାଜନୈତିକ ଜୀବନଟା, ସେଇଥିରୁ ମୁଁ କମ୍ୟୁନିଷ୍ଟରୁ ଲେଫ୍ଟରୁ ବାହାରିଥିଲି, ସେଣ୍ଟ୍ରିଷ୍ଟକୁ ଗଲି, ଏବେ ରାଇଟ୍କୁ ଆସିଛି, ତ ଯେଉଁ ମୋର ଥଟ୍ଟା ଯେଉଁଠି ଥିଲା ସେଇଟା ଏସ୍ଏଫ୍ଆଇରେ କିଛି କାମ କରିଥିଲି, ସେଇଟା ବିଜୁ ଜନତା ଦଳରେ କାମ କରିଥିଲି, ବିଜୁ ଜନତା ଦଳରେ କାମ କରିଥିଲି, ସେଇ ବିଚାରଧାରାଟା ବର୍ତ୍ତମାନ ଆର୍ଏସ୍ଏସ୍ରେ କାର୍ଯ୍ୟକାରୀ କରୁଛି, ଏବଂ ମୁଁ ସେ ପ୍ୟାରେଣ୍ଟ ଅର୍ଗାନାଇଜେସନକୁ ଯିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିକୁ ଯାଇଛି ଯଦିଓ ରାଜନୈତିକ ଲୋକ ହିସାବରେ, ବଟ୍ ଇଣ୍ଟରନାଲି ମୋର ହେଉଛି ଆର୍ଏସ୍ଏସ୍ର ଯେଉଁ ବିଚାରଧାରା, ସେ ବିଚାରଧାରାକୁ ମୁଁ କାର୍ଯ୍ୟକାରୀ କରିବାକୁ ଚାହୁଁଛି, ଆଉ ସେ ବିଚାରଧାରାଟା ଖୋର୍ଦ୍ଧା ଜିଲ୍ଲାରେ ସର୍ବୋପରି ଖୋର୍ଦ୍ଧା ଟାଉନରେ ସେ ବିଚାରଧାରା କାର୍ଯ୍ୟକାରୀ କରିବ, ଯେଉଁଥିପାଇଁ କହିଲି 75 ବର୍ଷ ବନାମ 5 ବର୍ଷ, 75 ବର୍ଷ ଭିତରେ ଯାହା ନହିପାରୁଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଗାମୀ 5 ବର୍ଷରେ ହେବ, ଖାଲି ଗୋଟିଏ ଆମକୁ ଦରକାର, ଡବଲ ଇଞ୍ଜିନ ସରକାର, ଯଦି କେନ୍ଦ୍ର ସରକାର ମୋଦିଜୀଙ୍କର ରହିବ, ଓଡ଼ିଶାରେ ଯଦି ବିଜେପିର ସରକାର ହେବ, ତାହେଲେ ଏଇ କଥା ସମ୍ଭବ ହେଇଯିବ, କିଛି ବଡ଼ କଥା ଲାଗିବନି, ମାତ୍ର ମୁଖ୍ୟମନ୍ତ୍ରୀ ବିଜେପିର ହେବା ଦରକାର ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ହେବା ଦରକାର, ହେଇଗଲେ ମୁଁ ଯାହା ଭାବୁଛି ଯେଉଁ 75 ବର୍ଷ ଭିତରେ ଯାହା ନ ହୋଇଛି, ମୁଁ ସେ କଥା ପଚାରିବାକୁ ଚାହୁଁଥିଲି ଯେ ସ୍ୱାଧୀନତା ତ 75 ବର୍ଷ ହେଲା, ବିଜେଡି ତ ସେଥିରେ 25 ବର୍ଷ ଶାସନ କଲାଣି, ଆଉ କହୁଛନ୍ତି ଆମେ ଶାସନ କରିବୁ, ଆଉ କେତେ ବର୍ଷ ଶାସନ କଲେ ଇଏ ଲୋକ ଭଲରେ ଖାଇବେ, ଭଲରେ ପିନ୍ଧିବେ, ଭଲରେ ଶୋଇବେ ଏବଂ ଭଲରେ ରହିବେ, ଭଲରେ ପିଲାଙ୍କୁ ପାଠ ପଢାଇ ପାରିବେ, ତାଙ୍କୁ କେତେ ବର୍ଷ ଆଉ ଶାସନ ଦରକାର, 25 ବର୍ଷ ଭିତରେ ଯଦି ନ କରିପାରିଲେ ଆଉ କେତେ ବର୍ଷ ଦରକାର, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ମୋ ମନ ଉପରେ ପ୍ରଶ୍ନ, ଜଣେ ସାଧାରଣ ଜନତା ହିସାବରେ ମୁଁ ଚାହିଁବାକୁ ଚାହୁଁଛି, ସ୍ୱାଧୀନତା 75 ବର୍ଷ ହେଲା, ସେଥିରେ ଆପଣ 25 ବର୍ଷ ଶାସନ କଲେ, ଆଉ କେତେ ବର୍ଷ ଦରକାର, ଏ ଦେଶର ଏଇ ଯେଉଁ ଲୋକର ଯେଉଁ ପରିବାରର ଯୁବକର ସ୍ଥିତି ଏଠିକି ଆଣିବା ପାଇଁ, ମୁଁ କିନ୍ତୁ କହୁଛି 5 ବର୍ଷ ଦରକାର, ଯଦି ଡବଲ ଇଞ୍ଜିନ ସରକାର ହବ ତାହେଲେ ଏ ବ୍ୟବସ୍ଥା 5 ବର୍ଷରେ ପରିବର୍ତ୍ତନ ହେଇଯିବ, ଏବଂ ସେଥିପାଇଁ ମୋଦିଜୀଙ୍କର ଯେଉଁ ଆନ୍ତରିକତା ରହିଛି ଓଡ଼ିଶା ପାଇଁ, ମୁଁ ଦେଖୁଛି ଯେଉଁ ଯେତେବେଳେ ରାଷ୍ଟ୍ରପତି ଯେଉଁ ବସେଇଦେଲେ, ଗଭର୍ଣ୍ଣର 2 ଜଣ ବସେଇଦେଲେ, ଏଠି ବହୁତ ପ୍ରଶାସନିକ ଅଧିକାରୀକୁ ନେଇକି ରଖିଲେ, ତାଙ୍କର ଯେଉଁ ଆନ୍ତରିକତା ରହିଛି, ଆମେ ଯଦି ତାଙ୍କୁ ଟିକେ ସପୋର୍ଟ ଦେଇଦେବା, ମୁଁ ଯାହା ଭାବୁଥିଲି ଏବେ ସପୋର୍ଟ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ବର୍ତ୍ତମାନ ବିଶ୍ୱସ୍ତରରେ ଭାରତବର୍ଷକୁ ନେବୁ, ଭାରତ ନେବୁ, ମୁଁ ସେ କଥା କହିବାକୁ ଚାହୁଁଛି, ବିଶ୍ୱସ୍ତରରେ ଭାରତ ହେବ ଜଗତଗୁରୁ, ଭାରତର ହୃଦୟ ହେଉଛି ଓଡ଼ିଶା, ଏବଂ ଏ ଓଡ଼ିଶା ହାର୍ଟ ସ୍ପନ୍ଦନ, ଏଇଠି ଶକ୍ତି ଅଛି, ଏ ଶକ୍ତି ଭାରତକୁ ଦିଗ୍ଦର୍ଶନ ଦେବ, ଏଠି ଯେତିକି ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଆଧ୍ୟାତ୍ମିକ ଭାବନା ଏବଂ ଲୋକଙ୍କର ଯେତିକି ଶାନ୍ତ ଆଉ ସରଳ ଆଉ ନିଷ୍କପଟ ଇଏ ଭାବନା, ଇଏ ଶକ୍ତି ଭାରତକୁ ଶକ୍ତିଶାଳୀ କରିବ ଏବଂ ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ତ ମୁଁ ଆଶା କରୁଛି ପଦ୍ମର ଲହରୀ ଫୁଟୁ ଏବଂ ମୋଦିଜୀଙ୍କର ଲୋକ ଏଠି ଦାୟିତ୍ୱ ନିଅନ୍ତୁ, ବ୍ୟବସ୍ଥାର ପରିବର୍ତ୍ତନ ହେଉ, ଆର୍ଥିକର ବ୍ୟବସ୍ଥା, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ରାଜନୈତିକ ସ୍ଥିତିର ପରିବର୍ତ୍ତନ, ପ୍ରଶାସନିକ ସ୍ଥିତିର ପରିବର୍ତ୍ତନ, ଏବଂ ସେ ପରିବର୍ତ୍ତନ ଖାଲି ସେକ୍ରେଟେରିଏଟ୍ରେ ନୁହଁ, ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଏବଂ ଭିଲେଜ ସ୍ତରରେ ପରିବର୍ତ୍ତନ ହେବ, ଏବଂ ସେ ପରିବର୍ତ୍ତନ ନାରାରେ ପ୍ରତ୍ୟେକ ରାଜନୈତିକ କର୍ମୀ ଜଣେ ସୈନିକ ହିସାବରେ ରହିବେ, ଏବଂ ପ୍ରତ୍ୟେକ ଭୋଟର ମଧ୍ୟ ଜନସାଧାରଣ ନିଜକୁ ଉତ୍ସର୍ଗୀକୃତ ସେବା ଦେବେ, କାରଣ ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ ଯେଉଁ ବିଚାରଧାରା ଯାଉଛି, ଆର୍ଏସ୍ଏସ୍ର ଗୋଟେ ଏମ୍ ହେଉଛି ଭାରତୀୟ ଜନତା ପାର୍ଟି, ଆହୁରି ବହୁତ ଅଛି, ଏମାନେ ଯେଉଁ ବିଚାରଧାରା, ଯେଉଁ ଦେଶଭକ୍ତିର ଭାବନା ଲୋକଙ୍କ ଭିତରେ ପୁରଉଛନ୍ତି, ସେଇଟା ହିଁ ଗୋଟିଏ ମାତ୍ର ବିକଳ୍ପ, ସେଇ ବିକଳ୍ପ ହିଁ ସଂସ୍କାର ଆଣିବ ନିର୍ବାଚନକୁ, ସେଇ ବିକଳ୍ପ ହିଁ ସଂସ୍କାର ଆଣିବ ବ୍ୟବସ୍ଥାକୁ, ସେଇ ବିଚାରଧାରା ହିଁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ସଂସ୍କାର ଆଣିବ, ଏବଂ ସଂସ୍କାରିକ ଚେଞ୍ଜ ଅଫ୍ ଆଟିଚ୍ୟୁଡ୍, ମାନେ କ'ଣ କହିଲେ ସ୍ପିରିଚୁଆଲ ଟି, ଯେଉଁ କହୁଛନ୍ତି ଟି ଫର୍ ଟିଚିଂ ଅଫ୍ ସ୍ପିରିଚୁଆଲ ଏଜୁକେସନ, ସେ ଟି ଦରକାର, ଏ ଟି ତେଲୁଗୁ ଟି ନୁହଁ, ତାମିଲ ଟି, ଏ ଟି ହେଉଛି ଟିଚିଂ ଅଫ୍ ସ୍ପିରିଚୁଆଲ ଏଜୁକେସନ, ଆଉ ଟି ହେଉଛି ଟେଣ୍ଡେନ୍ସି ଚେଞ୍ଜ, ସ୍ୱଭାବ ପରିବର୍ତ୍ତନ ହେବ,
ଲୋକମାନଙ୍କର ଯୋଉ ସ୍ୱଭାବ ଅଛି, ଲୋକମାନଙ୍କର ଯୋଉ ବ୍ୟକ୍ତିଗତ ବିଚାରଧାରା, ମୁଁ କେତେ ସମସ୍ତେ ଚାହୁଁଛନ୍ତି ମୁଁ ଉନ୍ନତି କରିବି, କିନ୍ତୁ ଗୋଟେ ବିଚାର ଆସିବ ଯୁବକମାନଙ୍କର, ବିଶ୍ୱର ଉନ୍ନତି ହଉ, ଭାରତବର୍ଷର ଉନ୍ନତି ହଉ, ଓଡ଼ିଶାର ଉନ୍ନତି ହଉ, ସେ ଉନ୍ନତିରେ ମୁଁ ସାମିଲ ହେବି ଏବଂ ସେ ଉନ୍ନତି ମୋ ଉପରେ ପହଞ୍ଚିବ। ମାନେ ମୁଁରୁ ଆରମ୍ଭ ନ କରିକି ଦେଶର ଉନ୍ନତି ହଉ, ଦେଶ ଉନ୍ନତିରେ ମୁଁ ଉନ୍ନତି ହେବି। ଏଇ ବିଚାରଧାରା ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଛାତ୍ରୀ ପିଲାମାନଙ୍କ ଭିତରେ, ବାପା ମା ମାନଙ୍କ ଭିତରେ ମଧ୍ୟ ସେ ବିଚାରଧାରା ଆସିବା ଦରକାର, ଯେ ପିଲାକୁ ଶିଖେଇବା ଦରକାର ଯେ ଦେଶର ଉନ୍ନତି ହଉ, ସେ ଦେଶ ଉନ୍ନତିରେ ତୋର ଉନ୍ନତି ହେଇଯିବ, ବିଶ୍ୱର ଉନ୍ନତି ହଉ, ବିଶ୍ୱର ଉନ୍ନତିରେ ଭାରତ ଉନ୍ନତି ହେଇଯିବ, ଭାରତ ଉନ୍ନତି ହଉ, ଭାରତ ଉନ୍ନତିରେ ଓଡ଼ିଶା ଉନ୍ନତି ହେଇଯିବ, ଓଡ଼ିଶା ଉନ୍ନତି ହଉ, ଓଡ଼ିଶା ଉନ୍ନତିରେ ଜିଲ୍ଲା ଉନ୍ନତି ହବ, ଜିଲ୍ଲା ଉନ୍ନତିରେ ବ୍ଲକ ଉନ୍ନତି ହବ, ବ୍ଲକ ଉନ୍ନତିରେ ପଞ୍ଚାୟତ ଉନ୍ନତି ହବ, ପଞ୍ଚାୟତ ଉନ୍ନତିରେ ଗାଁ ଉନ୍ନତି ହବ, ଗାଁ ଉନ୍ନତିରେ ପରିବାର ଉନ୍ନତି ହବ। ଏଇ ବିଚାରଧାରା ଆସିବ, ଚେତନାର ଯେମିତି ପ୍ଲାନିଂଟା ତଳୁ ଯିବ ଉପରକୁ, ବିଚାରଧାରାଟା ଉପରୁ ତଳକୁ ଆସିବ, ଯେ ବିଶ୍ୱ, ବିଶ୍ୱ ପରେ ଦେଶ, ଦେଶ ପରେ ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ବ୍ଲକ ପରେ ଗାଁ, ଗାଁ ପଞ୍ଚାୟତ, ପଞ୍ଚାୟତ ପରେ ଗାଁ, ଗାଁ ପରେ ପରିବାର। ଏଇ ବିଚାରଧାରା ପ୍ରତ୍ୟେକ ଛାତ୍ର ଯୁବକ ମଣିଷ ଭିତରେ ଆସିବା ଦରକାର। ସେଇ ଜ୍ଞାନ, ସେଇ ଯୋଉ ଜ୍ଞାନ, ସେଟା ଆରେ ଶ୍ରେଷ୍ଠ ହଉଛି, ଶହେ ବର୍ଷ ହେଲା ଦେଇକି ଆସିଛି, ସେ ବର୍ତ୍ତମାନ ଏଥିରେ ଶାଣିତ ହେଇକି ଯାଉଛି। ସେ ଜ୍ଞାନ ବି ବହୁ ଯୋଗୀ ମୁନି ଋଷିମାନେ ମଧ୍ୟ ସନାତନ ଧର୍ମରେ ଦେଇ ଆସିଥିଲେ, 5000 ବର୍ଷ ତଳୁ ଏଇ ଜ୍ଞାନ ଦିଆ ହେଇ ଆସୁଛି, ସେଥିରେ ପରିବର୍ତ୍ତନ ଚାଲିଛି ଏବଂ ଏବେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ଏଇ ଜ୍ଞାନ ଜନସାଧାରଣ ନେବେ ଏବଂ ନୂଆ ଭାରତ ତିଆରି ହେବ, ଅଖଣ୍ଡ ଭାରତ ତିଆରି ହେବ ଏବଂ ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ ଏବଂ ଓଡ଼ିଶା ତାର ହୃଦୟ ହେବ, ହାର୍ଟର ଯେ ଭାରତର ଯୋଉ ଚିହ୍ନ ଦେଖିଛେ, ଓଡ଼ିଶା ତାର ହୃଦୟ ହେଇକି ରହିବ। ଏଇ ଆଶା, ଏଇ ବିଶ୍ୱାସ, ଏ ସ୍ୱପ୍ନ ବହୁ ମହାପୁରୁଷ ମାନେ ଅତୀତ ଦିନରେ କହିଛନ୍ତି, ସେ ଘଟଣା ଘଟିବାକୁ ଯାଉଛି ଏବଂ ଆଗକୁ ମଧ୍ୟ ସେମିତି ହବ, ଏ ବିଶ୍ୱାସ ମୋର ଅଛି। ଭାରତର ଅଧେ ରାଜ୍ୟ ଆପଣଙ୍କୁ ଚିହ୍ନିଛନ୍ତି, ତ ଏହା ପଛର ରାସ୍ତା କଣ, କାହାର ଆଶୀର୍ବାଦ? ଏଇଟା ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ, ମୋ ବାପା ମା ମାନେ ଈଶ୍ୱର ତ ମୁଁ ଜାଣେ, ସଂସାରକୁ ଯେକୌଣସି ମଣିଷଟେ ଆସେ ସେଟା ଭଗବାନ କୃପାରେ ଆସେ, ଏବଂ ଭଗବାନ କୃପାରେ ଆସିଲା ବେଳେ ତ ଭଗବାନ ତ କିଛି ନାହିଁ, ଭଗବାନ ଗୋଟେ ଅନସିନ୍ ଜିନିଷ, ସେ ଅନସିନ୍ ସିନ୍ଟା କିଏ ନା ବାପା ମା, ବାପା ମାଙ୍କର ମାର ଗର୍ଭରୁ ଜନ୍ମ ନିଏ, ବାପାଙ୍କ ଔରସ ମାର ଗର୍ଭ, ମୁଁ ଜନ୍ମ ନିଏ, ମୁଁ ଗୋଟେ ଜୀବନ ଶରୀର ନେଇକି ଆସେ, ଶରୀର ନେଇକି ଆସିଲା ବେଳେ ଜନ୍ମ ନିଏ ସିଏ, ଏବଂ ମୋର ସେ ଜନ୍ମ ଗଣେଶ ପୂଜାରେ ହେଇଥିଲା, ଯେଉଁଦିନ ଗଣେଶ ଚତୁର୍ଥୀ ହେଇଥିଲା ସେଇଦିନ ମୁଁ ଜନ୍ମ ନେଇଥିଲି, ସେଟା ପ୍ରଭୁର କୃପା ଥିଲା, ସେ ପ୍ରଭୁ କୃପା, ସେଇ ଯୋଉ ମାତା ଆଉ ପିତାଙ୍କ ଗର୍ଭରୁ ମୁଁ ଜନ୍ମ ନେଇଛି, ସେମାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ମୋ ପାଇଁ ଥିଲା, ମୋ ମାର ଆଶୀର୍ବାଦ ଥିଲା, କିନ୍ତୁ ପ୍ରଭୁଙ୍କର କୃପାରେ ଆଜି ଯେଉଁ ବିଚାରଧାରା ମୋ ଭିତରେ ଚାଲିଛି, ସେ ବିଚାରଧାରା କ'ଣ, ଆଇ ଏମ୍ ନୋବଡି। ମଣିଷର ଦୁଇଟା ପରିଚୟ ଥାଏ, ଜଣେ ନିଜକୁ ଶରୀର ବୋଲି ଭାବେ, ଆଉ ଜଣେ ଭାବେ ମୁଁ ଶରୀର ନୁହେଁ, କାରଣ ଜୀବନଟା ଯେତେବେଳେ ଶରୀର ଚାଲିଯାଏ, କହନ୍ତୁ ମୁଁ ଜୀବନ ଚାଲିଗଲା, ତ ଜୀବନ ଯେତେବେଳେ ଚାଲିଯାଏ ବାହାରକୁ ସେତେବେଳେ ଶରୀର ଡେଡ୍ ହେଇଯାଏ, ଶବ ଆଉ ଶକ୍ତିର ମିଳନରେ ରହୁଛି ଶରୀର, ତ ଶକ୍ତି ଯେତେବେଳେ ପଳାଏ ସେତେବେଳେ ଶବ ପାଉଁଶ ହେଇଯାଏ, ତ ଆମେ ଯେଉଁ ଶରୀର ବୋଲି କହୁଛେ ସେଟା ଶବ ଜଡ଼, ତା ଦେହରେ ଯେତେବେଳେ ଇଲେକ୍ଟ୍ରିକ ବଲ୍ରେ ଲାଇଟ୍ କରେଣ୍ଟ ଦେଲେ ବଲ୍ ଚଳେ, ସେମିତି ଆମ ଦେହରେ ଜୀବନ ପଶିଲେ ଆମ ଶରୀର ଚାଲେ, ସେଟା ଗର୍ଭ ଭିତରେ ହୁଏ, ମାତ୍ର ଗର୍ଭ ଭିତରେ ସେଟା କ୍ରିଏଟ୍ ହୁଏ, ଏବଂ ସେ କ୍ରିଏସନ୍ଟା, ସେ କ୍ରିଏସନ୍ଟା ଯେତେବେଳେ ପଳାଏ ସେତେବେଳେ ଇଏ ହୁଏ, ତେଣୁକରି ସେ ଶକ୍ତିକୁ ପରିଚୟ ଯଦି ନେବ ତାହେଲେ ୟୁ ଆର୍ ବିୟଣ୍ଡ ଦି ୟୁନିଭର୍ସ। ଯଦି ତମର ପରିଚୟ ଯେ ମୁଁ ହାତ ଗୋଡ଼ ମଣିଷ ଏବଂ ସିଏ ହେଲା ଗଣେଶ, ତାହେଲେ ସେଇଟା ତମ ପରିଚୟ ଗୋଟେ, ସେଟା ହେଉଛି ରିଏଲ୍ ପରିଚୟ, ରିଏଲ୍ ପରିଚୟ, ରିଏଲ୍ ପରିଚୟଟା ହେଉଛି କ'ଣ ନା, ମୁଁ ଶରୀର ନୁହେଁ, ମୁଁ ହେଲା ଜୀବନ, ଆଉ ସେ ଜୀବନ ଯଦି ତମେ ହେଇଗଲ ତାହେଲେ ୟୁ ଆର୍ ବିୟଣ୍ଡ ଦି ୟୁନିଭର୍ସ, ମାନେ ୟୁନିଭର୍ସର ବାହାରେ, ନା ତମେ ଗାଁରେ ମାନେ ବଡ଼ ପୋଖରୀ ଗୋଟେ ପଲ୍ଲୀର ଲୋକ, ନା ଭୁବନେଶ୍ୱର ବାସିନ୍ଦା ଲୋକ, ନା ଦିଲ୍ଲୀର ବାସିନ୍ଦା ଲୋକ, ନା ଆମେରିକାର ବାସିନ୍ଦା ଲୋକ, ୟୁ ଆର୍ ବିୟଣ୍ଡ ଦି ୟୁନିଭର୍ସ। ଏକଥା ମଧ୍ୟ ପ୍ରମାଣିତ ହେଇଛି ମହାଭାରତରେ, ଅର୍ଜୁନ ଯେତେବେଳେ ଟିକେ ନିଜକୁ ଦୁର୍ବଳ ମନେ କରିଥିଲେ ସେତେବେଳେ କୃଷ୍ଣ ତାକୁ ଦେଖେଇ ଦେଇଥିଲେ, ଯେ ଯେଉଁ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ, ଏବଂ ସେ ବ୍ରହ୍ମାଣ୍ଡ କ'ଣ ନା, କୃଷ୍ଣଙ୍କ ପାଟି ଖୋଲିଦେଲା ପରେ ବ୍ରହ୍ମାଣ୍ଡ ଦେଖାଗଲା, ତା ଅର୍ଥ କ'ଣ, କୃଷ୍ଣ ବାହାରେ ଥିଲେ, ବ୍ରହ୍ମାଣ୍ଡ ତାଙ୍କ ଭିତରେ ଥିଲା, କୃଷ୍ଣ
କୃଷ୍ଣ କି ନା ଜୀବନ ଏସେନ୍ସ ଏସେନ୍ସ ହେଲା କୃଷ୍ଣ କୃଷ୍ଣ ଇଜ୍ ନଟ୍ ଏ ହ୍ୟୁମାନ୍ ବଡି ଇଏ ଏସେନ୍ସ ଶିବ ଯାହାକୁ କହୁଛେ ଶକ୍ତି ସିଏ ଶରୀର ନୁହେଁ ସିଏ ନିରାକାର ଜଗନ୍ନାଥ ଯାହାକୁ କହୁଛେ ଜଗନ୍ନାଥ ବଳଭଦ୍ର ସୁଭଦ୍ର ଯାହାକୁ ଜଗନ୍ନାଥ ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମ ନିରାକାର ପରମ ବ୍ରହ୍ମ ସିଏ ପୁରୁଷୋତ୍ତମ ହେଇଛନ୍ତି ତ ନିଶ୍ଚିତ ଭାବରେ ଯୋଉ ସେ ଯୋଉ ଇଏଟା ଆକାର ଶୂନ୍ୟ ଅବସ୍ଥା ଯିଏ ଜୀବ ସେ ଟାଇମଲେସ୍ ସେଟଲେସ୍ ଆଣ୍ଡ ବିୟଣ୍ଡଲେସ୍ ଲିମିଟଲେସ୍ ତ ତମେ ଯଦି ଜୀବନ ହେଇଗଲ ତାହେଲେ ତମେ ସମୟର ବାହାରେ ସୀମାର ପାରେ ସମୟର ପାର ସୀମାର ପାର ଟାଇମଲେସ୍ ସେଟଲେସ୍ ଏବଂ ସେଫ୍ର ବାହାରେ ତ ସେ ଅବସ୍ଥା ତେଣୁ ପ୍ରତ୍ୟେକ ମଣିଷ ଏଇଟା ହଉଛି ଗୋଟେ ଗୀତାର ଜ୍ଞାନ ବେଦର ଜ୍ଞାନ କୋରାନର ଜ୍ଞାନ ଏବଂ ବାଇବେଲର ଜ୍ଞାନ ଏଇଟା ଏଆ ହିଁ କହିଛନ୍ତି ସେମାନେ ନିଜକୁ ତମେ ଏଇ ଜିନିଷଟା ନିଜର ପରିଚୟଟା ଏଇଥିରେ ଦିଆହେଇଛି ସେ ଯୋଉ ଏଣ୍ଟାୟର ସିଷ୍ଟମଟା ବହିଟା ପଢା ହେଇଛି ତାର ଲାଷ୍ଟ ଏଣ୍ଡଟା ହଉଛି ଗୋଟେ ହ୍ୟୁମାନ ବିଙ୍ଗକୁ ଏଇ ଜ୍ଞାନଟା ମଣିଷଟା ଶ୍ରେଷ୍ଠ ପ୍ରାଣୀ ତାକୁ ଶବ୍ଦ ଦିଆଯାଇଛି ଚେତନା ଦିଆଯାଇଛି ସେ ଭାବନା ଚେତନାରେ ସେ ଏଇଟାକୁ ମେହସୁସ୍ କରିବ ଆଉ ସେ ଆସିଛି ପୃଥିବୀକୁ ମଧ୍ୟ ସେଇଆକୁ ମେହସୁସ୍ କରିବ ଏବଂ ତାକୁ ମେହସୁସ୍ କଲା ପରେ ସେ ଆନନ୍ଦ ପ୍ରେମ ଆଉ ଖୁସି ଅନୁଭବ କରିବ ଆଉ ଯୋଉ ଆନନ୍ଦ ପ୍ରେମ ଖୁସିର ଅଭିବ୍ୟକ୍ତି କରିବ ଇଏ ପ୍ରକୃତିକୁ ସେ ତିଆରି କରିବ ତ ସେଇ ଭାବନା ଯେତେବେଳେ ମଣିଷକୁ ଆସିବ ତାହେଲେ ମଣିଷ ଏସବୁ ଜିନିଷକୁ ଦୂରେଇ ଯିବ ଏଇଟା ହଉଛି ସନାତନ ଧର୍ମ ବେଦ ଯୋଉ ଗୀତା ଆରମ୍ଭ ହେଇଛି ଏଇଟା ସନାତନ ଧର୍ମ ଏଇଟାକୁ ହିଁ RSS କହୁଛି ଯେ ଗୋଟେ ହିନ୍ଦୁ ପାଖରେ ମାନବିକତା ରହିବ ମାନବିକତାରୁ ସବୁ ବାହାରିଛି ମାନବିକତାରୁ ଏ ସମ୍ବିଧାନ ତିଆରି ହେଇଛି ମାନବିକତାରୁ ଏ ଦେଶ ଚାଲିଛି ଏ ମାନବିକତାରୁ ଏ ପରିବାର ଚାଲିଛି ବିନା ମାନବିକତାରେ ଭିତ୍ତିଭୂମିଟା ହଉଛି ମାନବିକତା କିନ୍ତୁ ଧୀରେ ଧୀରେ ମିଲାବଟ ହଉଛି ଧୀରେ ଧୀରେ ଆମର ମାନବିକତାରେ ମିଲାବଟ କରି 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 ଆମେ ଆସିକି ପହଞ୍ଚି ଏଇଟା ହବାର କାରଣ ବି ଅଛି ଇଟ୍ ଇଜ୍ ଏ ଲ ଅଫ୍ ନେଚର ପ୍ରକୃତିର ନିୟମ ଅନୁସାରେ ଯେମିତି ରାତି ଦିନ ହଉଛି ସେମିତି ଯୁଗ ପରିବର୍ତ୍ତନ ହଉଛି ସତ୍ୟ ତ୍ରେତୟା ଦ୍ୱାପର କଳି ଇଏ ହଉଛି 1250 ବର୍ଷ ଲେଖାଏଁ ହଉଛି ଏବଂ ଏ 1250 ବର୍ଷଟା ଗୋଟେ 5000 ଇୟର ସାଇକେଲ ତ ବର୍ତ୍ତମାନ ସାଇକେଲ ସରିବାକୁ ଯାଉଛି ଏଇଟା କଳି ଯୁଗ ଏବେ ବି କୁହାଯାଉଛି ଯେଟା ଗୋଟେ ସଙ୍ଗମ ଯୁଗରେ ପହଞ୍ଚି ସତ୍ୟ ଆଉ କଳିର ସମାହାର 100 ଇୟର୍ସ ବର୍ତ୍ତମାନ ଏଇ 5-10-15 ବର୍ଷ ଭିତରେ ଗୋଟେ ବିରାଟ ବଡ଼ ଚେଞ୍ଜେସ୍ ଆସୁଛି ଯୋଉ ଚେଞ୍ଜେସ୍ ଲୋକମାନଙ୍କର ଭାବନା ଚେତନା ଚିନ୍ତାଟା ନେତାଙ୍କର ନୁହଁ ନେତା କେଉଁଠୁ ଆଇଲେ କି ଏଇ ମଣିଷ ତ ପଲିଟିକ୍ସରେ ଅଛନ୍ତି ଏଇ ମଣିଷ ତ ପ୍ରଶାସନରେ ଅଛନ୍ତି ଏଇ ମଣିଷ ତ ଯୋଉ ସମ୍ବିଧାନର 4ଟା ସ୍ତମ୍ଭ ଏଇ ତ ମଣିଷ ଏ ମଣିଷ ଯେତେବେଳେ ଚେଞ୍ଜ ହେଇଯିବ ଏ 4 ସ୍ତମ୍ଭ ଠିକ ହେଇଯିବ ଏ 4 ସ୍ତମ୍ଭ ଠିକ ହେଇଗଲେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ ତ ମୁଁ ଏହା ଆଶା କରୁଛି ଯେ ୟାକୁ ନେଚର କରେଇଦେବ ପରିସ୍ଥିତି ଏମିତି କରିବ ଭୂମିକମ୍ପ ହବ ସାଇକ୍ଲୋନ୍ ହବ ଯୁଦ୍ଧ ହବ ଏବଂ ବିଭିନ୍ନ ପ୍ରକାର ଅଘଟଣ ଘଟଣ ଘଟିବ ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଜ୍ଞାନ ସତ୍ ଜ୍ଞାନ ନିଜର ଜ୍ଞାନ ଯୋଉଟା ଏଇ ଯୋଉ ପେଟ ପାଟଣା ଜ୍ଞାନ ମୁଁ ଯୋଉ ପାଠଶାଠ ପଢିକି ବିଏଡ୍ ଏମ୍ଏ ଡକ୍ଟର ଇଞ୍ଜିନିୟର ଆଇଏଏସ୍ ଅଫିସର ହେଇଛନ୍ତି ଏଇ ଜ୍ଞାନ ନୁହଁ ଆଉ ଗୋଟେ ଜ୍ଞାନ ଅଛି ସତ୍ ଜ୍ଞାନ ଯୋଉଟା ଇନର ସାଇନ୍ସ କସ୍ମିକ ସାଇନ୍ସ ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ଜ୍ଞାନ ଯୋଉଟା କୁହାଯାଉଛି ଯୋଉଟା ଆମକୁ ପ୍ରାର୍ଥନାରେ ପଢା ହେଲା ଆୟ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାମୟ ମୋର ଗୁହାରୀ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରସାଦ ମତେ ଏତିକି ଶିଖାଅ ସାଇଁ ମୋର ଧନ ଜନ ଲୋଡ଼ା ନାହିଁ ସତ କହିବାକୁ କିଆଁ ଡରିବି ସତ କହି ପଛ ମଲେ ମରିବି ଏଇ କଥାଟା ଆମ ପିଲାବେଳୁ ଶିଖା ହେଇଥିଲା ଏଇଟା ହିଁ ସନାତନ ଧର୍ମ ଏଇ ଧର୍ମଟାକୁ ଆମେ ଛାଡ଼ି ଦେଇଛେ ଆମେ ବହିରେ ମାତି ଯାଇଛେ କାହିଁକି ନା ଆମ ପେଟ ପାଟଣା ପାଇଁ ଆମେ ଆଜୀବିକା ଲକ୍ଷ୍ୟ ପାଇଁ ଯାଇଛେ ଆମର ଏଇଟା ହଉଛି ଯୋଉଟା ପ୍ରାର୍ଥନା ହେଲା ସେଇଟା ପୃଥିବୀ ଲକ୍ଷ୍ୟ ପାଇଁ ପୃଥିବୀ ପାଇଁ ଆମେ ଏଇ ଲକ୍ଷ୍ୟ ନେଇକି ଆସିଥିଲେ ସେଇଥିପାଇଁ ଆମକୁ ପ୍ରାର୍ଥନା ଶିଖା ହେଇଥିଲା ତାପରେ ଆମକୁ କୁହାଯାଇଥିଲା ଯେ ଯୋଉ ଶରୀର ପାଇଁ ଖାଦ୍ୟ ବସ୍ତ୍ର ଦରକାର ସେଥିପାଇଁ ହିଷ୍ଟ୍ରି ପଲିଟିକାଲ ସାଇନ୍ସ କି ଅ ଆ ପଢ ଶବ୍ଦ ପଢ ପାଠ ପଢ ଏବଂ ଟିକେ ଶରୀର ପାଇଁ ଖାଦ୍ୟ ବସ୍ତ୍ର ବାସଗୃହ ଦରକାର ବଟ୍ ରିଏଲିଟି ଅଫ୍ ଲାଇଫ୍ ହଉଛି ଏଇଟା ଏଇଟାକୁ ପଢିକି ଏଇଟାକୁ ଦେଇକିରି ଜୀବନଟା ଯିବ ମାନେ ଦୁଇଟା କଥା ଖାଦ୍ୟ ବସ୍ତ୍ର ବାସଗୃହ ପାଇଁ ଗୋଟେ ଦରକାର ଆଉ ଗୋଟେ ଜୀବନକୁ ଯିବା ଯୋଉ ଆନନ୍ଦିତ ଅବସ୍ଥା ମାନେ ଖୁସିରେ ବଞ୍ଚିବା ସେଇଟା ମଧ୍ୟ ସେଇଟା ପାଇଁ ହଉଛି ଏଇଟା ଏଇ ଜ୍ଞାନଟା ପଢିଲେ ଏଇ ଜ୍ଞାନ କାଳିଦାସ ମୂର୍ଖ କାଳିଦାସ ଶବ୍ଦ ପଢିନଥିଲେ କିନ୍ତୁ ଏଇଟାକୁ ବୁଝି ଯାଇଥିଲେ ବୋଲି ପଣ୍ଡିତ କାଳିଦାସ ହେଲେ ଟ୍ରାନ୍ସଫର୍ମେସନ୍ ଅଫ୍ ଲାଇଫ୍ ହେଲା ଦଶରତ୍ନାକର ଏଇ କଥାଟାକୁ ବୁଝିଥିଲା ବୋଲି ଏଇ କଥା ବୁଝିନଥିଲା ବୋଲି ଚୋରି କରୁଥିଲେ ଯେତେବେଳେ ସେଇଟା ବୁଝିଗଲେ ତ ଅଟୋମେଟିକ୍ ବାଲ୍ମୀକି ହେଇଗଲେ ପାଠ ପଢିନଥିଲେ ରାମ ନାମ ବି ଧରିପାରୁନଥିଲେ ଚଣ୍ଡାଶୋକ ଏଇଟା ବୁଝିନଥିଲା ବୋଲି ରାଜ୍ୟ ଜୟ କରୁଥିଲା ଅହଙ୍କାରରେ କହୁଥିଲା ମୁଁ ସବୁ ରାଜ୍ୟ ମୋର
ଯେତେବେଳେ ସେ ବୁଝିଗଲା ସେତେବେଳେ ସେ ଧର୍ମାସୁ କହିଲେ ଏଇ ଓଡ଼ିଶାରେ ଧଉଳି ମୁଖ ସାରି ତ ନିଶ୍ଚିତ ଭାବରେ ମୁଁ କହୁଛି ଏ ଓଡ଼ିଶା ଲୋକ ବୁଝିବେ ଏବଂ ଏ ଓଡ଼ିଶାରେ ପରିବର୍ତ୍ତନ ହବ ଏ ଓଡ଼ିଶା ପରିବର୍ତ୍ତନ ବିଶ୍ୱକୁ ପରିବର୍ତ୍ତନ ଭାରତକୁ ପରିବର୍ତ୍ତନ ଦେଖେଇବ ଏବଂ ବିଶ୍ୱକୁ ପରିବର୍ତ୍ତନ ହବ କୋଉ ସ୍ତରରେ ଜଣେ ଯୁବକ ହିସାବରେ ମୁଁ ଏକଥା କହିପାରେ ମୁଖ୍ୟମନ୍ତ୍ରୀ କଥା ନୁହଁ ମୁଁ କହିଛି ଯେଉଁ ମୌଳିକ ଆବଶ୍ୟକତା ଆମର ଅଛି ପ୍ରଥମେ ବ୍ୟବସ୍ଥାର ପରିବର୍ତ୍ତନ ମାନସିକତାର ପରିବର୍ତ୍ତନ ଆଜି ଯୁବକମାନଙ୍କୁ ଛାତ୍ରମାନଙ୍କୁ ତାଙ୍କ ପ୍ରଥମେ ଯୋଉ ମାନସିକତାର ପରିବର୍ତ୍ତନ ଯେମିତି ପାର୍ଟି ଛୁ ସେଥିପାଇଁ ଜ୍ଞାନ ଦବା ଦରକାର ଏ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ଏ ଶିକ୍ଷା ବ୍ୟବସ୍ଥାର ପୁରା ପରିବର୍ତ୍ତନ ଦରକାର ଏ ଶିକ୍ଷା ଯୋଉ କହନ୍ତି ପୋଥି ବାଇଗଣ ବାଡ଼ି ବାଇଗଣ ଇଏ ପୋଥି ବାଇଗଣର ଶିକ୍ଷା ଆମକୁ ବାଡ଼ି ବାଇଗଣର ଯୋଉଟା ବାସ୍ତବ ଜ୍ଞାନ ଯୋଉଟା ରିଅଲ ଜୀବନରେ ଆସୁଛି ସେଇ ଜ୍ଞାନଟା ଶିକ୍ଷାରେ ଆସିବା ଦରକାର ଶିକ୍ଷାର ଯୋଉ ଏଜୁକେସନ ସିଷ୍ଟମଟାକୁ ଆଗେ ଚେଞ୍ଜ କରିବା ଦରକାର ଫାର୍ଷ୍ଟ ପିଲାମାନଙ୍କ ପାଇଁ ବୌଦ୍ଧିକ ଜ୍ଞାନଟା ଆଗେ ଯୋଉ ପୂର୍ଣ୍ଣ ଯୋଉଟା ଚାରି କଥା ହଉଛି ଶାରୀରିକ ମାନସିକ ମାନସିକ ଜ୍ଞାନ ମାନସିକ ସ୍ଥିତିର ପରିବର୍ତ୍ତନ ଶାରୀରିକ ସ୍ଥିତିର ପରିବର୍ତ୍ତନ ଆର୍ଥିକ ସ୍ଥିତିର ପରିବର୍ତ୍ତନ ବୌଦ୍ଧିକ ସ୍ଥିତିର ପରିବର୍ତ୍ତନ ଏଇ ଚାରିଟା ଜ୍ଞାନ ଆଗେ ମଣିଷକୁ ଦବା କଥା ଯୁବକ ପିଲା ଜନ୍ମ ହଉ ଆଗେ ସେ କଥା ତାକୁ ବୁଝେଇବାର ଅଛି ଫାର୍ଷ୍ଟ ଏବଂ ସେଟା ବୁଝିବା ପୂର୍ବରୁ ତା ବାପା ମାଙ୍କୁ ବୁଝିବାର ଅଛି ଯଦି ବାପା ମା ନ ବୁଝିବେ ତାହେଲେ ଛୁଆ ଆସିବନି କାରଣ ବାପା ମା ଜନ୍ମ ହଉ ସେ ବାପା ମାଙ୍କୁ ହିଁ ଦେଖିବ ପ୍ରଥମେ ଆଗେ ଫାଦର ମଦର ଏଇଟାକୁ ଟ୍ରେନିଂ ନବା ଯୁବକମାନେ ଆଗେ ଟ୍ରେନିଂ ନେବେ ଯୁବକମାନେ ଏଇ ଜ୍ଞାନ ନେଲା ପରେ ତାଙ୍କଠୁ ଯୋଉ ଜନ୍ମ ହେବେ ତାଙ୍କ ଘରୁ ସବୁ ଯୋଉ ପିଲାମାନେ ଜନ୍ମ ହେବେ ସେ ନିଶ୍ଚିତ ଭାବରେ ତାଙ୍କ ଡିଏନ୍ଏରେ ସେଇଟା ଆସିବ ଏବଂ ଡିଏନ୍ଏରେ ଆସିଲା ପରେ ପରିପାର୍ଶ୍ୱିକ ଅବସ୍ଥାର ବି ପରିବର୍ତ୍ତନ ହବ ତେଣୁ ସେ ପରିବର୍ତ୍ତନ ହେଲେ ସେ ପିଲାଟା ଯୋଉ ହବ ଯୋଉ ଏବେ ଶ୍ରୀ ଅରବିନ୍ଦର ସ୍କୁଲ ଶ୍ରୀ ଅରବିନ୍ଦ କହୁଥିଲେ ଅଖଣ୍ଡ ଭାରତ କଥା ମହାଯୋଗୀ ମହାବିପ୍ଳବୀ ଆଜି ବି ସେ କଥା ଶ୍ରୀ ଅରବିନ୍ଦ ସ୍କୁଲ ଆଜି ଯୋଉ ସ୍ପିରିଚୁଆଲ ସ୍କୁଲ ଖୋଲିଛି ସେଥିରେ ଅବଶ୍ୟ ସ୍ପିରିଚୁଆଲ କରୁଛନ୍ତି କିନ୍ତୁ କିଛି ପାଠ ପଢୁଛନ୍ତି ମାନେ 75% ସ୍ପିରିଚୁଆଲ ଏଜୁକେସନ 25% ଇଏ ଜ୍ଞାନ ମାନେ ଖାଦ୍ୟ ବସ୍ତ୍ର ବାସ କରେ ଯୋଉ ମେଟେରିଆଲିଷ୍ଟିକ ଜ୍ଞାନ ଏଇଟା ଦରକାର 75% ହଉଛି ବୁନିଆଦ 90% ରହିବ ବାହ୍ୟ ଜ୍ଞାନ 90% ଷ୍ଟ୍ରଙ୍ଗ କରିବା ଦରକାର ପିଲାର ଯୁବକ ମାନେ ଭିତରେ ଥିବା ତାର ଜ୍ଞାନ ଯୋଉଟା ଫାଉଣ୍ଡେସନ ଟ୍ରୁଥ ସେ ଟ୍ରୁଥର ବୃଦ୍ଧି କରିବାର ଅଛି ତା ଭିତରେ ଜ୍ଞାନଟାକୁ ଦେବା ପାଇଁ ସେ ଏଜୁକେସନ ସିଷ୍ଟମ ହବା ଦରକାର ଫାର୍ଷ୍ଟ ଦେନ୍ ତାପରେ ଆସିବ ରିଫର୍ମେସନ ଇନ୍ ଆଡମିନିଷ୍ଟ୍ରେସନ ଦେନ୍ ରିଫର୍ମେସନ ଇନ୍ ଇଲେକ୍ସନ ରିଫର୍ମେସନ ଇନ୍ ପଲିଟିକାଲ ସିଚୁଏସନ ତ ଆସିଲା ପରେ ନିଶ୍ଚିତ ଭାବରେ ଆର ଗୋଟେ ପରିବର୍ତ୍ତନ ହବ ଏବଂ ନିଶ୍ଚିତ ଭାବରେ ଇଏ ସମ୍ଭବ ହବ ବହୁତ କମ୍ ସମୟ ଏଇ ଯୋଉ ବିକାଶର କଥା କହୁଛେ ଏଇ ଯୋଉ ଲୋକଙ୍କର ଚେଞ୍ଜର କଥା କହୁଛେ ଆପଣ ଦେଖୁନାହାନ୍ତି କରୋନା ଆସିଲା ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଇଏ କରୋନା ଗୋଟେ ଭାଇରସ ସାବାଡ କରିଦେଲା ଆମ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧରିକି ପ୍ରଧାନମନ୍ତ୍ରୀ କରୁଛନ୍ତି ଗୋଟେ ଜୀବାଣୁ ଯଦି ସାବାଡ କରିଦେଉଛି ଆଉ ପରିବର୍ତ୍ତନ ଆଉ କେତେ ସମୟ ହେଲା ଆଉ ଗୋଟେ ବଡ ଟାଣୁଆ ଜୀବାଣୁ ଆଇଲେ ଦେଖିଲେ ଆପଣ କେତେବେଳେ ଜୀବାଣୁ ହେଲା ରୋଡ଼ ଗଳି ହେଲା ନା ପଲ୍ୟୁସନ ହେଲା ନା ଲୋକ ବେଶୀ ବାଜୁ ବାଜୁ ହେଲେ ନା ଗଳି ହେଲା ନା ଠେଲା ପେଲା ହେଲା ତ ଗୋଟେ ଜୀବାଣୁ କରିଦେବ ଗୋଟେ ଫିଲ୍ମରେ ନାନା ପାଟକର କହିଲା ଏକ ମଛର ନେ ହମକୁ ସବୁ ହିଞ୍ଜରା ବନା ଦିଆ ଗୋଟେ ମାଛିଟେ ହିଞ୍ଜରା ବନେଇ ଦଉଛି ସେ ଗୋଟେ ମଛଟା ଆମକୁ କରୋନା ବନେଇଦେଲା ଏବଂ ଯୋଉ ଜୀବାଣୁଟା ସାରା ବିଶ୍ୱକୁ ଷ୍ଟଣ୍ଟ କରିଦେଲା ତେଣୁକରି ପରିବର୍ତ୍ତନ କ'ଣ ଗୋଟେ ଉଦିନ ମୁମେଣ୍ଟ ପରିବର୍ତ୍ତନ ହେଇଯିବ ୟୁ ହାଭ୍ ଦ୍ୟାଟ୍ କନଫିଡେନ୍ସ ଯଦି ଈଶ୍ୱର ଚାହାନ୍ତି ଗୋଟେ ମୁହୂର୍ତ୍ତ ଦରକାର ପରିବର୍ତ୍ତନ ହେବା ପାଇଁ ପରିବର୍ତ୍ତନକୁ କିଭଳି ପରିବର୍ତ୍ତନଶୀଳ ଦୁନିଆ ତାକୁ ସମସ୍ତେ ଗ୍ରହଣ କରିବା ଯିଏ ଗ୍ରହଣ ନ କଲା ସେ ଟେନସନରେ ରହିଲା ଏବେ ଦେଖୁଛନ୍ତି ଟିଭିରେ ବାହାରୁଛି ଜୀବନଟା ବଡ ଟେନସନିଆ ଯିଏ ଗ୍ରହଣ ନ କରିପାରୁଛି ତାକୁ ଟେନସନ ଲାଗୁଛି ଯିଏ ଗ୍ରହଣ କରିଦେଉଛି ଜୀବନଠୁ ଜୀବନ ସଚିଦାନନ୍ଦ ଆନନ୍ଦ ମିଳେ ବୁଝିପାରିଲେ ନାହିଁ ଯିଏ ଗ୍ରହଣ କଲା ସେ ତାକୁ ଆନନ୍ଦରେ ନେଲା ମୁଁ ଗୋଟେ ଏକ୍ସାମ୍ପଲ କହୁଛି ଆପଣଙ୍କୁ 200 କୋଟି ଟଙ୍କା ଦିଆହବ କୁହା ହବ ନିଶ୍ୱାସ ବନ୍ଦ କରିଦେ ଆପଣ କୋଉଟାକୁ ଆଗେ ପ୍ରିଫର କରିବେ ଲୋକ ମୋ ପାଖରେ ପଇସା ନାହିଁ ତାକୁ 200 କୋଟି ଟଙ୍କା ଦିଆହବ ତାପରେ ତୁ ନିଶ୍ୱାସ ବନ୍ଦ କର ଅଧଘଣ୍ଟା କରିପାରିବ କରିପାରିବ କାହିଁକି ତା ପାଖରେ 200 କୋଟିଟା ବଡ ନୁହଁ ନିଶ୍ୱାସ ଦେବ ତାହେଲେ କି ଭାଲ୍ୟୁ କାଲି କୁହାହବ ତମକୁ ପ୍ରଧାନମନ୍ତ୍ରୀ କରିଦିଆଯିବ କିନ୍ତୁ ଘଣ୍ଟାଟା ନିଶ୍ୱାସ ବନ୍ଦ କର କି ମୁଖ୍ୟମନ୍ତ୍ରୀ କରିଦେ ଘଣ୍ଟା ନିଶ୍ୱାସ ତ ମୁଖ୍ୟମନ୍ତ୍ରୀ ବଡ ପାଇଁ ରହିବ ନା ନିଶ୍ୱାସ ବନ୍ଦ କରିବାକୁ କୋଉଟାକୁ ପ୍ରାୟୋରିଟି ନିଶ୍ୱାସ ତ ନିଶ୍ୱାସ ବଡ ନା ମୁଖ୍ୟମନ୍ତ୍ରୀ ବଡ ପ୍ରଧାନମନ୍ତ୍ରୀ ବଡ ରାଜନୀତି ଲୋକ ଜାଣିବା ଦରକାର ତ
যেহেতু নিঃশ্বাসটা আছে, জীবনটা আছে, শরীরটা আমি পাইছে, মু সংসার কু অনুভব করি পারছি, তাঠু বড় কিছু না। যে ন বুঝিয়া লোক তাকে ডেলি দরকার, পয়সা দরকার, পাওয়ার দরকার। যে বুঝিয়া লোক কু সে কম কে কে পদ্ম পত্রের পা বুঝিয়া লোক কম কে মু সংসারে থাকি বট মতো টচ করুন পাণিরে নতে পাণিরে যেন পদ্মপত্রের পাণি এটা হচ্ছে সনাতন ধর্ম, যে সংসারে রুহ বট টচ ন কর সেমতি তুমি পদ্মপত্র পাণি এটা প্রশান্ত জীবনে আসি কেদেছি। এতে এত বড় বড় ঘটনা হয়েছে আপনি দেখছেন, মতো মাড় হচ্ছে মু হসুছি, মতো আপনি দেখতে জেল যাচ্ছি মু হসুছি, জেল আসছি ফেরুছি হসুছি, আজ বিজেডি পার্টি ছাড়ুছি হসুছি, কারণ মু জানিছি এসব পরিবর্তন পরিবর্তন হব তাকে গ্রহণ করে যাওয়া দরকার এবং সব ইচ্ছা এবং এটা বি মো পিলাবেলে শুনেছি যা হচ্ছে ভাল হচ্ছে, যা হব ভাল হব, যা হয়েছে ভাল হয়েছে। তো এই যে বিচার বিচার ভগবান যে বিশ্বাস এবং ভগবান যে বাণী তাকে মু অনুভব করছি, পড়িনি ঘুষিনি রক্ষিনি মনরে বট মু তাকে অনুভব করছি, আর সে অনুভবটা আজ মতো আনন্দ দেছে। আজ মু ভারতীয় জনতা পার্টির বসে বিশেষ খুশি, মানে বিয়ন্ড দি হ্যাপিনেস, হ্যাপিনেস তো কুয়া যায় অনালোচিত দিগ বাবদ জনসাধারণ জনাই। নমস্কার।